जय जगन्नाथ पिला माने आज आम 10th क्लास रो इंग्लिश पाठ पढ़िया जोड़ा कि चैप्टर 1 जोड़ा कि कौन पोएम टॉपिक रे जाउछे। तो फास्ट पोएम हमर अछि जोड़ा कि कौन ऑल थिंग्स ब्राइट एंड ब्यूटीफुल। ऑल थिंग्स ब्राइट एंड ब्यूटीफुल पढ़िया पूर्व तो फास्ट आम कौन जाने टिके नेचर पर जानार अच्छे जे आम तो कौन प्रतिदिन नेचर किछि किछि जिनस गुड़िक एंजॉयमेंट करछु। देन सूर्य किरण को मत उपभोग करछु, सूर्य अस्त किसी उपभोग कर देन जो बुलवा गले कौन नदी नाल देखिले कौन सुलसुलिया पवन से कौन जोटा कि आम टिके एंजॉयमेंट करछु। तो ताकू धरिकी कौन कर आम जे ऑल थिंग्स ब्राइट एंड ब्यूटीफुल जो जे पोएट अच्छा पोएटर सी हूँ कौन सीएफ आलेक्जेंडर। सी जन कौन जोटा कि स्त्री लोकटी सीएफ आलेक्जेंडर। सी कौन लिखिं टॉपिक जोटा कि ऑल थिंग्स ब्राइट एंड ब्यूटीफुल। तो पाठटी पढ़ा पूर्व आम तो टाइटल जो अच्छी टाइटल को आम कौन करें फास्ट बुझा ऑल थिंग्स ब्राइट एंड ब्यूटीफुल। ऑल थिंग्स मीन्स कौन ऑल मीन्स समस्त प्रत्येक थिंग्स मीन्स कौन जिनिस प्रत्येक जिनिस ब्राइट मीन्स कौन उज्ज्वलता दे था एंड ब्यूटीफुल मीन्स कौन देखा सुंदर लगी था। तो ताकू धरिकी कौन सीएफ आलेक्जेंडर बहुत सुंदर कविताटी रचना कर। तो पाठटी को पढ़िया पूर्व फास्ट तो कवि परिचय टी देखी दियार अच्छे कारण कवि परिचय कौन बोर्ड पर टे इम्पोर्टाट रोचे। तो फास्ट आम जा कौन सीएफ आलेक्जेंडर उपर लाइफस्टाइल कौन क्यों जन्मग्रहण करते क्या मरते क्या आधारित होता टॉपिक से विषय कौन पढ़िया। तो अबाउट द पोएट तो पोएट विषय फास्ट पढ़िया। तो सेसिल फ्रांसिस आलेक्जेंडर वाज बोर्न इन डुबालिन। तो सीएफ आलेक्जेंडर कौट जन्मग्रहण करते डुबालिन रे कौटे आयरलैंड इन 1818। तो 1818 मसीह डुबालिन सहर आयरलैंड ठारे किए जन्मग्रहण करते सीएफ आलेक्जेंडर। कही सी इज ए फेमस हाइमन राइटर। सी इज ए फेमस सी जन कौन सी मीन्स कौन स्त्री लोक जोटा कि आगे तुमको कहीदी। तो सी एफ आलेक्जेंडर कौन गोटे स्त्री लोक थे तेज कही सी इज ए फेमस हाइमन राइटर। से जन कौन प्रसिद्ध लेखक थे राइटर लेखिका थे। हाइमन मीन्स कौन प्रोलिफिक माने दक्ष जोटा कि एंड पोएट। हेर फेमस वर्क्स क्या बेसी जोटा कि कम करते हाइमन फॉर चिल्ड्रेन छोट छोट पिला मानकर धरी तांके कौ टाइप रो खेल कूद करते माइंड सेटअप कौ टाइप ताकू धरी से कौन करते पुस्तकटी लिखिते हाइमन फॉर चिल्ड्रेन। देन अन्य पुस्तक लिखिते कौन कौन क्रिस्टमास कैरल वंस इन रॉयल डेविड सिटीज वर्सेस फॉर ऑल सीजन केतटा पुस्तक लिखिते हाइमन फॉर सीएफ आलेक्जेंडर टोटाल 4टी पुस्तक लिखिते कौन कौन हाइमन फॉर चिल्ड्रेन क्रिस्टमास कैरल वंस इन रॉयल डेविड सिटीज वर्सेस फॉर ऑल सीजन। तो 4टा पुस्तक लिखिते सत किंतु ऑल थिंग्स ब्राइट एंड ब्यूटीफुल जो कविताटी क्या पर आधारित होता एक्चुअली हाइमन फॉर चिल्ड्रेन। तो क्वेश्चन परीक्षा आसे जे ऑल थिंग्स ब्राइट एंड ब्यूटीफुल कविताटी क्या इनक्लूडेड कर माने क्या जड़ित होती द हाइमन फॉर चिल्ड्रेन। एटा पिला मन रखा कौन अबाउट द पोएट। ता पूर्व टिके पढ़ा आम कौन लीड इन टिके पढ़ा कौन कौन कहते एक्चुअली। तो लीड इन कौन अच्छी वी सी आमे देखो एंड एंजॉय उपभोग करो मैनी थिंग्स प्रत्येक जिनस गुड़िक अराउंड आम चतुर्पार्श्व जहाँ अच्छी आम से जिनस गुड़ कौन करो देखी था एंड कौन उपभोग मत कर सच जेपरी कौन ब्यूटीफुल सनराइज एंड सनसेट सूर्यास्त एंड सूर्योदय सुंदरमय सूर्यास्त सूर्योदय मत देखने आमको जोड़ा कौन एंजॉयमेंट लगी था एंड ट्रीज एंड फ्लावर्स फूल गुड़िक गछ गुड़िक है से जहाँ मत देखने कौन आमको आनंद देता है। रिवर्स एंड माउंटेन्स नदी गुड़िक पर्वत गुड़िक उपभोग करता ना जो पहाड़ चढ़ चढ़ जाऊँ से मत किसी आनंद लगुच जो पहाड़ चढ़ी जाए आनंद लगुनि जो पहाड़ ओल्ल था से आनंद लगी था कारण कौन पहाड़ चढ़ बेसी एनर्जी लॉस हो मसीह किंतु आसले समय कौन किसी एनर्जी लॉस आराम पूरा कौन फ्रीली जोटा कि मुवी बोले पलि देन बर्ड्स एंड एनिमल्स पक्षी आ कौन पशु गुड़ देखले कौन जोटा कि आनंद लगी था आमको। देन तापे कौन कह वी स्मेल द फ्राग्रेंस वी स्मेल आम जोटा कौन स्मेल माने सुंघिता माने ग्रहण कर द फ्राग्रेंस ऑफ फ्लावर्स। फ्राग्रेंस मीन्स कौन सुगंध फ्लावर्स मीन्स कौन फूल फूल जो बास्ना गुड़ को आम कौन कर स्मेल कर सुंघी था सेमती तुम देख गोटे खाद्य जो खाइब खाली समय कौन कर कौटा अलग लगुच कौटा नुणी लगुच तो आम जीव कौन कर स्वाद बारी थाए
ସିମିଲାରଲି କ'ଣ ଆମର ଯେଉଁ ନାକ ଅଛି ସିଏ ମଧ୍ୟ କ'ଣ କରେ ଆମେ ବିଭିନ୍ନ ପ୍ରକାର ବାସ୍ନା ଗୁଡ଼ିକ କ'ଣ ସେ ଶୁଙ୍ଘିକି ଜାଣିପାରୁଛି ଯେ ବାସ୍ନାଟା କେଉଁ ଟାଇପ୍ର ହେଉଛି। ସିମିଲାରଲି ଫିଲ୍ ଦ ସିଜନ୍ ଚେଞ୍ଜ ଅଫ୍ ସିଜନ୍, ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି ବର୍ଷା ବୋଧେ ଗ୍ରୀଷ୍ମ, ଗ୍ରୀଷ୍ମ ବୋଧେ କ'ଣ ହେମନ୍ତ, ଶରତ, ଶୀତ ଏସବୁ ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି ସେ ମଧ୍ୟ କ'ଣ ଋତୁ ପରିବର୍ତ୍ତନ ହେଲା ପରେ ମଧ୍ୟ ଆମକୁ ମଧ୍ୟ କ'ଣ ଯେଉଁଟାକି ବିଭିନ୍ନ ପ୍ରକାର ଫିଲିଙ୍ଗସ୍ କ୍ରିଏଟ୍ ହେଉଛି। We have eyes to see all these. We କାହାକୁ ଇଣ୍ଡିକେଟ୍ କରୁଛି ନା ଗଡ୍କୁ ଇଣ୍ଡିକେଟ୍ କରୁଛି। We have eyes to see all this. ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। କେଉଁଥିପାଇଁ? ନା ଦେଖିବା ପାଇଁ। And lips to praise the beauty of the creation. ଆମକୁ ଓଠ ଭଗବାନ କ'ଣ ପାଇଁ ଦେଇଛନ୍ତି? ଭଗବାନଙ୍କର ଯେଉଁ କ୍ରିଏଟ୍ କରିଛନ୍ତି ୱାର୍ଲଡଟାକୁ ତାଙ୍କ ବିଷୟରେ କ'ଣ ପ୍ରଶଂସା କରିବା ପାଇଁ। ସେ ପାଇଁ କହିଛି କ'ଣ? ଲିପ୍ସ ଟୁ ପ୍ରେଜ୍। ପ୍ରେଜ୍ ମିନ୍ସ କ'ଣ? ପ୍ରଶଂସା କରିବା। ଦ ବିୟୁଟି ଅଫ୍ ଦି କ୍ରିଏସନ୍। କ୍ରିଏସନ୍ ମିନ୍ସ କ'ଣ? ଯିଏ ସୃଷ୍ଟି କରୁଛନ୍ତି, ସୃଷ୍ଟିକର୍ତ୍ତା। ତ ନେଚରକୁ ଯିଏ ସୃଷ୍ଟି କରୁଛନ୍ତି ତାଙ୍କ ବିଷୟରେ କ'ଣ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଓଠ ଦେଇଛନ୍ତି। ଏଇଟା ମଧ୍ୟ ଗୋଟେ ବିଟ୍। Have you ever thought who has created such beautiful things for us? Have you ever thought who has created such beautiful things for us? ତାର ସେ କହୁଛନ୍ତି ଯିଏ ଆମକୁ କେତେ ସବୁ ଜିନିଷ ଯାହା ଦେଇଛନ୍ତି ତମେ କେବେ ଭାବିଛ କି ଯେ ଜିନିଷ ଗୁଡ଼ିକୁ ସେ କ୍ରିଏଟ୍ କରିଛି? Have you ever thought, ତୁମେ କେବେ ଭାବିଛ କି who has created, କିଏ ସବୁ ଜିନିଷ ଗୁଡ଼ିକ ସୃଷ୍ଟି କରିଛି such beautiful things for us ଆମମାନଙ୍କ ପାଇଁ? ଦେନ୍ କହିଛି who has blessed us, କିଏ ଆମକୁ ଯେଉଁଟାକି ଆଶୀର୍ବାଦ ଦେଉଛି with the sense of sight, smell and feeling, ବିଭିନ୍ନ ପ୍ରକାର ଫିଲିଙ୍ଗସ୍ ଅନୁଭବ କରିବା ପାଇଁ, ବିଭିନ୍ନ ପ୍ରକାର ସ୍ମେଲ୍ ସଂକେତ କରିବା ପାଇଁ ସବୁ ଆମ ଜିନିଷ ଗୁଡ଼ିକୁ କିଏ ଆକ୍ଚୁଆଲି ଦେଇଛନ୍ତି? ତମେ କେବେ ଇମାଜିନ୍ କରୁଛ କି? ମାନେ କବି ନିଜକୁ ପଚାରୁଛନ୍ତି ଆଗାମୀ ଯେଉଁ ଚିଲଡ୍ରେନ୍ ମାନଙ୍କ ଜେନେରେସନକୁ। ତାହେଲେ କହିଛି read the poem to know what the poet thinks about these things. କବିତାଟିକୁ ପଢ଼, କବିତାଟିରେ କ'ଣ କ'ଣ ସବୁ ଲେଖା ଅଛି ତା ବିଷୟରେ ଟିକେ କ'ଣ ଆଲୋଚନା କର। ତ ଷ୍ଟାର୍ଟ କରିବା କବିତାକୁ ଏବେ। ତ ଫାର୍ଷ୍ଟ ଟେଷ୍ଟ କ'ଣ କହିଛି? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଅଲ୍ ଥିଙ୍ଗସ୍ ମୁଁ ଯେଉଁଟା କହିଲି ଅଲ୍ ଥିଙ୍ଗସ୍ ମାନେ ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ ବ୍ରାଇଟ୍ ମିନ୍ସ କ'ଣ ଉଜ୍ଜଳ ଏବଂ ସୁନ୍ଦରମୟ ଲାଗିଥାଏ। ଅଲ୍ କ୍ରିଏଚର୍ସ ଗ୍ରେଟ୍ ଆଣ୍ଡ ସ୍ମଲ୍। ଅଲ୍ କ୍ରିଏଚର୍ ମିନ୍ସ କ'ଣ? କ୍ରିଏଚର୍ ହେଉଛି ପ୍ରାଣୀ। ତ ପ୍ରତ୍ୟେକ ପ୍ରାଣୀ ଗୁଡ଼ିକ ଗ୍ରେଟ୍ ଆଣ୍ଡ ସ୍ମଲ୍ ମିନ୍ସ କ'ଣ? ଏଇଟା ଗ୍ରେଟ୍ ହେଉଛି ମହାନ ଆକ୍ଚୁଆଲି ମିନିଂ, କିନ୍ତୁ ଏଇଟା ଗ୍ରେଟ୍ର ଅର୍ଥ କ'ଣ? ବଡ଼ ହେବ। ସ୍ମଲ୍ ମିନ୍ସ କ'ଣ? ସାନ। ତ ପ୍ରାଣୀ ଗୁଡ଼ିକ ଛୋଟ ଛୋଟ ପ୍ରାଣୀ ଅଛନ୍ତି, ବଡ଼ ବଡ଼ ପ୍ରାଣୀ ଅଛନ୍ତି। ତ ସେ ମାନେ କ'ଣ ଯେଉଁଟାକି କୁହାଯାଉଛି ହେଲା ଅଲ୍ କ୍ରିଏଚର୍ସ ଗ୍ରେଟ୍ ଆଣ୍ଡ ସ୍ମଲ୍। ପ୍ରତ୍ୟେକ ପ୍ରାଣୀ ଗୁଡ଼ିକ ଦେଖିବା କେଉଁ ଟାଇପ୍ର? ବଡ଼ ଥିବେ ପ୍ରାଣୀ, ଛୋଟ ମଧ୍ୟ ଥିବେ ପ୍ରାଣୀ। ଅଲ୍ ଥିଙ୍ଗସ୍ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ପ୍ରତ୍ୟେକ ଜିନିଷ ଗୁଡ଼ିକ ଯେତେବେଳେ ଆମେ କୌଣସି ଜିନିଷ ଯେତେବେଳେ କିଣିବାକୁ ଜାଣିଥାଉ ତ ଆମେ ସେଇଟା କ'ଣ ରେଟ୍ ମଧ୍ୟ ବୁଝିଥାଉ ଯେ ଏଇଟା 30 ଟଙ୍କା ଦିଅ, ସେଇଟା 50 ଟଙ୍କା ଦିଅ, ସେଇ ଟାଇପ୍ର। ସେଟା କହିଛି ଅଲ୍ ଥିଙ୍ଗସ୍ ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ ମିନ୍ସ କ'ଣ? ଆଶ୍ଚର୍ଯ୍ୟ ଲାଗିଥାଏ। ୱାଇଜ୍ ମିନ୍ସ କ'ଣ? ଯେଉଁଟାକି ଜ୍ଞାନୀ ବୋଲିକି ଯେଉଁଟା କୁହାଯାଉଛି, ମାନେ ଯେଉଁଟାକି ଠିକ୍ ଭାବରେ ବିବେଚନା କରି ଗୋଟେ ଜିନିଷଟିକୁ କିଣିବା। ଅଲ୍ ଥିଙ୍ଗସ୍ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ଦ ଲର୍ଡ ଗଡ୍ ମେଡ୍ ଦେମ୍ ଅଲ୍। ଏ ଯେଉଁ ପ୍ରତ୍ୟେକ ଜିନିଷ ଗୁଡ଼ିକୁ କିଏ ସବୁ ତିଆରି କରିଛନ୍ତି? ଭଗବାନ। ବୁଝିପାରିଲ ନା? ଫାର୍ଷ୍ଟ ଆନ୍ସର କହିଛି ପ୍ରତ୍ୟେକ ଜିନିଷ ଗୁଡ଼ିକ କେଉଁ ଟାଇପ୍ର ଦେଖାଯାଉଛି? ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଏବଂ କ'ଣ ସୁନ୍ଦରମୟ ଲାଗୁଛି। ପ୍ରାଣୀ ଗୁଡ଼ିକ ଦେଖିବା କେଉଁ ଟାଇପ୍ର? ସାନ ଆଣ୍ଡ ବଡ଼ ରହୁଛି। ଆଉ ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ ରହୁଛି? ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ରହୁଛି। ଏସବୁ ଜିନିଷ ଗୁଡ଼ିକ କିଏ ତିଆରି କରିଛି? ଭଗବାନ ନିଜେ ଯେଉଁଟାକି ତିଆରି କରିଛନ୍ତି। ଇଏ ହେଉଛି ଫାର୍ଷ୍ଟ ଆନ୍ସର। ଦେନ୍ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ସେକେଣ୍ଡ ଷ୍ଟାଞ୍ଜା କ'ଣ କହିଛି? Each little flower that opens, each little bird that sings, he made their glowing colors, he made their tiny wings. ତ ଆମେ ଏଠି ଗୋଟେ ଜିନିଷ ମନେ ରଖିବା ବୋଲେ ଯେ ପ୍ରଥମ ଲାଇନ୍ ଯେଉଁ ଅଛି each little flower that opens, ଇଏ କାହା ଥିଲେ ଲିଙ୍କ ରହୁଛି? he made their glowing colors, ମାନେ 1 ଲାଇନ୍କୁ 3 ଲାଇନ୍ ଥିଲେ ଲିଙ୍କ, ଦେନ୍ 2 ଲାଇନ୍କୁ 4 ଲାଇନ୍ ଥିଲେ କ'ଣ ରହୁଛି? ଲିଙ୍କ ରହୁଛି। ଏଇଟା ମନେ ରଖ। each little flowers ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଯେତେବେଳେ that open, ଯେତେବେଳେ ଖୋଲିଯାଏ, he made their glowing colors, ସେମାନେ କ'ଣ ପ୍ରସ୍ତୁତ କରନ୍ତି? ତାଙ୍କ ବିଭିନ୍ନ ପ୍ରକାର କଲର୍ ଦେଖନ୍ତି, ମାନେ ଯେଉଁଟାକି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଯେଉଁଟାକି କଲର୍ ଯେଉଁଟାକି ପ୍ରସ୍ଫୁଟିତ ହୋଇଥାଏ। ବୁଝିପାରିଲ ତ? ଇଚ୍ ଲିଟିଲ୍ ଫ୍ଲାୱାର୍ସ ଯେତେବେଳେ ଛୋଟ ଛୋଟ ଫୁଲ ଗୁଡ଼ିକ ଯେତେବେଳେ ଓପେନ୍ ହୁଅନ୍ତି ତ ସେମାନେ ନିଜ ନିଜର କ'ଣ ଯେଉଁଟାକି ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି, ଗ୍ଲୋଇଂ କରନ୍ତି। କହିଛି ଇଚ୍ ଲିଟିଲ୍ ବ୍ଲାଡ୍ ଡାଟ୍ ସିଙ୍ଗସ୍, ଛୋଟ ଛୋଟ ଯେତେବେଳେ ପକ୍ଷୀ ଗୁଡ଼ିକ ଆକାଶ ମାର୍ଗେ ଯେତେବେଳେ କ'ଣ ଉଡ଼ୁଥିବେ ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଗୀତ ଗାଆନ୍ତି। କାହା ଦ୍ୱାରା ଉଡ଼ିଥାନ୍ତି ସେମାନେ? ହି ମେଡ୍ ଦେୟାର ଟିନି ୱିଙ୍ଗସ୍। ତ ତାଙ୍କର ଯେଉଁ ଛୋଟ ଛୋଟ ଡେଣା ବା ପର ଅଛି, ଛୋଟ ଛୋଟ ପର ବା ଡେଣା, ସେମାନେ କ'ଣ ଆକାଶ ମାର୍ଗରେ ଉଡ଼ି ଉଡ଼ି କ'ଣ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି। ବୁଝିପାରିଲ ସେକେଣ୍ଡ ଷ୍ଟାଞ୍ଜା। ଦେନ୍ ଥାର୍ଡ଼ ଷ୍ଟାଞ୍ଜା କ'ଣ କହୁଛି? ଥାର୍ଡ଼ ଷ୍ଟାଞ୍ଜା ମୋତେ ସିମିଲାରଲି 1 ନମ୍ବର ଲାଇନ୍କୁ 3 ନମ୍ବର ଲାଇନ୍ ଲିଙ୍କ ଅଛି, 2 ନମ୍ବର ଲାଇନ୍କୁ
ଫୋର୍ ନମ୍ବର ଲାଇନ୍ ଲିଙ୍କ ଅଛି। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ତ ପର୍ବତଟା କୋଉ ଟାଇପ୍ର ଦେଖାଯାଉଛି? ପର୍ପଲ୍ ହେଡେଡ୍ ମିନ୍ସ ବ୍ଲୁଇସ୍ ରେଡ୍। ପର୍ପଲ୍ ହେଡେଡ୍ ମିନ୍ସ କ'ଣ? ବ୍ଲୁଇସ୍ ରେଡ୍ ମିନ୍ସ ବ୍ଲୁ ଆଉ ୟେଲୋ କଲର୍ର ମିକ୍ସଚରଟା କୁହାଯାଉଛି କ'ଣ? ପର୍ପଲ୍ ହେଡେଡ୍। ତ ମାଉଣ୍ଟେନ୍ କୋଉ ଟାଇପ୍ର ଦେଖାଯାଉଛି? ପର୍ପଲ୍ ହେଡେଡ୍। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଦ ସନସେଟ୍ ଆଣ୍ଡ ଦ ମର୍ଣ୍ଣିଂ। ସନସେଟ୍ ମିନ୍ସ କ'ଣ? ସୂର୍ଯ୍ୟାସ୍ତ ଆଣ୍ଡ ଦ ମର୍ଣ୍ଣିଂ। ଦ ରିଭର ରନିଂ ବାय ଦ୍ୟାଟ୍ ବ୍ରାଇଟନେସ୍ ଅଫ୍ ଦି ସ୍କାଏ। ଏଇଟା ଆକ୍ଚୁଆଲି ମିନିଂ ବୁଝିବା। ତ ପୁରା ଲାଇନଟା ବୁଝିବା। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ଟା କୋଉ ଟାଇପ୍ର ଦେଖାଯାଉଛି? ବ୍ଲୁଇସ୍ ରେଡ୍ର। ଦ ରିଭର୍ସ ରନିଂ ବାୟ, ଯୋଉ ମାଉଣ୍ଟେନ୍ ଅଛି ସେ ମାଉଣ୍ଟେନ୍ ତଳେ କ'ଣ ବୋହି ଯାଉଛି? ଗୋଟେ ନଦୀ ଯୋଉଟା କ'ଣ ଫ୍ଲୋ ହଉଛି। ଯୋଉ ନଦୀଟା ଫ୍ଲୋ ହଉଛି ଠିକ୍ ମାଉଣ୍ଟେନ୍ ଉପରକୁ କ'ଣ ଅଛି? ସୂର୍ଯ୍ୟ ଅସ୍ତ ହଉଛି, ସୂର୍ଯ୍ୟ ଉଦୟ ହଉଛି। ସେପାଇଁ କହୁଛି କ'ଣ? ସନସେଟ୍ ଆଣ୍ଡ ଦ ମର୍ଣ୍ଣିଂ ଦ୍ୟାଟ୍ ବ୍ରାଇଟନେସ୍ ଅଫ୍ ଦି ସ୍କାଏ। ଯୋଉ ସୂର୍ଯ୍ୟ ଅସ୍ତ, ଯୋଉ ସୂର୍ଯ୍ୟ ଉଦୟ ହଉଛି ସେତେବେଳେ କ'ଣ ହଉଛି? ଆକାଶଟା କ'ଣ ଉଜ୍ଜଳତା ପ୍ରଦର୍ଶନ କରୁଛି। ଏବେ କହୁଛି ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଦ ରିଭର ରନିଂ ବାୟ। ମାଉଣ୍ଟେନ୍ ଅଛି, ମାଉଣ୍ଟେନ୍ ତଳେ କିଏ ବହି ଯାଉଛି? ନଦୀ ବହି ଯାଉଛି। ମାଉଣ୍ଟେନ୍ ଉପରକୁ କିଏ ଅଛି? ସନସେଟ୍ ଆଣ୍ଡ ଦ ମର୍ଣ୍ଣିଂ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ସେଟା ସକାଳ ହଉଛି, ରାତି ହଉଛି, ସେ ଟାଇପ୍ର। ଯୋଉଟା କ'ଣ ଯେତେବେଳେ ହବ ତ ଆମକୁ ସେ କ'ଣ ଦେଇଥାଉଛି? ଉଜ୍ଜଳତା ପ୍ରଦର୍ଶନ କରିଥାଉଛି। ଦ କୋଲ୍ଡ ୱିଣ୍ଡୋ ଇନ୍ ଦ ୱିଣ୍ଟର। ଥଣ୍ଡା ପବନ କୋଉ ମାସରେ ପିଲାମାନେ ବହେ? ନା ଶୀତ ଋତୁରେ। ଦ କୋଲ୍ଡ ୱିଣ୍ଡ ଇନ୍ ଦ ୱିଣ୍ଟର। ଶୀତ ଋତୁରେ ଆମର ସବୁବେଳେ କ'ଣ ଲାଗିଥାଏ? ଟିକେ ଥଣ୍ଡା ଲାଗିଥାଏ। ଦେଖିଥିବ ପିଲାମାନେ ସକାଳ ସମୟରେ ଯେତେବେଳେ କୌଣସି ବି ଇନଷ୍ଟିଚ୍ୟୁଟ୍ ପାଠ ପଢ଼ି ଯାଇଥାନ୍ତି ତ ସେମାନେ କ'ଣ କରନ୍ତି? ଯୋଉଟାକି ଶାଲ୍, ସ୍ୱେଟର ଯୋଉଟାକି ଘୋଡ଼େଇ ଯାଇଥାନ୍ତି। ଆଉ ଦେଖିବ ପିଲାମାନେ ସକାଳ ଟାଇମ୍ରେ ଶୀତ ଦିନ କ'ଣ ଯୋଉଟାକି ନିଦରୁ ଉଠିବା ପାଇଁ ମଧ୍ୟ କ'ଣ ଇଚ୍ଛା ଲାଗେନି। କାରଣ ସେ ସମୟଟା କ'ଣ ଯୋଉଟାକି ଆଉ ଟିକେ ଶୋଇପଡ଼ିବା। ତ ସେଇ ଟାଇପ୍ରେ ଭାବି କ'ଣ ପିଲାମାନେ ଶୋଇପଡ଼ନ୍ତି, କିନ୍ତୁ ଦେଖିଲେ କ'ଣ ସକାଳ ଶୀଘ୍ର ହେଇଯାଉଛି। ସେପାଇଁ କହିଛି ତ କ'ଣ? ଦ କୋଲ୍ଡ ୱିଣ୍ଡୋ ଇନ୍ ଦ ୱିଣ୍ଟର। ତ ଶୀତ ଦିନ କ'ଣ ଦେଉଛି? ଯୋଉଟାକି ଥଣ୍ଡା ପବନ ପଉଛି। ଦ ପ୍ଲେଜେଣ୍ଟ ସମର ସନ୍। ପ୍ଲେଜେଣ୍ଟ ମିନ୍ସ କ'ଣ? ଆନନ୍ଦ ଦେଇଥାଏ। ସମର ଋତୁରେ, ସମର ସିଜନ କ'ଣ ଦେଉଛି? ସୂର୍ଯ୍ୟ କିରଣ ତ ପଡ଼ିବ, ସିଏ ଆମକୁ କ'ଣ ଦେଇଥାଏ? ଯୋଉଟାକି ଆନନ୍ଦ ଦେଇଥାଏ। ଦ ରାଇଟ୍ ଫ୍ରୁଟ୍ ଇନ୍ ଦ ଗାର୍ଡେନ୍। କୋଉ ଟାଇପ୍ର ଆନନ୍ଦ ଦେଇଥାଏ? କାରଣ ଯେତେବେଳେ ଅଧିକରୁ ଅଧିକ କ'ଣ ସୂର୍ଯ୍ୟ କିରଣ ପଡ଼ିବ, ଯେତେବେଳେ ଅଧିକରୁ ଅଧିକ କ'ଣ ଭୂପୃଷ୍ଠରେ ଖରା ହବ, ସେତେବେଳେ କ'ଣ ହବ? ଯେତିକି ଯୋଉ ଗଛ ଯାହା ଥିବ, ଗଛ ଯେତେବେଳେ ଫଳ ଗୁଡ଼ିକ ଥିବ, ସେ ଫଳ ଗୁଡ଼ିକ କ'ଣ ଅଛି? ସୂର୍ଯ୍ୟ କିରଣର ପ୍ରଭାବରେ କ'ଣ ହେଉଛି? ଅଧା ଫଳ ଯୋଉଟାକି ପାଚି ଯାଆନ୍ତି। ସେପାଇଁ କହୁଛି କ'ଣ? ଦ ରାଇଟ୍ ଫ୍ରୁଟ୍ ଇନ୍ ଦ ଗାର୍ଡେନ୍। ସେଇଟା କୋଉ ଋତୁରେ ହୋଇଥାନ୍ତି? ରାଇଟ୍ ଫ୍ରୁଟ୍ ଇନ୍ ଦ ଗାର୍ଡେନ୍ ସମର ସିଜନରେ। ଯୋଉଟାକି ହି ମେଡ୍ ଦେମ୍ ଏଭ୍ରିୱାନ୍। ହିଟା କାହାକୁ ଇଣ୍ଡିକେଟ୍ କରୁଛି? ଗଡ୍କୁ। ବୁଝିପାରିଲ? ଶୀତ ଦିନେ ଥଣ୍ଡା ପବନ ବହେ, ସୂର୍ଯ୍ୟ କିରଣ ଆମକୁ କ'ଣ ସବୁବେଳେ ଦେଇଥାଏ? ଆନନ୍ଦ ଦେଇଥାଏ। ଦ ପ୍ଲିଜେଣ୍ଟ ସମର ସନ୍। ତ ପ୍ଲିଜେଣ୍ଟ ମିନ୍ସ କ'ଣ? ଅନବିୟରେବଲ୍, ମାନେ ଅସହ୍ୟ, କିନ୍ତୁ ଏଇଟା କ'ଣ ଆନନ୍ଦ ଦେଇଥାଏ। ହେଲା, ଦ ପ୍ଲିଜେଣ୍ଟ ସମର ସନ୍, ଦ ରାଇଟ୍ ଫ୍ରୁଟ୍ ଇନ୍ ଦ ଗାର୍ଡେନ୍। କୋଉ ଟାଇପ୍ର ଆନନ୍ଦ ଦେଇଥାଏ? ଲୋକମାନଙ୍କୁ ନାହିଁ, ମାନେ ଗଛ ଗୁଡ଼ିକ ଯେତେବେଳେ କ'ଣ ଫଳ ଗୁଡ଼ିକ ଥିବ ଗଛ ଯାହାରେ, ସେ ଫଳ ଗୁଡ଼ିକ କ'ଣ ଯୋଉଟାକି ପାଚି ଯାଆନ୍ତି, ସେଇ ସମୟରେ କ'ଣ ଯୋଉଟାକି ଆନନ୍ଦ ଦେଇଥାଏ। ହି ମେଡ୍ ଦେମ୍ ଏଭ୍ରିୱାନ୍। ଯୋଉଟାକି ସବୁ ଯେ କ୍ରିଏଟ୍ କରିଛି? ଗଡ୍ କ୍ରିଏଟ୍ କରିଛନ୍ତି। ଦ ଟଲ୍ ଟ୍ରିଜ୍ ଇନ୍ ଦ ଗ୍ରୀନ୍ ଉଡୋ। ଟଲ୍ ଟ୍ରିଜ୍ ମିନ୍ସ କ'ଣ? ବଡ଼ ବଡ଼ ଗଛ ଗୁଡ଼ିକ କୋଉଠି ଦେଖାଯାଆନ୍ତି? ଗ୍ରୀନ୍ ଉଡୋ, ସବୁଜ ଘାସ ପଡ଼ିଆରେ। ଦ ମିଡୋସ୍ ୱେର୍ ୱି ପ୍ଲେ। ବଡ଼ ବଡ଼ ଗଛ ଗୁଡ଼ିକ ଦେଖିଥିବ ବର୍ଷା ଦିନେ ଯେତେବେଳେ ବାର ମେଘ ହବ, କୋଉ ଗଛ କୋଉ ଗୋଟେ ଜାଗା ଯୋଉଟା କ'ଣ କେବେ ଗଛ ଉଠୁନଥିବ, ଯଦି ବାର ଯଦି ଗୋଟେ ଜାଗାରେ ଯଦି ପାଣି ପକେଇବା, ସେ ଜାଗାରେ କ'ଣ ଅଟୋମେଟିକ୍ ଅନାବାଦି ଯୋଉଟାକି ଗଛ ଗୁଡ଼ିକ ଉଠି ଯାଆନ୍ତି। ତ ସେଇଟା କୁହାଯାଇଛି ଦ ଟଲ୍ ଟ୍ରିଜ୍ ଇନ୍ ଦ ଗ୍ରୀନ୍ ଉଡୋ। ତ କ'ଣ ଅଛି? ଗ୍ରୀନ୍ ଉଡୋ ମିନ୍ସ ସବୁଜ ଘାସ ପଡ଼ିଆ ଯାଉଛନ୍ତି, କ'ଣ ପୁରା ଗଛ ଆଚ୍ଛାଦିତ ହେଇକି। ଦ ମିଡୋସ୍ ୱେର୍ ୱି ପ୍ଲେ। ଦ ମିଡୋସ୍ ୱେର୍ ୱି ପ୍ଲେ। ମିଡୋ ମିନ୍ସ କ'ଣ? ଘାସ ପଡ଼ିଆରେ ଆମେ ସବୁବେଳେ କ'ଣ କରିଥାଉ? ଖେଳିଥାଉ। ଦ ରସର୍ସ ବାୟ ଦ ୱାଟର। ଆଉ କ'ଣ କହୁଛି? ଯେତେବେଳେ ମେଘ ହବ, ମେଘ ହେଲା ବାଦ ଘାସ ଯୋଉ ଉଠିଯିବ, ସେଇଟା କ'ଣ ଦେଖିଥିବ? ଯେତେବେଳେ ପୋଖରୀ ଯାରେ, ପୋଖରୀ ଚାରିପଟେ କ'ଣ ଥିବ? କିଛି ଘାସ ଗୁଡ଼ିକ ଆଚ୍ଛାଦିତ ହେଇଥିବ, ସେଇଟା କୁହାଯାଉଛି ଦ ରସେସ୍। ଦ ରସେସ୍ ବାୟ ଦ ୱାଟର। ଦ ରସେସ୍ ବାୟ ଦ ୱାଟର। ତ ପୋଖରୀ ଥିବ, ପୋଖରୀ ଚାରିପଟେ କ'ଣ ଥିବ? ଗଛ ଗୁଡ଼ିକ ଉଠୁ, ସେଇଟା କହୁଛି କ'ଣ? ଦ ରସେସ୍ ବାୟ ଦ ୱାଟର ୱି ଗ୍ୟାଦର ଏଭ୍ରିଡେ। ତ ଯୋଉ ଗଛ ଗୁଡ଼ିକ, ଯୋଉ ପୋଖରୀ ଚାରିପଟେ ଗଛ ଗୁଡ଼ିକ, ଅନାବାଦି ଗଛ ଗୁଡ଼ିକ ଉଠିଥିବ, ତ ତାକୁ ଆମେ ସବୁବେଳେ କ'ଣ କରିଥାଉ? ୱି ଗ୍ୟାଦର ଏଭ୍ରିଡେ। ଆମେ ସବୁବେଳେ ତାକୁ କ'ଣ କରିଥାଉ? ଏକାଠି କରି ଗୋଟେ ଜାଗାରେ ଆଣି ରଖିଥାଉ। ତ ଏଇଟା ଆଗେନ୍ ଆଉ ଟିକେ ବୁଝିଥିବା। ଦ ଟଲ୍ ଟ୍ରିଜ୍ ଇନ୍ ଦ ଗ୍ରୀନ୍ ଉଡୋ,
ଗଛ ଗୁଡ଼ିକ କେଉଁଠି ଦେଖାଯାଏ ପୁରା ଗ୍ରୀନ୍ ୱିଡୋ ମିନ୍ସ ସବୁଜ ହେଇ ଦେଖାଯିବ। ଦ ମିଡୋସ୍ ୱେର୍ ୱି ପ୍ଲେ, ଆମେ ସବୁବେଳେ କେଉଁଠି ଖେଳିଥାଉ ମିଡୋ ଘାସ ପଡ଼ିଆରେ। ଦ ରସେସ୍ ବାଇ ଦ ୱାଲ୍, ସେ ଘାସ ପଡ଼ିଆ ଗୋଟେ କେଉଁଠି ଦେଖାଯାଏ ଯେତେବେଳେ କ'ଣ ଗୋଟେ ପୋଖରୀ ଥିବ, ସେ ପୋଖରୀ ଚାରିପଟେ କ'ଣ ଥିବ ଛୋଟ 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 କ'ଣ ଘାସ ଉଠିଥିବା ଦେଖିଥିବ। ସେ ଘାସ ଗୁଡ଼ିକ କ'ଣ କରେ ଆମେ ସବୁବେଳେ ଗୋଟେ ଜାଗାରେ ଏକାଠି କରି ନେଇ ତାକୁ କ'ଣ ଗୋଟେ ଜାଗାରେ ରଖିଦେଇଥାଉ। ଦ ଲାଷ୍ଟ ଆନ୍ସର କ'ଣ କହୁଛି, ହି ଗେଭ୍ ଅଜ୍ ଆଇଜ୍ ଟୁ ସି ଦେମ୍। ହି ମିନ୍ସ କ'ଣ, କାହାକୁ ଇଣ୍ଡିକେଟ୍ କରୁଛି, ଗଡ୍କୁ। ହି ଗେଭ୍ ଅଜ୍, ଗଡ୍ ଆମକୁ ସବୁବେଳେ କ'ଣ ଦେଇଛନ୍ତି, ଆଇଜ୍ ଟୁ ସି ଦେମ୍, ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ ଦେଖିବା ପାଇଁ। ଆଣ୍ଡ ଲିପ୍ସ ଦ୍ୟାଟ୍ ୱି ମାଇଟ୍ ଟେଲ୍, ଅର୍ଥ କ'ଣ ପାଇଁ ଦେଇଛନ୍ତି ଆମକୁ, ପ୍ରଶଂସା କରିବା ପାଇଁ, ମାନେ କହିବା ପାଇଁ। କୌଣସି କ୍ଷେତ୍ରରେ ଯଦି କୌଣସି ଗୋଟେ ଲୋକ ଯଦି ଭୁଲ କାମକୁ ଯାଉଥିବ, ଭୁଲ କାମରେ ହାତ ଦେଉଥିବ, ତ ସେଇଟା କ'ଣ କରିଛନ୍ତି, ସେ ତାକୁ ଠିକ୍ ମାର୍ଗ ଦେଖିବା ପାଇଁ ଆମକୁ ଅର୍ଥ ଦେଇଛନ୍ତି। ଆଉ ଭଗବାନ ବିଷୟରେ କ'ଣ, ପ୍ରଶଂସା କରିବା ପାଇଁ। ତାକୁ କହୁଛି ହାଉ ଗ୍ରେଟ୍ ଇଜ୍ ଗଡ୍ ଅଲମାଇଟି, ଭଗବାନ କିପରି ମହାନ ହେଇପାରିବେ। ହୁ ହାଜ୍ ମେଡ୍ ଅଲ୍ ଥିଙ୍ଗସ୍ ୱେଲ୍, ଯିଏ ସବୁ ଯାକ ଜିନିଷ ଗୁଡ଼ିକୁ ଆମକୁ ଯିଏ କ୍ରିଏଟ୍ କରିଛନ୍ତି, ଆମେ ଯଦି ତାଙ୍କ ବିଷୟରେ ଯଦି କ'ଣ ପ୍ରଶଂସା କରିବାନି, ତାହା କ'ଣ କରିବା। ତ ସେଥିପାଇଁ କହୁଛି ହାଉ ଗ୍ରେଟ୍ ଇଜ୍ ଗଡ୍ ଅଲମାଇଟି, ଭଗବାନ ଏତେ ସବୁ ଯଦି କରିକି ଆମ ପାଇଁ ଯଦି ଆମେ ତାକୁ ଅଲମାଇଟି ୱାର୍ଡ ଯଦି ଦବାନି, ତ ଆମେ କ'ଣ ଲାଭ ବି କିଛି ନାହିଁ। ସେଥିପାଇଁ କ'ଣ କହିଛି, ହାଉ ଗ୍ରେଟ୍ ଇଜ୍ ଗଡ୍ ଅଲମାଇଟି, ଭଗବାନ କିପରି ମହାନ ହେଇଗଲେ। ହୁ ହାଜ୍ ମେଡ୍ ଅଲ୍ ଥିଙ୍ଗସ୍ ୱେଲ୍, ପ୍ରତ୍ୟେକ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି ଯିଏକି, ତ ଯିଏ ପ୍ରତ୍ୟେକ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି, ଯାହାଦ୍ୱାରା ସଂସାର ଚାଲିଛି, ସିଏ ଆମ ପାଇଁ କାହିଁକି କେମିତି ମହାନ ନ ହେବ। ତ ସେଥିପାଇଁ କହିଛନ୍ତି, ସିଏ ଆଲେକ୍ଜାଣ୍ଡାର କ'ଣ କରିଛନ୍ତି, ଯେ ଭଗବାନ ହେଉଛନ୍ତି ଆମ ପାଇଁ କ'ଣ ସବୁ କିଛି। ଯାହାଦ୍ୱାରା ସଂସାର ଚାଲିଛି, ଯାହାଦ୍ୱାରା କ'ଣ ଗଛଟିରେ ଗୋଟେ ପତ୍ରଟେ ମଧ୍ୟ ହଲିବନି, ତାକୁ ଯଦି ଆମେ ପ୍ରଶଂସା କରିବାନି, ତ ଆମେ କ'ଣ କରିବା ତାହେଲେ। ତ ଇଏ ହେଉଛି ଆମର ଟପିକ୍ କ'ଣ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ତ ପିଲାମାନେ ଟିକେ ଏହାର କ'ଣ ଗ୍ଲୋସରୀ ଯେଉଁଟାକି ପଡ଼ିଥିବ, ଗ୍ଲୋଇଂ ମିନ୍ସ କ'ଣ, ଯେଉଁଟା କହିଲେ ବ୍ରାଇଟ୍, ପର୍ପଲ୍ ରେଡ୍ ମିନ୍ସ କ'ଣ ବ୍ଲୁଇସ୍ ରେଡ୍, ମିଡୋ ମିନ୍ସ କ'ଣ ଓପେନ୍ ଏରିଆ ଅଫ୍ ଗ୍ରାସ୍ ଲ୍ୟାଣ୍ଡ, ଯେଉଁଟା କହିଲେ କ'ଣ ପୁରା ପୋଖରୀ ଥିବ, ପୋଖରୀ ଚାରିପଟେ ଗଛ ଗୁଡ଼ିକ ଥିବ, ଯେଉଁଟା ଘାସ ପଡ଼ିବାକୁ ଅଛି। ରସେସ୍ ମିନ୍ସ ଭ୍ୟାରାଇଟିସ୍ ଅଫ୍ ୱାଟର ସାଇଡ୍ ପ୍ଲାଣ୍ଟସ୍, ଯେଉଁଟା କହିଲେ କ'ଣ ପୋଖରୀ ଚାରିପଟରେ ଅନାବାଦୀ ଗଛ ଗୁଡ଼ିକ ଯେଉଁଟାକି ଅଟୋମେଟିକ୍ ଉଠିବା ହେଲା। ଇଏ ଥିଲା ତୁମ କ'ଣ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଟପିକ୍। ତ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା, କ'ଣ କିଛି ଆର ଏମ୍ସିକ୍ୟୁ ଡିସ୍କସନ୍ କରିବା। ଦେନ୍ ନେକ୍ସଟ ଯିବା କୋଡ଼ା ଲେଟର୍ ଟୁ ଗଡ୍, ଭଗବାନ ପାଖକୁ ଚିଠି ପାଇ। ତ ରହୁଛି, ଜୟ ଜଗନ୍ନାଥ। Hello students, welcome to Next Opus Vidagam YouTube channel. Today I discuss about the interesting topics a letter to God, which writers is GL Fluence. So देखो कि GL Fluence ଆଉ ଟପିକ୍ କ'ଣ ପଡ଼ିବା ଆଜି, ଲେଟର୍ ଟୁ ଗଡ୍, ଭଗବାନ ପାଖକୁ କ'ଣ ଯେଉଁଟାକି ଚିଠି ଲେଖିବା। ତ ଭଗବାନ ପାଖକୁ ଚିଠି ଲେଖିବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଚିଠି ଯୋଡ଼େ କ'ଣ ଦିଆ ନିଆ ହେଇଥାଉ। ଆଗକାଳରେ ଲୋକମାନେ କ'ଣ କରୁଥିଲେ, ଆଗକାଳରେ ତ ଟେଲିଫୋନ୍ର ବ୍ୟବସ୍ଥା ନଥିଲା, ତ ଲୋକମାନେ କ'ଣ କରୁଥିଲେ, ବିଭିନ୍ନ ପ୍ରକାର କ'ଣ ଚିଠି ଦେଇକି ଯେଉଁଟା କ'ଣ ଚିଠି ମାଧ୍ୟମରେ ଦିଆ ନିଆ ହେଇପାରୁଥିଲେ। ମାନେ ତୁ ଭଲ ଅଛୁ ନା ଖରାପ ଅଛୁ, ବାହାର ଯେଉଁମାନେ ରହୁଥିଲେ, ତ ଚିଠିର ଯେଉଁଟା କ'ଣ ଆଦାନ ପ୍ରଦାନ ଥିଲା, ଯେଉଁଟାକି ମଧ୍ୟ ଜାଣିଥିବା ରେଡ଼ିଓ ଦ୍ୱାରା କାମ ଚାଲିଥିଲା। କିନ୍ତୁ ଏବେ କ'ଣ ଯେହେତୁ ଆଡ଼ଭାନ୍ସ ହେଲାନି ଟେକ୍ନୋଲୋଜି, ତ ରେଡ଼ିଓ ଫେଡ଼ିଓ ସବୁ ଯାକ କ'ଣ ଏବେ ମଧ୍ୟ ଅଛି କିଛି ଘର ଲୋକମାନଙ୍କ ଘରେ ଯେଉଁଟାକି ଦେଖିବାକୁ ମିଳିବ, କିନ୍ତୁ ସେତେ ରେୟାର କେସ୍ ହେଲା। ତ ଆଉ ମଧ୍ୟ ଜିନିଷ ପଢ଼ିବା ଲେଟର୍ ଟୁ ଗଡ୍ ପଢ଼ିବା ପୂର୍ବରୁ ପିଲାମାନେ ଦେଖିଥିବା ଗାଁ ଗାଁରୁ ଅଞ୍ଚଳରେ ଅଧିକ ଲୋକମାନେ କ'ଣ କରନ୍ତି, ଫାର୍ମର ମାନେ ଗୋଟେ କ'ଣ ଧାନ ଚାଷ କରନ୍ତି। ଧାନ ଚାଷରେ ସେମାନେ ପ୍ରଥମେ କ'ଣ କରନ୍ତି, ଯେ ଧାନ ଅମଳ କରିବା ପାଇଁ ପ୍ରଥମେ ଫିଲ୍ଡ ଚାଷ କରନ୍ତି, ଟିକେ ଅଳ୍ପ ଜାଗା ଯୋଉଟା କ'ଣ ଚାଷ କରନ୍ତି। ଚାଷ କଲା ବାଦେ ତାକୁ କ'ଣ ବିହନ ବୁଣନ୍ତି, ବିହନ ବୁଣିଲା ବାଦେ ଗଛ ହେଲା ବାଦେ କ'ଣ ପୁରା ଏଣ୍ଟାୟାର କ'ଣ ବିଲଟା ଉପରେ ଚାଷ କରନ୍ତି। ଚାଷ କଲା ବାଦେ କ'ଣ ବିହନ ଗୁଡ଼ିକ ଯେଉଁ ବୁଣିଥିବେ ତାକୁ କ'ଣ କରିବେ, ପୋତି ଦେବେ। ପୋତି ଦେଲା ବାଦେ କ'ଣ ଖତ ସାର ପିଡ଼ିଆ ଦେଇକି ଯୋଉଟା କ'ଣ ଗଛ ଗୁଡ଼ିକ ବିକଶିତ ହେଲା ବାଦେ ଲାଷ୍ଟ କ'ଣ କରିବେ, କାଟିଦେବେ। ପିଲେ ଆମେ ସବୁ ଜିନିଷ କରିବା, ଏତେ ଜିନିଷ କରିବା, କିନ୍ତୁ ପରିଶେଷରେ କ'ଣ ହେବ, ସପୋଜ ଝଡ଼ ତୋଫାନ ଯଦି ପଳେଇ ଆସିଲା, ତ କ'ଣ ହେବ, ସବୁ ଯାକ କ'ଣ ଫସଲ ଗୁଡ଼ିକ ଆମର କ'ଣ ନଷ୍ଟ ହୋଇଯିବ। ଝଡ଼ ତୋଫାନ ଆସିଲା କ'ଣ ସବୁ ଯାକ ଫସଲ ଗୁଡ଼ିକ କ'ଣ ଯାହା ନଷ୍ଟ ହୋଇଗଲେ, ଆମେ କ'ଣ ଭାବେ ଯେ 12 ବର୍ଷର ତପସ୍ୟା କ'ଣ ଗୋଟେ ଦିନରେ କ'ଣ ଯେଉଁଟାକି ଶୁଖୁଆ ଫୁଟରେ ପୁରା କ'ଣ ପଡ଼ିଗଲା। ସେମ୍ କେସ୍ ଯେଉଁଟା ଗୋଟେ ଫାର୍ମର ଯେଉଁଟାକି ଘଟିଛି, ଯେଉଁଟାକି ତା ନାଁ ହେଉଛି କ'ଣ ଲେଞ୍ଚ। ଯାହା ଏବଂ କହିଲି ସମରି ହିସାବରେ, ସେମ୍ କେସ୍ଟା କାହା କ୍ଷେତ୍ରରେ ଘଟିଛି, ଯେ ଗୋଟେ କୃଷକ ଥିଲା, ତା ନାଁ ହେଉଛି କ'ଣ ଲେଞ୍ଚ। ଆମେ ସବୁବେଳେ ଗୋଟେ ପିଲେ କ'ଣ ମନେ ରଖିବା, ଯେ
କୃଷକମାନଙ୍କୁ କ'ଣ ସବୁବେଳେ ଯୋଉଟାକି ସାହାଯ୍ୟ କରେ। ତ ରାଇଟର କିଏ ଅଛନ୍ତି? ଜିଏଲ୍ ଫ୍ଲୁଏନ୍ସ। ତ ରାଇଟର ବିଷୟରେ ପ୍ରଥମେ କ'ଣ କରିବା ଯୋଉଟାକି ପଢ଼ିଦେବା। ତ ତାଙ୍କର ପୁରା ନାଁ କ'ଣ ଥିଲା? ଗ୍ରିଗୋରୀ ଲୋପେଜ କ'ଣ ଫ୍ଲୁଏନ୍ସ, ଯେଉଁଟାକି କେବେ ଜନ୍ମଗ୍ରହଣ କରିଥିଲେ? 1895 ମସିହାରେ। କେବେ ମୃତ୍ୟୁବରଣ କରିଥିଲେ? 1966 ମସିହାରେ। କୋଉଠିର? ଯେଉଁଟାକି ମେକ୍ସିକାନର ହେଲା, ମେକ୍ସିକାନ ଯେଉଁଟାକି ଜନ୍ମଗ୍ରହଣ କରିଥିଲେ। ନୋବେଲିଷ୍ଟ ମିନ୍ସ କ'ଣ? ଯେଉଁଟାକି ଉପନ୍ୟାସ ଲେଖୁଥିଲେ। ପୋଏଟ୍ ମିନ୍ସ କ'ଣ? ଲେଖକ ଥିଲେ। ଆଉ ଜର୍ଣ୍ଣାଲିଷ୍ଟ ମିନ୍ସ କ'ଣ? ସାମ୍ବାଦିକ ଥିଲେ ହେଲା। କ'ଣ ଥିଲେ ସେ? ନୋବେଲିଷ୍ଟ ଥିଲେ, ପୋଏଟ୍ ଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ। ସେ କେଉଁ ଟାଇମ୍ରେ ତାଙ୍କର ଯେଉଁଟାକି ଲେଖିକା ମାନେ ଯେଉଁଟାକି ଲେଖା ଆରମ୍ଭ କରିଥିଲେ? 15 ବର୍ଷ କାଳରୁ, ଯେଉଁଟା କ'ଣ ଏଜ୍ ଅଫ୍ 15। 15 ବର୍ଷ ହେଲା ପରେ, 15 ବର୍ଷ ଠାରୁ କ'ଣ ରାଇଟିଂ ଲେଖା ଆରମ୍ଭ କରିଦେଇଥିଲେ। କାହା ଉପରେ? ନୋବେଲିଷ୍ଟ ଉପରେ, ପୋଏଟ୍ ଉପରେ, ଜର୍ଣ୍ଣାଲିଷ୍ଟ ଉପରେ, ଏ ଯାହା କ୍ଷେତ୍ର ହେଲା। ସେଇ ଟାଇମ୍ରେ କ'ଣ ଚାଲିଥିଲା ତାଙ୍କର ଅଞ୍ଚଳରେ? ରିଭଲ୍ୟୁସନ୍ ଚାଲିଥିଲା ହେଲା, ବିପ୍ଳବ ଚାଲିଥିଲା। ମେନି ଅଫ୍ ହିଜ୍ ବୁକ୍ସ ଆର୍ ରିଲେଟେଡ୍ ଟୁ ଦ ସିଭିଲ୍ କନଫ୍ଲିକ୍ଟସ୍। ଅଧିକରୁ ଅଧିକ ବୁକ୍ ଗୁଡ଼ିକ କାହାକୁ ରିଲେଟ୍ କରାଯାଉଥିଲା? ସିଭିଲ୍ କନଫ୍ଲିକ୍ଟସ୍ ମିନ୍ସ କ'ଣ? ଯେଉଁଟାକି ଲୋକମାନଙ୍କୁ କ'ଣ ଯେଉଁଟାକି ଦ୍ୱନ୍ଦ୍ୱରେ ପକାଉଥିଲା ହେଲା। ବୁଝିଲା ତ? ମାନେ ଲେଖକ ଜିଏଲ୍ ଫ୍ଲୁଏନ୍ସ ଯେଉଁ ଟାଇପ୍ର କବିତା ଲେଖୁଥିଲେ, ତ କବିତା ଗୁଡ଼ିକ କ'ଣ ଯେଉଁଟାକି ପୁରା କନଫ୍ଲିକ୍ଟ ମିନ୍ସ ବା ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ ଲୋକମାନେ। ମାନେ ତାଙ୍କ କବିତା ଗୁଡ଼ିକ ଠିକ୍ ଭାବରେ କ'ଣ ଯେଉଁଟାକି ଲେଖକ ବୁଝିପାରୁନଥିଲେ। ଲେଖକ ନାହିଁ, ମାନେ ଲୋକମାନେ ଯେଉଁଟା କ'ଣ ଠିକ୍ ଭାବରେ ବୁଝିପାରୁନଥିଲା। କନଫ୍ଲିକ୍ଟ ମିନ୍ସ ଦ୍ୱନ୍ଦ୍ୱ। ସିଭିଲ୍ କନଫ୍ଲିକ୍ଟ ମିନ୍ସ ଠିକ୍ ଭାବରେ ଯେଉଁଟାକି ବୁଝିପାରିବାନି। ହିଜ୍ ଷ୍ଟୋରିଜ୍ ଆର୍ ଏକ୍ସାଇଟିଂ। ମାନେ ତାଙ୍କ ଷ୍ଟୋରି ଯେତେବେଳେ ପଢ଼ିବା ଆମେ କ'ଣ ଏକ୍ସାଇଟିଂ ପୁରା କାବା କରିଦେଉଥିଲା ହେଲା। ଆଣ୍ଡ ହ୍ୟୁମରସ୍। ହ୍ୟୁମରସ୍ ମିନ୍ସ କ'ଣ? ଯେଉଁଟାକି ବୁଝିବାକୁ ଗଲେ ପୁରା ରହସ୍ୟ, ମାନେ କିଛି ଯେଉଁଟାକି ପାଷ୍ଟ ଜିନିଷ ଗୁଡ଼ିକ ହେଲା, ଅତୀତରେ ଘଟି ଯାଇଥିବା ଜିନିଷ ଗୁଡ଼ିକ କ'ଣ ଲୋକଲୋଚନକୁ ଆଣି ସେଇ ଟାଇପ୍ର କବିତା ଲେଖୁଥିଲେ, ଯାହାଫଳରେ କ'ଣ ଲୋକମାନେ ବୁଝିବା ପାଇଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ। ମେନି ଅଫ୍ ହିଜ୍ ୱାର୍କର୍ସ ଆର୍ କନସର୍ନ ୱିଥ୍ ଦ ଅପରେସନ୍ ଅଫ୍ ଆମେରିକାନ୍ସ। ସୋ ଯେତିକି ଯେଉଁ ୱାର୍କଆଉଟ୍ କରୁଥିଲେ ଜିଏଲ୍ ଫ୍ଲୁଏନ୍ସ, ତ ଅଧିକାଂଶ ଲୋକମାନେ କେଉଁଠି ଯୋଗଦାନ ଦେଉଥିଲେ? ଆମେରିକାନର ହେଲା। ହି ୱାଜ୍ ଆୱାର୍ଡେଡ୍ ଦ ନ୍ୟାସନାଲ୍ ପ୍ରାଇଜ୍ ଅଫ୍ ଆର୍ଟସ୍ ଆଣ୍ଡ ସାଇନ୍ସ। ସେ କେବେ ପୁରସ୍କାର ପାଇଥିଲେ? 1935 ମସିହାରେ। କେଉଁଥିପାଇଁ? ଆର୍ଟସ୍ ଆଣ୍ଡ ସାଇନ୍ସରେ ଯେଉଁଟାକ ନ୍ୟାସନାଲ୍ ପ୍ରାଇଜ୍ ପାଇଥିଲେ ହେଲା। ଇଏ ଥିଲା କ'ଣ ଲେଖକଙ୍କ ପୁରା ପରିଚୟ। ଏବେ ଯିବା କ'ଣ ଟପିକ୍କୁ। ପରୀକ୍ଷାରେ ପଚାରିବ ହେଲା, ନ୍ୟାସନାଲ୍ ପ୍ରାଇଜ୍ କେବେ ପାଇଥିଲେ? 1935 ମସିହା। କେଉଁଥିପାଇଁ? ଆର୍ଟସ୍ ଆଣ୍ଡ କ'ଣ? ଆର୍ଟସ୍ ଆଉ କେଉଁଥିପାଇଁ? ସାଇନ୍ସ ପାଇଁ 1935 ମସିହାରେ। ତ ଲେଖକ କିଏ? ଆକ୍ଚୁଆଲି କାହା ଉପରେ ଷ୍ଟୋରିଟା କହିଲି? ଲେଞ୍ଚ ଉପରେ ହେଲା। ହଉଛି ଦ ହାଉସ୍ ଦ ଓନ୍ଲି ୱାନ୍ ଇନ୍ ଦ ଏଣ୍ଟାୟାର ଭ୍ୟାଲି। ହାଉସ୍ ପାଖରେ କ'ଣ ଥିଲା? ଓନ୍ଲି ଇନ୍ ଦ ଏଣ୍ଟାୟାର ଭ୍ୟାଲି। ଏଣ୍ଟାୟାର ଭ୍ୟାଲି ମିନ୍ସ କ'ଣ? ସମ୍ପୂର୍ଣ୍ଣ ଉପତ୍ୟକା ଥିଲା। ସାଟ୍ ଅନ୍ ଦ କ୍ରେଷ୍ଟ ଅଫ୍ ଏ ଲ ହିଲ୍। ଲ ହିଲ୍ ପର୍ବତର ପୁରା ତଳଟାକୁ ହେଉଛି ଲ ହିଲ୍। କ୍ରେଷ୍ଟ ଅଫ୍ ଏ ଲ ହିଲ୍ ପର୍ବତର ଶିଖର ଭାଗରେ, ତଳେ ପର୍ବତ ଶିଖର ଭାଗରେ କିଏ ରହୁଥିଲା? ଲେଞ୍ଚ ରହୁଥିଲା। ତା ତଳେ କ'ଣ ଥିଲା? ପୁରା ସମ୍ପୂର୍ଣ୍ଣ ଉପତ୍ୟକା ଥିଲା ହେଲା। ସାଟ୍ ଅନ୍ ଦ କ୍ରେଷ୍ଟ ଅଫ୍ ଏ ଲ ହିଲ୍। ପର୍ବତ ଶିଖର ଭାଗରେ ଯୋଉଟା କ'ଣ ଲେଞ୍ଚ ରହୁଥିଲା କି ପର୍ବତ ଶିଖର ଭାଗରେ ତା ତଳେ କ'ଣ ଥିଲା? ପୁରା ସମ୍ପୂର୍ଣ୍ଣ ଉପତ୍ୟକା ଥିଲା। ଫ୍ରମ୍ ଦି ସାଇଟ୍ one would see the river and the field of ripe corn dotted with the flower that always promises a good harvest. ଆଉ ପର୍ବତ ଶିଖର ଭାଗକୁ ଦେଖିଲେ କ'ଣ ଦେଖାଯାଉଥିଲା? ପୁରା ତଳକୁ ଯୋଉଟା କ'ଣ ଗୋଟେ ରିଭର ଫ୍ଲୋ ହେଇଛି। ଆଉ କ'ଣ? ଦ ଫିଲ୍ଡ ଅଫ୍ ରାଇପ୍ କର୍ନ। ପୁରା ରାଇପ୍ କର୍ନ ମିନ୍ସ କ'ଣ? ଶସ୍ୟ ଘାର, ପୁରା ଶସ୍ୟରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଡଟେଡ୍ ୱିଥ୍ ଦ ଫ୍ଲାୱାର୍ସ। ଦେଖିବା କେଉଁ ଟାଇପ୍ର ଦେଖାଯାଉଥିଲା? ଯେମିତି ପୁରା ଫ୍ଲାୱାର ଗୋଟେ କ'ଣ ଯୋଉଟାକି ପରିପୂର୍ଣ୍ଣ ହେଇଯାଇଛି ହେଲା। ୱିଥ୍ ଦ ଅଲୱେଜ୍ ପ୍ରମିସ୍ଡ ଏ ଗୁଡ୍ ହାର୍ଭେଷ୍ଟ। ସେ ଫ୍ଲାୱାର ଗୋଟେ କ'ଣ ସବୁବେଳେ ସେ ଫିଲ୍ଡରେ ସବୁବେଳେ କ'ଣ ପ୍ରତିଜ୍ଞା କରୁଛି? ଯେ ମୁଁ ଭଲ ଅମଳ ଦେବି, ଗୁଡ୍ ହାର୍ଭେଷ୍ଟ। ଦ ଓନ୍ଲି ଥିଙ୍ଗସ୍ ଦ ଏର୍ଥ ନିଡେଡ୍ ୱାଜ୍ ଏ ଡାଉନପୋର୍। କିନ୍ତୁ ମୁଖ୍ୟ ସମସ୍ୟା କ'ଣ ଥିଲା? ଯେ ସେ ଫ୍ଲାୱାର ଯେତେବେଳେ ପରିପୂର୍ଣ୍ଣ ହେବା ପାଇଁ ପ୍ରତ୍ୟେକ ଦିନ କ'ଣ ଯୋଉଟାକି ନିଡେଡ୍ କରୁଥିଲା? କ'ଣ? ଡାଉନପୋର୍, ବର୍ଷା। ଆଟଲିଷ୍ଟ ହିସାବରେ ମାନେ କମ୍ ସେ କମ୍ ମେଘ ହେବାର ଚାନ୍ସେସ୍ ରହିବାର ଅଛି, ନହେଲେ କ'ଣ ଫ୍ଲାୱାର ଗୁଡ଼ିକ ପୁରା ପରିପୂର୍ଣ୍ଣ ହେବେନି। ତାହେଲେ କହିଛି throughout the morning lecture he knew his fields intimately।
ଥ୍ରୋ ଆଉଟ୍ ମର୍ଣ୍ଣିଂ ଲେଞ୍ଚ ହି ନ୍ୟୁ ଇଜ୍ ଫିଲ୍ଡ ଇଣ୍ଟିମେଟଲି। ସକାଳ ସକାଳ କ'ଣ କରୁଥିଲା, ଲେଞ୍ଚ ପୁରା ଶୀଘ୍ର ଉଠି ଯାଇ କୋଉଠି ପହଞ୍ଚିଲା, ହି ନ୍ୟୁ ଇଜ୍ ଫିଲ୍ଡ ଇଣ୍ଟିମେଟଲି। ତାର ଶସ୍ୟ କ୍ଷେତ୍ର ଗୁଡ଼ିକ କ'ଣ ପୁରା ଇଣ୍ଟିମେଟଲି ମାନେ କ'ଣ ତନ୍ନ ତନ୍ନ କରି ଚାହିଁବା ବା ନିରୀକ୍ଷଣ କରିଥିଲା ପୁରା। ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ ବଟ୍ ସି ଦ ସ୍କାଏ ଟୁୱାର୍ଡ ଦ ନର୍ଥ ଇଷ୍ଟ। ତ କ'ଣ ନିରୀକ୍ଷଣ କରିକି କୁଆଡ଼କୁ ନଉଥିଲା, ଉତ୍ତର ପୂର୍ବ ଆକାଶକୁ କ'ଣ ଲେଞ୍ଚ ପୁରା ଚାହିଁ ରହିଥିଲା। ବୁଝିପାରିଲ ନା ଫାଷ୍ଟ ଆନ୍ସର? କ'ଣ ପାଇଁ ଚାହିଁ ରହିଥିଲା? କାଳେ ଟିକେ ମେଘ ହେଇଗଲେ ମୋ ଶସ୍ୟ କ୍ଷେତ୍ର ଗୁଡ଼ିକ କ'ଣ ପୁରା ପରିପୂର୍ଣ୍ଣ ହେଇଯିବ ଫ୍ଲାୱାରରେ। ଦେନ୍ ସେକେଣ୍ଡ ଷ୍ଟାଣ୍ଡା କ'ଣ କହିଛି? ନାଓ ୱି ଆର୍ ରିଏଲି ଗୋଇଂ ଟୁ ଗେଟ୍ ସମ୍ ୱାଟର। ବର୍ତ୍ତମାନ ତା ଶସ୍ୟ କ୍ଷେତ୍ର ଗୁଡ଼ିକ କ'ଣ ଦରକାର ପଡ଼ୁଛି? ବାସ୍ତବରେ ଯେଉଁଟାକି ପାଣିର ଆବଶ୍ୟକତା ଅଛି। ଏକଥା କିଏ କହିଲା? ଲେଞ୍ଚ କାହାକୁ କହିଲା? ଓମେନ୍। ଓମେନ୍ ମିନ୍ସ ତା ସ୍ତ୍ରୀଟିକୁ କହିଲା ହେଲା। ଦ ଓମେନ୍ ହୁ ୱାଜ୍ ପ୍ରିପେୟାରିଂ ସୁପର। ତା ସ୍ତ୍ରୀ କ'ଣ କରୁଥିଲେ ସେ ଟାଇମ୍ରେ? ପ୍ରିପେୟାରିଂ ସୁପର। ସୁପର ମିନ୍ସ କ'ଣ? ରାତ୍ର ଭୋଜନ ପାଇଁ ପ୍ରସ୍ତୁତ କରୁଥିଲା। ରିପ୍ଲାଏଡ୍ ୟେସ୍ ଗଡ୍ ୱିଲିଂ। ୟେସ୍ ଗଡ୍ ୱିଲିଂ ମିନ୍ସ କ'ଣ? ଭଗବାନଙ୍କ ଯା ଇଚ୍ଛା। ଏ କଥାଟା କିଏ କହିଥିଲା? ଲେଞ୍ଚର ସ୍ତ୍ରୀ କହିଥିଲା। କାହାକୁ? ଲେଞ୍ଚକୁ କହିଥିଲା। ଆଉ କ'ଣ କରୁଥିଲା? ଦ ଅଲ୍ଡର ବଏସ୍ ୱେର୍ ୱାର୍କିଂ ଇନ୍ ଦ ଫିଲ୍ଡ। ଅଲ୍ଡର ବଏସ୍ ନାଇଁ, ଏଲ୍ଡର ବଏସ୍ ଗୁଡ଼ିକ କୋଉଠି କାମ କରୁଥିଲେ? ଫିଲ୍ଡରେ କାମ କରୁଥିଲେ ହେଲା। ଆଉ ସାନ ସାନ ପିଲା ଗୁଡ଼ିକ କୋଉ ରହୁଥିଲେ? ପ୍ଲେଇଂ, ଖେଳୁଥିଲେ କୋଉଠି? ଘରର ନିକଟରେ। ଘରର ନିକଟରେ କିଏ ଖେଳୁଥିଲେ? ସାନ ସାନ ପିଲା ଗୁଡ଼ିକ। ଆଉ ବଡ଼ମାନେ କ'ଣ କରୁଥିଲେ? ପାର୍କରେ କାମ କରୁଥିଲେ, ଫିଲ୍ଡରେ ହେଲା। ଏଇଟା ମୋତେ ପରୀକ୍ଷାରେ ପଚାରେ, ସାନ ପିଲାମାନେ କ'ଣ କରୁଥିଲେ, ବଡ଼ ପିଲାମାନେ କ'ଣ କରୁଥିଲେ। until the woman called to them। ତାପରେ କ'ଣ କରିଥିଲା? ସ୍ତ୍ରୀ ଲୋକଟି ପୁରା ଡାକ ପକାଇଲେ, ମାନେ ଲେଞ୍ଚର ସ୍ତ୍ରୀ କ'ଣ ସମସ୍ତଙ୍କୁ ଡାକ ପକାଇଲେ। କୋଉଥିପାଇଁ? କମ୍ ଫର୍ ଡିନର, ରାତ୍ର ଭୋଜନ କରିବାକୁ ଆସ। ଇଟ୍ ୱାଜ୍ ଡ୍ୟୁରିଂ ଦ ମିଲ୍ ଟାଇମ୍। ସେହି ସମୟ କ'ଣ ଥିଲା? ଯେଉଁଟାକି ରାତ୍ର ଭୋଜନର ସମୟ ଥିଲା। ଜଷ୍ଟ ଆଜ୍ ଲେଞ୍ଚ ହ୍ୟାଡ୍ ପ୍ରେଡିକ୍ଟେଡ୍। ସେ ସମୟରେ ଲେଞ୍ଚ ଖାଇ ବସିଥିବା ସମୟରେ ଲେଞ୍ଚ କ'ଣ ପ୍ରେଡିକ୍ଟେଡ୍ କରିଛି? ଭାବୁଛି। ପ୍ରେଡିକ୍ଟେଡ୍ ମିନ୍ସ ଯେଉଁଟାକି ପ୍ରେଡିକ୍ସନ୍ କରିବାକୁ ସେ ଭାବିବା ହେଲା। ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗନ୍ ଟୁ ଫଲ୍। ଯେମିତି କ'ଣ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ାକ ଯେଉଁଟା କ'ଣ ପଡ଼ିବାକୁ ଆରମ୍ଭ କଲା ବୋଲି କ'ଣ ଲେଞ୍ଚ ଖାଇ ବସି ଭାବୁଛି ହେଲା, ଇମାଜିନ୍ କରୁଛି। ଇନ୍ ଦ ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ। ଯେତେବେଳେ ସେ ଭାବୁଛି ଜିନିଷ ଗୁଡ଼ିକ ଯେ ବର୍ଷା ବିନ୍ଦୁ ଗୁଡ଼ିକ କ'ଣ ପଡ଼ିବାକୁ ଆରମ୍ଭ କଲା ବୋଲି, ଠିକ୍ ସେହି ସମୟରେ କ'ଣ ହେଇଥିଲା? ଉତ୍ତର ପୂର୍ବ ଆକାଶରେ କ'ଣ ଯେଉଁଟାକି କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ ମିନ୍ସ କ'ଣ ମେଘ ଆସି କ'ଣ ଯେଉଁଟାକି ପହଞ୍ଚିଗଲା। ଆଉ ମେଘ ଆସିବା ସଙ୍ଗେ ସଙ୍ଗେ କ'ଣ କ'ଣ ମଧ୍ୟ ଆସିଲା? ଦ ଏୟାର ୱାଜ୍ ଫ୍ରେଶ୍ ଆଣ୍ଡ ସ୍ୱିଟ୍। ସେ ଟାଇମ୍ରେ କ'ଣ ହେଲା? ଏୟାର ମଧ୍ୟ ବହିବାକୁ ଆରମ୍ଭ କଲା। ସେ କୋଉ ଟାଇପ୍ର ଏୟାର ବହୁଥିଲା? ଫ୍ରେଶ୍ ଆଣ୍ଡ ସ୍ୱିଟ୍। କ'ଣ ସତେଜ, ମାନେ ପୁରା ଆରାମ ଲାଗୁଥିଲା ଯେତେବେଳେ ପବନଟା ବାଜୁଥିଲା। ଆଉ ପୁରା ସ୍ୱିଟ୍ ମିନ୍ସ ପୁରା କ'ଣ ମଧୁର ଲାଗୁଥିଲା। ଆଉ ମାନେ ପୁରା ଫିଲିଂଟା ଟିକେ ଅଲଗା ଟାଇପ୍ ଲାଗୁଥିଲା, ପୁରା ଅତ୍ୟଧିକ ଖୁସି ହେଇଗଲା। ଦ ମ୍ୟାନ୍ ୱେଣ୍ଟ ଆଉଟ୍ ଫର୍ नो ଅଦର ରିଜନ୍ ଦେନ୍ ଟୁ ହ୍ୟାଭ୍ ଦ ପ୍ଲେଜର ଅଫ୍ ଫିଲିଂ ଦ ରେନ୍ ଅନ୍ ହିଜ୍ ବଡି। ଲେଞ୍ଚ କ'ଣ କଲା? ଖାଇ ସାରିଲା ପରେ କ'ଣ ପୁରା ଶୀଘ୍ର ଖାଇକି ବାହାରକୁ ପଳେଇ ଆସିଲା। କୋଉଥିପାଇଁ? ତା ଶରୀରଟା କ'ଣ ଯେଉଁଟାକି ରେନ୍ରେ ପୁରା ସମ୍ପୂର୍ଣ୍ଣ ମେଘରେ ଭିଜେଇ ଦେବା ପାଇଁ। ଆଣ୍ଡ ୱେନ୍ ହି ରିଟର୍ନ ହି ଏକ୍ସପ୍ଲେନେଡ୍। ଆସି ପହଞ୍ଚିଗଲା, ଏନେ କ'ଣ ପୁରା ଆଶ୍ଚର୍ଯ୍ୟ ହେଇଗଲା, ମାନେ ଏଇ ଟାଇପ୍ର ସେ ମେଘ ହେଲା ଯେମିତି। ତାପରେ ସେ କହିଲେ ଯେ ଦିଜ୍ ଆର୍ ନଟ୍ ରେନ୍ ଡ୍ରପ୍ସ ଫଲିଂ ଫ୍ରମ୍ ଦ ସ୍କାଏ। ଏଗୁଡ଼ିକ କ'ଣ ଯେଉଁ ଆକାଶରୁ ଯେଉଁ ପଡ଼ୁଛି ଯାହା କ'ଣ ବର୍ଷା ବିନ୍ଦୁ ନୁହେଁ, ଦେ ଆର୍ କ'ଣ ନ୍ୟୁ କଏନ୍ସ। ରେନ୍ ଡ୍ରପ୍ସ ଗୁଡ଼ିକ କୋଉ ଟାଇପ୍ର ଦେଖାଯାଉଥିଲା? ନ୍ୟୁ କଏନ୍ସ, ଗୋଟେ ନୂଆ ମୁଦ୍ରା ଟାଇପ୍ର ଦେଖାଯାଉଥିଲା। ମୁଦ୍ରା ବୋଲି ସେ ଭାବୁଥିଲା। ପରୀକ୍ଷା ପଚାରିବ ଯେ ରେନ୍ ଡ୍ରପ୍ସ ଗୁଡ଼ିକ କାହା ଥିଲେ କମ୍ପେୟାର କରାଯାଇଛି? ନ୍ୟୁ କଏନ୍ ଥିଲେ। ଦେନ୍ ବିଗ୍ ରେନ୍ ଡ୍ରପ୍ସ ଗୁଡ଼ିକୁ କେତେ ବୋଲି କହିଥିଲା? 10 ସେଣ୍ଟ ପିସେସ୍, ଯେଉଁଟାକି 10 ପିସେସ୍ ଯେଉଁଟାକି ସାଇଜ୍ ବୋଲି କହିଥିଲା। ଆଉ ସାନ ଗୁଡ଼ିକ କ'ଣ ଦେଇଥିଲା? 5 ପିସେସ୍। ଏଇଟା ମଧ୍ୟ ପରୀକ୍ଷାରେ ପଚାରିବା। ଦ ବିଗ୍ ରେନ୍ ଡ୍ରପ୍ସ ଆର୍ 10 ସେଣ୍ଟ ପିସେସ୍ ଆଣ୍ଡ ଦ ଲିଟଲ୍ ୱାନ୍ସ ଆର୍ 5 ସେଣ୍ଟ ପିସେସ୍। ବୁଝିପାରିଲ ତ? ଏତିକି ଥିଲା ଯେଉଁଟା କ'ଣ ଯେଉଁଟାକି ଆର ଷ୍ଟୋରି। ଦେନ୍ ଆପରେ ଆହୁରି ମଧ୍ୟ ଅଛି ଯେଉଁଟାକି ପଢ଼ିବା। with a satisfied expression he regarded the field of ripe corn with its flower। with a satisfied expression ମାନେ ପୁରା ତାର ହୃଦୟଟା କ'ଣ ଯେଉଁଟାକି ସାଟିସ୍ଫାଏ ହେଲା, ମାନେ ସାଟିସ୍ଫାଏ ହେଲା ପରେ ଯେଉଁଟା କ'ଣ ବର୍ଷା ବିନ୍ଦୁ ଗୁଡ଼ିକ ପଡ଼ିଗଲା ହେଲା। ହି ରିଗାର୍ଡେଡ୍ ଦ ଫିଲ୍ଡ ଅଫ୍ ରାଇପ୍ କର୍ନ ୱିଥ୍ ଇଟ୍ସ ଫ୍ଲାୱାର। ପୁରା ସମ୍ପୂର୍ଣ୍ଣ ଉପତ୍ୟକାଟା ପୁରା ମେଘ ରୂପେ ଭିଜି ଦେଇଥିଲା। ଡ୍ରାପ୍ଡ ୱିଥ୍ ଏ କର୍ଟନ୍ ଅଫ୍ ରେନ୍, ମାନେ ପୁରା ବର୍ଷାର ଦିନେ କ'ଣ ଗୋଟେ ଚାଦର ଟାଇପ୍ର ପୁରା କ'ଣ ଯେଉଁଟାକି ଘୋଡ଼େଇ ଦେଇଥିଲା, ପୁରା ସେ ଟାଇପ୍ର ମେଘ ହେଇଥିଲା। ବଟ୍ ସଡନ୍ଲି କ'ଣ ହେଲା? ମେଘ ହେଉଥିବା ସମୟରେ କ'ଣ ହେଲା? Suddenly strong wind began to blow and along with the rain very large hailstone began to fall। କିନ୍ତୁ ସଡନ୍ଲି କ'ଣ ପାଗ ଚେଞ୍ଜ ହେଲା, ଆଉ କ'ଣ ଷ୍ଟ୍ରଙ୍ଗ ୱାଇଣ୍ଡ ମିନ୍ସ ଝଡ଼ ତପନ ବହିବାକୁ ଯେଉଁଟା କ'ଣ ଆରମ୍ଭ କଲା ହେଲା, ବ୍ଲୋ ଆଣ୍ଡ along with the rain very large hailstones began to fall। ଆଉ କ'ଣ ହେଲା? ଆକାଶରୁ କୁଆପଥର ପଡ଼ିବାକୁ ଆରମ୍ଭ କଲା। ଦିଜ୍ ଟୁଲ୍ ଡିଡ୍ ରିଜମ୍ବଲ୍ସ ନ୍ୟୁ ସିଲଭର। ସେ କୁଆପଥର ଗୋଟେ କୋଉ ଟାଇପ୍ର ଦେଖାଯାଉଥିଲା? ନ୍ୟୁ ସିଲଭର କଏନ୍ସ।
ନ୍ୟୁ ସିଲଭର କଏନ୍ ଟାଇପ୍ ଦେଖାଯାଉଥିଲା, ନୂତନ ସିଲଭର ମୁଦ୍ରା ଟାଇପ୍ ଯୋଉଟାକି ଦେଖାଯାଉଥିଲା ହେଲା। ପରୀକ୍ଷାରେ ମୋତେ ପଚାରେ ହେଲ୍ ଷ୍ଟୋନ୍ ଗୁଡ଼ିକ କୋଉ ଟାଇପ୍ ଦେଖାଯାଉଥିଲା? ନ୍ୟୁ ସିଲଭର କଏନ୍ସ। ଦ ବଏଜ୍ ଏକ୍ସପୋଜିଂ ଦେମସେଲ୍ଫ ଟୁ ଦ ଦେନ୍ ran out to collect the frozen fuels. ଦ ବଏଜ୍ ଏକ୍ସପୋଜିଂ ଦେମସେଲ୍ଫ ଟୁ ଦ ରେନ୍। ବଏଜ୍ ଗୁଡ଼ିକ କ'ଣ ଯୋଉଟାକି ଘରେ ବୋଧେ ଥିଲେ, ସେମାନେ ପୁରା କ'ଣ ବାହାରକୁ ପଳେଇ ଆସିଲେ, ରାନ୍ ଆଉଟ୍ ପୁରା ଦୌଡ଼ି ଆସିଲେ, ଟୁ କଲେକ୍ଟ କଲେ କ'ଣ ସଂଗ୍ରହ କଲେ ଫ୍ରୋଜେନ୍ ଫ୍ୟୁଏଲ୍ସ, ମାନେ ବର୍ଷାର ମୁକ୍ତା ହୀରା ଗୁଡ଼ିକୁ ହେଲା। ଫ୍ରୋଜେନ୍ ଫ୍ୟୁଏଲ୍ସ କ'ଣ ମୁକ୍ତା ହୀରା ଗୁଡ଼ିକ, ବର୍ଷା ବିନ୍ଦୁର ମୁକ୍ତା ହୀରା ଗୁଡ଼ିକ ଯୋଉଟା କ'ଣ ସଂଗ୍ରହ କଲେ। ଏଇଟା ମୋତେ ପରୀକ୍ଷାରେ ପଚାରେ, ରାନ୍ ଆଉଟ୍ ଟୁ କଲେକ୍ଟ ଦ ଫ୍ରୋଜେନ୍ ଫ୍ୟୁଏଲ୍ସ। ଲାଞ୍ଚର ବାଳକମାନେ ମେଘ ଆସିବା ସମୟରେ ଧାଇଁ ଆସି କ'ଣ କଲେକ୍ଟ କଲେ ହେଲା, ଫ୍ରୋଜେନ୍ ଫ୍ୟୁଏଲ୍ସ ଗୁଡ଼ିକ। ଇଟ୍ସ ରିଏଲି ଗେଟିଂ ବେଡ୍ ନାଉ, ଯାହାଫଳରେ କ'ଣ ଲାଞ୍ଚ ପାଇଟା ପୁରା କ'ଣ ଦୁଃଖ ଦେଇଥିଲା, ପୁରା ବେଡ୍ ନାଉ ହେଲା ବର୍ତ୍ତମାନ ପାଇଁ। ଯାହାଫଳରେ କ'ଣ ପୁରା ସେ ଆଶ୍ଚର୍ଯ୍ୟ ଯାଇଥିଲା। ଆଇ ହପ୍ ଇଟ୍ ପାସେଜ୍ କୁଇକଲି, ଇଟ୍ ଡଡ୍ ନଟ୍ ପାସ୍ କୁଇକଲି। କିନ୍ତୁ ଲାଞ୍ଚ ଭାବିଥିଲା କ'ଣ, ଯେହେତୁ ହେଲ୍ ଷ୍ଟୋନ୍ ଅଛି ଶୀଘ୍ର ଆସିଲା, ଶୀଘ୍ର ମୋତେ ପଳେଇବ, କିନ୍ତୁ କ'ଣ ହେଲା, ଶୀଘ୍ର ଗଲା ନାହିଁ। କେତେ ସମୟ ବସିଥିଲା? ଏନ୍ ଆୱାର, ଘଣ୍ଟାଟେ କାଳ କ'ଣ ଯୋଉଟା କ'ଣ ହେଲ୍ ଷ୍ଟୋନ୍ ଜନିତ ମେଘ ଯୋଉଟା କ'ଣ ପୁରା ଏଣ୍ଟାୟାର ଉପତ୍ୟକାରେ ବର୍ଷିଥିଲା। ଦ ହେଲ୍ ରେନ୍ ଅନ୍ ଦ ହାଉସ୍, ଦ ଗାର୍ଡେନ୍, ଦ ହେଲ୍ ସାଇଡ୍, ଦ କର୍ଣ୍ଣଫିଲ୍ଡ ଅନ୍ ଦ ୱେ। କୋଉଠି ଗୋଟେ ଯୋଉଟାକି ଘଣ୍ଟାଟେ କାଳ ମେଘ ହୋଇଥିଲା ତା ଘର ପାଖରେ, ଗାର୍ଡେନରେ, ହିଲ୍ ସାଇଡ୍ରେ, ଆଣ୍ଡ ଦ କର୍ଣ୍ଣଫିଲ୍ଡ ଆଣ୍ଡ ଦ କ'ଣ ହଲ୍ ବେଲ୍, ସମ୍ପୂର୍ଣ୍ଣ ଉପତ୍ୟକାରେ। ଆଉ କ'ଣ ଦେଖାଯାଉଥିଲା? ଦ ଫିଲ୍ଡ ଇଜ୍ ହ୍ୱାଇଟ୍। ଯେତେବେଳେ ଘଣ୍ଟା ଯାଏ ମେଘ ହେଲା, ତା ଫିଲ୍ଡରେ କୋଉ ଟାଇପ୍ ଦେଖାଯାଉଥିଲା? ଇଏ ମଧ୍ୟ ପରୀକ୍ଷାରେ ପଚାରିବ ହେଲା। ହ୍ୱାଇଟ୍ ଟାଇପ୍ର, ସତ ଯେପରି କୋଉ ଟାଇପ୍ ଲାଗୁଥିଲା? ଲୁଣ ଗୁଡ଼ିକ ଯୋଉଟା କ'ଣ ତା ବିଲରେ ମିଳୁଛି, ବୁଝିପାରିଲ ତ? ଦ ଫିଲ୍ଡ ଇଜ୍ ହ୍ୱାଇଟ୍ ଏଜ୍ ଇଫ୍ ଇଟ୍ କଭର୍ଡ ୱିଥ୍ ସଲ୍ଟ। କୋଉ ଟାଇପ୍ ଦେଖାଯାଉଥିଲା? ପୁରା ସମ୍ପୂର୍ଣ୍ଣ ହ୍ୱାଇଟ୍ ଦେଖାଯାଉଥିଲା। ଯେହେତୁ ହ୍ୱାଇଟ୍ ଦେଖାଯାଉଛି, ହ୍ୱାଇଟ୍ରୁ କ'ଣ ଆସୁଛି? ଏଇଠି ସଲ୍ଟ ଆସୁଛି ହେଲା। ତ ପୁରା କ'ଣ ସମ୍ପୂର୍ଣ୍ଣ ଲୁଣ ଟାଇପ୍ ଦେଖାଯାଉଥିଲା। ତାପରେ କହିଛି ନଟ୍ ଏ ଲିଫ୍ ରିମେନ୍ ଅନ୍ ଦ ଟ୍ରିଜ୍। ଯେତେବେଳେ ହେଲ୍ ଷ୍ଟୋନ୍ ହେଲା, ଗଛରେ ମଧ୍ୟ କ'ଣ ଗୋଟାଏ ମଧ୍ୟ ପତ୍ର ରହିଲା ନାହିଁ। ଦ କର୍ନ ୱାଜ୍ ଟୋଟାଲ୍ ଡେଷ୍ଟ୍ରଏଡ୍। ସବୁ ଯାକ କ'ଣ ଶସ୍ୟ କ୍ଷେତ୍ର ଗୁଡ଼ିକ ନଷ୍ଟ ହୋଇଗଲା। ଏଇଟା ମଧ୍ୟ ପରୀକ୍ଷାରେ ପଚାରିଲା, ଲାଞ୍ଚର ଶସ୍ୟ କ୍ଷେତ୍ର ଗୁଡ଼ିକ କିପରି ନଷ୍ଟ ହୋଇଗଲା? 5 ମାର୍କ ହେଲା। ଏ ଜିନିଷ ଗୁଡ଼ିକ କ'ଣ ପଛେ ଯୋଉଟାକି ଡିସ୍କସନ୍ କରିବା, ମୁଁ କହିବି କ'ଣ କ'ଣ ସବୁ ପଢ଼ୁଛି ପରୀକ୍ଷାରେ, କେତେଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ। ଟୋଟାଲ୍ 3ଟା କି 4ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ ବୋଲି ଏହାର ସରିଲା। ପ୍ରତ୍ୟେକ ବର୍ଷ ଲାଞ୍ଚର କ'ଣ ଲଙ୍ଗ୍ କୋଶ୍ଚିନ୍ ଆସୁଛି। ଦ ଫ୍ଲାୱାର୍ସ ୱେର୍ ଗନ୍ ଫ୍ରମ୍ ଦ ପ୍ଲାଣ୍ଟସ୍। ସବୁ ଯାକ କ'ଣ ଫୁଲ ଗୁଡ଼ିକ ସବୁ ଯାକ ନଷ୍ଟ ହୋଇଗଲା। ଲାଞ୍ଚର ସଲ୍ ୱାଜ୍ ଫିଲ୍ଡ ୱିଥ୍ ସାଡନେସ୍। ଲାଞ୍ଚର ହୃଦୟଟା କ'ଣ ଯୋଉଟାକି ପୁରା ଦୁଃଖ ପାଲଟି ଯାଇଥିଲା। when the storm had passed away, he stood in the middle of the field and said to his son। ଯେତେବେଳେ କ'ଣ ବର୍ଷା ତପନ ଯୋଉଟା କ'ଣ ଷ୍ଟର୍ମ ମାନେ ହେଲ୍ ଷ୍ଟୋନ୍ ଯେତେବେଳେ ପାସ୍ ହେଇଗଲା, କୋଉଠି ଛିଡ଼ା ହେଲା? ହି ଷ୍ଟୁଡ୍ ଇନ୍ ଦ ମିଡିଲ୍ ଅଫ୍ ଦ ଫିଲ୍ଡ। ଫିଲ୍ଡର ମଝିରେ ଯୋଉଟା କ'ଣ ଲାଞ୍ଚ ଉପରେ ଛିଡ଼ା ହେଲା। and said to his sons, ତା ପୁଅ କ'ଣ ଯୋଉଟା ଡାକ ପକାଇଲା, a plague of locusts would have left more than this। plague of locusts means କ'ଣ ଯୋଉଟାକି ଇନସେକ୍ଟ, ଯୋଉଟାକି plague of locusts means କ'ଣ ପିଲା? ଇନସେକ୍ଟ, ଯୋଉଟାକି ଦେଖ ଡିକ୍ସନାରୀ ସ୍କେଲ୍ ଅଛି। plague of locusts, locusts means insect which fly in big groups and destroy crops। locusts means କ'ଣ ଯେ ଫସଲ ଗୁଡ଼ିକ, ଯୋଉ ପୋକ ଗୁଡ଼ିକ କ'ଣ ଫସଲ ଗୁଡ଼ିକ ନଷ୍ଟ କରିଦିଏ ହେଲା, ତାକୁ ଅଛି plague of locusts। ତ କ'ଣ କହିଛି? a plague of locusts would have left more than this। ଏ ଯୋଉ ମେଘ ହେଲା, ମେଘର କ'ଣ ଗଲା ଯୋଉଟାକି ଫସଲ ନଷ୍ଟକାରୀ ପୋକ ଗୁଡ଼ିକ ଯୋଉଟା କ'ଣ ଆଉ ଛାଡ଼ି ଯାଉନାହାନ୍ତି, ପୁରା କ'ଣ ଲାଗି ରହିଛନ୍ତି। ଦ ହେଲ୍ ହ୍ୟାଜ୍ ଲେଫ୍ଟ ନଥିଙ୍ଗ ଦିସ୍ ଇୟର୍ ୱିଲ୍ ହ୍ୟାଭ୍ ନ କନ୍। ଏଇ ବର୍ଷ କ'ଣ ଯୋଉଟାକି ହେଲ୍ ଏ ଯାଏ କ'ଣ ଲେଫ୍ଟ ହେଇନି ବୋଲି ସେ ଭାବିଲା। କାରଣ କ'ଣ ଯେ କ'ଣ ବର୍ଷାର ଯୋଉ ଆସିଥିବା ପୋକ ଗୁଡ଼ିକ ପୁରା କ'ଣ ଶସ୍ୟ କ୍ଷେତ୍ର ଗୁଡ଼ିକ ଆଉ ଏ ଯାଏ ମଧ୍ୟ କ'ଣ ଛାଡ଼ି ଯାଇନାହାନ୍ତି। ସେଥିପାଇଁ ସେ ଭାବିଲା କ'ଣ ଦ ହେଲ୍ ହ୍ୟାଜ୍ ଲେଫ୍ଟ ନଥିଙ୍ଗ ଏ ଯାଏ, ଯୋଉଟାକି ବର୍ଷା ଛାଡ଼ିନି। ଦିସ୍ ଇୟର୍ ୱିଲ୍ ହ୍ୟାଭ୍ ନ କନ୍। ଏଇ ବର୍ଷ କ'ଣ ଯୋଉଟାକି କିଛି ଶସ୍ୟ ହେଲାନି। ଦାଟ୍ ନାଇଟ୍ ୱାଜ୍ ଏ ସରଫୁଲ୍। ତାପରେ ଯୋଉଟା କ'ଣ ଦୁଃଖଦ ରାତି ଥିଲା। ଅଲ୍ ଆୱାର ୱାର୍କ ଫର୍ ନଥିଙ୍ଗ। ବର୍ଷ ସାରା ପରିଶ୍ରମ କରିଛି ପିଲା ସିଏ, ତାକୁ କ'ଣ କିଛି ମଧ୍ୟ ଫଳପ୍ରଦ ହେଲା ନାହିଁ। ସେପାଇଁ କ'ଣ ଅଲ୍ ଆୱାର ୱାର୍କ ଫର୍ ନଥିଙ୍ଗ, କିଛି ମଧ୍ୟ ଫଳପ୍ରଦ ହେଲା ନାହିଁ। ଦେୟାର୍ସ ନୋ ୱାନ୍ ହୁ କ୍ୟାନ୍ ହେଲ୍ପ ଅଜ୍। ବର୍ତ୍ତମାନ ପାଇଁ ଆମ ମଧ୍ୟ କ'ଣ କେହି ମଧ୍ୟ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି। ତାପରେ କହିଛି ୱି ଅଲ୍ ଗୋ ହଙ୍ଗ୍ରି ଦିସ୍ ଇୟର୍। ଏଇ ବର୍ଷ କ'ଣ ଆମେ ସମସ୍ତେ ଭୋକିଲା ରହିବୁ। ୱି ସାଲ୍ ଅଲ୍ ଗୋ ହଙ୍ଗ୍ରି ଦିସ୍ ଇୟର୍। ଏଇ ବର୍ଷ ଆମେ କ'ଣ ଯୋଉଟା ସମ୍ପୂର୍ଣ୍ଣ ଭୋକିଲା ରହିବୁ। ବଟ୍ ଇନ୍ ଦ ହାର୍ଟ ଅଫ୍ ଅଲ୍ ହୁ ଲିଭ୍ଡ ଇନ୍ ଦ ସୋଲିଟେରୀ ହାଉସ୍ ଇନ୍ ଦ ମିଡିଲ୍ ଅଫ୍ ଦ ଭ୍ୟାଲି ଦେୟାର୍ ୱାଜ୍ ଏ ସିଙ୍ଗଲ୍ ଅଫ୍। ଲାଞ୍ଚର ପ୍ରଥମ ଯୋଉଟାକି ସିଙ୍ଗଲ୍ ଅଫ୍ କ'ଣ ଥିଲା? ଗୋଟେ ମାତ୍ର ଆଶା ଥିଲା କ'ଣ? ହେଲ୍ପ ଫ୍ରମ୍ ଗଡ୍। ଭଗବାନ ତାକୁ କ'ଣ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ ବୋଲି କ'ଣ ଗୋଟେ ମାତ୍ର ଆଶା ରଖିଥିଲା ଲାଞ୍ଚ। ସେବେ କହିଛି ଡୋଣ୍ଟ ବି ସି ଅପସେଟ୍ ଇଭେନ୍ ଦୋ ଦିସ୍ ସିମ୍ସ ଲାଇକ୍ ଟୋଟାଲ୍ ଲସ୍। ଦେଖିବାକୁ ଗଲେ କ'ଣ ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରିମେମ୍ବର ନୋ ୱାନ୍ ଡାଏସ୍ ଅଫ୍ ହଙ୍ଗର। ସମ୍ପୂର୍ଣ୍ଣ ନଷ୍ଟ ହେଲେ ମଧ୍ୟ ସେ ତାର କ'ଣ ଶରୀରଟାକୁ କ'ଣ ତା ମନଟାକୁ ପୁରା କନଫିଡେନ୍ସଲି ବୁଝେଇ କ'ଣ କହିଛି? ରିମେମ୍ବର, ମନେ ରଖ, ନୋ ୱାନ୍ ଡାଏସ୍ ଅଫ୍ ହଙ୍ଗର। ଲୋକମାନେ ମଧ୍ୟ କ'ଣ ଆଜିକାଲି ଲୋକମାନେ କେହି ମଧ୍ୟ କ'ଣ ଭୋକରେ ମରିନାହାନ୍ତି।
That's what they say, no one dies of hunger. Again କ'ଣ କରିଥିଲା କଥାଟାକୁ ରିପିଟ୍ କରିଥିଲା। ତା ସେ କହିଛି although that night Lencho thought only of one of ଗୋଟେ ମାତ୍ର ଆଶା ରଖିଥିଲା the help from God, ଯୋଉଟାକି ସେ ରାତି ସାରା ଭାବୁଥିଲା। ଭାବେ ଗୋଟେ ମାତ୍ର ଆଶା ରଖିଥିଲା କ'ଣ, ଭଗବାନ ତାକୁ ଯେମିତି ସାହାଯ୍ୟ କରିବେ। whose eyes as he had been instructed, ଯେତେବେଳେ ତା ଆଖି ଗୁଡ଼ିକ ଦେଖି ଯାଉଥିଲା ମାନେ ଦେଖିବାକୁ ଗଲେ କ'ଣ ଯୋଉଟାକି ତା ଦୁଃଖରେ ଭାଙ୍ଗି ପଡ଼ିଛି ଯୋଉଟାକି ହେଲା। as he had been instructed sees everything, ଯୋଉଟାକି କ'ଣ ସେ ସମସ୍ତ ଭଗବାନ ଯୋଉଟାକି ସମସ୍ତଙ୍କ ଦୁଃଖ ଗୁଡ଼ିକ ଦେଖନ୍ତି। even what is deep in one conscience, ତାର ଗୋଟେ ମାତ୍ର କ'ଣ ଯୋଉଟାକି ଆଶା ରଖିଥିଲା। କନସିଏନ୍ସ ମିନ୍ସ କ'ଣ, ତା ବିବେକ। ତା ବିବେକ ସବୁବେଳେ କ'ଣ ଯୋଉଟାକି ସପୋର୍ଟ କରୁଥିଲା ଯେ କ'ଣ ଭଗବାନ ତତେ ନିଶ୍ଚିତ ସାହାଯ୍ୟ କରିବେ। ତାପରେ କହୁଛି ଲେଞ୍ଚ ୱାଜ୍ ଆନ୍ ଅକ୍ସ ଅଫ୍ ଏ ମ୍ୟାନ୍। ଲେଞ୍ଚ କୋଉ ଟାଇପ୍ ଲୋକ ଥିଲା? ଅକ୍ସ ଅଫ୍ ମ୍ୟାନ୍ ମିନ୍ସ କ'ଣ, ବଳଦ ପରି କଟିବ ହେଲା। ତାପରେ କହିଛି ଅକ୍ସ ଅଫ୍ ମ୍ୟାନ୍ର ମିନିଂ ହେଉଛି କ'ଣ, ଦେଇଛି ୱାର୍କିଂ ଲାଇକ୍ ଏନ୍ ଆନିମଲ୍ସ। ଗୋଟେ ଫିଲ୍ଡରେ ବଳଦ ପରି ଯେଉଁମାନେ ଖଟିବେ ଦିନ ରାତି, ଯୋଉଟା ଖଟିବାକୁ କୁହାଉଛି କ'ଣ, ଅକ୍ସ ଅଫ୍ ଏ ମ୍ୟାନ୍। ସେ ଟାଇପ୍ର ଲୋକ ଥିଲା ହେଲା। ପରୀକ୍ଷାରେ ମୋତେ ପଚାରେ ଲେଞ୍ଚ ୱାଜ୍ ଏ ଡେସ୍ ଅଫ୍ ପର୍ସନ୍ ଅକ୍ସ ଅଫ୍ ଏ ମ୍ୟାନ୍। ଅକ୍ସ ଅଫ୍ ମ୍ୟାନ୍ର ଆକ୍ଚୁଆଲି ଭୋକାବୁଲାରୀ କ'ଣ, ୱାର୍କିଂ ଲାଇକ୍ ଏନ୍ ଆନିମଲ୍ ବଟ୍ ଷ୍ଟିଲ୍ ହି ନ୍ୟୁ ହାଉ ଟୁ ରାଇଟ୍। ସେ ଖଟୁଥିଲା ସତ କିନ୍ତୁ ସେ ରାଇଟ୍ କରିବା ମାନେ ଲେଖିବା ଜାଣିଥିଲା ହେଲା। ଦ ଫଲୋଇଂ ସଣ୍ଡେ ଡେ ବ୍ୟାକ୍, ଶନିବାର ପୂର୍ବ ଦିନ ସେ କ'ଣ ଯୋଉଟାକି ଚିଠିଟାକୁ ଲେଖିଦେଇଛି। ସଣ୍ଡେ ଦିନ କ'ଣ ଥିଲା, ନେଇଯାଇଥିଲା। ଦ ଫଲୋଇଂ ସଣ୍ଡେ ଆଟ୍ ଡେ ବ୍ରେକ୍ he began to write a letter which he himself would carry to town and place in the mail ହେଲା। କୋଉ ଦିନ ନେଇଥିଲା? ଦ ଫଲୋଇଂ ସଣ୍ଡେ at day back, ସକାଳେ କ'ଣ କରିଥିଲା? he began to write a letter, ସେ କ'ଣ ଯୋଉଟାକି ଚିଠିଟିକୁ ଲେଖିଲା। which he himself would carry to town and place in the mail, ନିଜେ କ'ଣ ଯୋଉଟାକି କ'ଣ ଚିଠିଟିକୁ ଲେଖିଲା, ତାକୁ ବୋହି ନେଲା କୁଆଡ଼େ, ଟାଉନକୁ, କୋଉଠି ନେଇ ପକାଇଲା, ମେଲ୍ ବକ୍ସ, ପୋଷ୍ଟ ଅଫିସ୍ ହେଲା। ମନେ ରଖିଲେ ସଣ୍ଡେ ମାରିବନି ଅପସନ୍ରେ, ଫଲୋଇଂ ସଣ୍ଡେ ହିଁ ମାରିବ ହେଲା। ଫଲୋଇଂ ସଣ୍ଡେ ଦିନ ହିଁ ଯୋଉଟା କ'ଣ ଲେଖକ ଲେଞ୍ଚ ଚିଠିଟାକୁ କୋଉଠି ନେଲା, ଟାଉନକୁ ନେଲା। ଇଟ୍ ୱାଜ୍ ନଥିଙ୍ଗ ଲେସ୍ ଦେନ୍ ଏ ଲେଟର୍ ଟୁ ଗଡ୍। ସେ ଭାବୁଥିଲା କ'ଣ, ଏଇଟା ମୁଁ ଭଗବାନ ପାଖକୁ ଚିଠି ଲେଖିନି, ଯେହେତୁ କ'ଣ ମୋର ସବୁ ଯାହା ନଷ୍ଟ ହେଇଯାଇଛି, ସେଥିପାଇଁ କ'ଣ ମୁଁ ମୋ ଦୁଃଖଟାକୁ ଜଣାଇବା ପାଇଁ ଭଗବାନ ପାଖକୁ ଚିଠିଟାକୁ ଲେଖିଲି। ଏ ଥିଲା କ'ଣ ଯୋଉଟାକି ଆଜିର ଟପିକ୍। ନେକ୍ସଟ କ୍ଲାସ୍ରେ କ'ଣ ଚିଠିଟା ଯେତେବେଳେ ମେଲ୍ ବକ୍ସ ପଡ଼ିଲା କ'ଣ ହେଲା, ଭଗବାନ ତାକୁ ପଇସା ଦେଇଛନ୍ତି ନାହିଁ, ଏସବୁ ଜିନିଷ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖା ହେବା କ'ଣ ନେକ୍ସଟ ଟପିକ୍ରେ। ଜୟ ଜଗନ୍ନାଥ। Good morning to everyone. Today I discuss about a letter to God, जोटाकि पोएट आंकर ए कवितार लेखक किए अछंती जीएल फ्लुएंस, जोटाकि कौन गत वीडियो मु पूरा कौन बुझी देली जिनस जा। देन से वीडियोटा मैंने देखी ना तो फास्ट से वीडियोटा प्रथम देखु, जदि से वीडियो जब न देखी तो सेकेंड वीडियो देखो तो किछटा कौन प्रॉब्लम रही मैंने ठीक भाव बुझीपार कौन पढ़ाऊँ। तो मु पूर्व अध्याय कौन सब कही दे लेंचर कौन जोटाकि शस्य क्षेत्र गुड़ा कौन पूरा नष्ट हो जाता। देन से नष्ट पूरण पाई से कौन कर भगवान पाक जोटाकि चिठी लिखी। देन से कौ टाइप लोक जोटाकि कम करता अक्स ऑफ ए मैन, जोटाकि कौन बलद पर जोटाकि फील्ड कटुला। एवं से लेटरटा केबे नहीं द फलोइंग सन्डे डे ब्रेक। फलोइंग सन्डे कौन डे ब्रेक पूरा प्रत्युष कौन जोटाकि लेटर धरिक कौटी गला, टाउन को नेला एंड कौन गला ताकू नहीं मेल बॉक्स जोड़ा कौन पकईदेला माने पोस्ट ऑफ बॉक्स रे। एति थिला जोड़ा कौन मुझे पूरा डिस्कसन कर देती जोटा कि पूर्ववर्ती वीडियो। किंतु आज वीडियो कौन करिया, लेटरटा जो नहीं पोस्ट ऑफिस पकड़ा बाद एक्चुअली भगवान ताको पैसा देइचंती कि नहीं ना, भगवान बदले किए ताको पैसा देसी, ए सब जिन गुड़े कौन आज जोड़ा कि अध्याय आम डिस्कसन करिया। तो लेट्स रीड। कही गॉड he write if you do not help me my family and I will go hungry this year। कही गॉड बोले लिखिला जो चिठीटा लिखी एनभलप उपरे जोटा कौन गले तुम जहाँ जो चिठी दौच ता नाटा प्रथम लिखुच, देन ता आड्रेस पूरा लिखुच एनभलप उपरे। तो सिमिलारली लेंच कौन कर जेहतु चिठीटा क्या पठे भगवान पाक पठे तो ता एनभलप उपर कौन ना देता गॉड बोले ना देता। से कही गॉड ही रट से लिखिला, राइट रू रट है भी टू फॉर्म से लिखिला इफ यू डू नॉट हेल्प मी, तुम्हें जदि मते साहाଯ୍ୟ न कर, माय फैमिली एंड आई विल गो हंग्री दिस ईयर, मो परिवार एवं मु मध्य ए वर्ष जोड़ा कौन भूकिला रही बुझिपार। आई नीड 100 peso in order to sow my field again and to live until the crops comes because the hailstorm। कौन कही आई नीड 100 peso
ତ ଲେଞ୍ଚକୁ କେତେ ଟଙ୍କା ଦରକାର ପଡ଼ିଥିଲା? 100 ପେସୋ। କେତେ ଟଙ୍କା? 100 ପେସୋ। ତ ପେସୋର ମିନିଂ କ'ଣ, ଯେଉଁଟାକି ଭୋକାବୁଲାରି ବି ଦେଇଥିବ ହେଲା। ପେସୋ ମିନ୍ସ କ'ଣ? କରେନ୍ସି ଅଫ୍ ସେଭରାଲ ଲାଟିନ୍ ଆମେରିକାନ୍ କଣ୍ଟ୍ରିଜ୍। ଆମେରିକାନ୍ କଣ୍ଟ୍ରିଜର ଯେଉଁ ମୁଦ୍ରାକୁ କ'ଣ କହୁଛି? ପେସୋ ବୋଲି କହୁଥିଲା ହେଲା। ମାନେ ଆମେରିକାନ୍ କରେନ୍ସି ହିସାବରେ ତାକୁ ପେସୋ ବୋଲି ନିଆଯାଇଥିଲା। ତ ଲେଞ୍ଚକୁ କେତେ ଟଙ୍କା ଦରକାର ପଡ଼ିଥିଲା? 100 ପେସୋ ହେଲା। ତ ଆଇ ନିଡ୍ 100 ପେସୋ। କେତେ ଟଙ୍କା ଦରକାର ପଡ଼ିଥିଲା ଲେଞ୍ଚକୁ? 100 ପେସୋ ହେଲା। କ'ଣ ପାଇଁ? ଇନ୍ ଅର୍ଡ଼ର ଟୁ ଶୋ ମାଇ ଫିଲ୍ଡ ଏଗେନ୍। କ'ଣ ପାଇଁ ଦରକାର ପଡ଼ିଥିଲା? ଇନ୍ ଅର୍ଡ଼ର ଟୁ ଶୋ ମାଇ ଫିଲ୍ଡ ଏଗେନ୍। ଏଗେନ୍ କ'ଣ କରିବ? ମୋ ଫିଲ୍ଡକୁ ପୁରା ଆଉ ଥରେ କ'ଣ ଚାଷ କାର୍ଯ୍ୟ କରିବି, ଯେଉଁଟାକି ରୋପଣ କରିବା ପାଇଁ ମୋତେ କେତେ ଟଙ୍କା ଦରକାର? ମୋ କ୍ଷତିପୂରଣ ବାବଦ ପାଇଁ 100 ଟଙ୍କା ଦରକାର। ଆଣ୍ଡ ଟୁ ଲିଭ୍ ଅନ୍ଟିଲ୍ ଦ କ୍ରପ୍ସ କମ୍ ବିକଜ ଦ ହେଲ୍ଷ୍ଟମ୍। କାରଣ କ'ଣ ପାଇଁ? କାରଣ ସମସ୍ତ ଶସ୍ୟ କ୍ଷେତ୍ର ଗୁଡ଼ିକ ଯେହେତୁ ପୁରା ନଷ୍ଟ ହୋଇଯାଇଛି, ସେଗୁଡ଼ିକ ଆଉ ଥରେ କ'ଣ ପୁନରାବୃତ୍ତି କରିବା ପାଇଁ କ'ଣ ମୋତେ 100 ପେସୋ ଦରକାର। କେଉଁଥିପାଇଁ ପୁନରାବୃତ୍ତି କରାଯିବ? ଯେହେତୁ ମୋର କ'ଣ କୁଆପଥ ଜନିତ ବର୍ଷାରେ କ'ଣ ମୋର ଫସଲ ଗୁଡ଼ିକ ସବୁ ଯା ନଷ୍ଟ ହେଇଛି, ସେଥିପାଇଁ କ'ଣ କରିଥିଲା? 100 ପେସୋ ଦରକାର ପଡ଼ିଥିଲା। କ'ଣ ପାଇଁ? ସେଇଟା ମୋତେ ପୁରୁଣା ପରୀକ୍ଷାରେ ପଚାରିବେ। ଇନ୍ ଅର୍ଡ଼ର ଟୁ ଶୋ ମାଇ ଫିଲ୍ଡ ଆଣ୍ଡ ଏଗେନ୍। ମନେ ରଖ ହେଲା। ଦେନ୍ କ'ଣ କହିଛି? ହି ରୋଡ୍ ମିନ୍ସ କାହାକୁ କହିଛି? ଲେଞ୍ଚ ଲେଖିଲା। କ'ଣ ଲେଖିଲା? ଟୁ ଗଡ୍ ଅନ୍ ଦ ଏନଭଲପ, ଯେଉଁଟାକି ମୁଁ ଟିକା କରି କହିଲି। ଚିଠିଟି ଉପରେ କ'ଣ ଲେଖିଥିଲା? ଟୁ ଗଡ୍ ବୋଲି ଏନଭଲପ ଉପରେ ଲେଖିଥିଲା। ଏଇଟା ମୋତେ ପରୀକ୍ଷାରେ ପଚାରେ। ଏନଭଲପ ଉପରେ କ'ଣ ଲେଖିଥିଲା? ଟୁ ଗଡ୍ ବୋଲି। ପୁଟ୍ ଦ ଲେଟର ଇନସାଇଡ୍, ଲେଟରଟିକୁ କ'ଣ ଭିତରେ ପୁରାଇଲା। ଆଣ୍ଡ ଷ୍ଟିଲ୍ ଟ୍ରବଲ୍ ୱେଣ୍ଟ ଟୁ ଦ ଟାଉନ୍। ତ କ'ଣ କଲା? ଷ୍ଟିଲ୍ ଟ୍ରବଲ୍ ମିନ୍ସ କ'ଣ? ଯେଉଁଟାକି ଯାତ୍ରା କଲା ଗୋଟେ ଟାଉନକୁ ଯିବା ପାଇଁ ହେଲା। ଏଟ୍ ଦ ପୋଷ୍ଟ ଅଫିସରେ ହି ପ୍ଲେସ୍ଡ ଏ ଷ୍ଟାମ୍ପ ଅନ୍ ଦ ଲେଟର। ତ ପୋଷ୍ଟ ଅଫିସ ପାଖରେ କ'ଣ ଟାଉନକୁ ଯାଇକି ପୋଷ୍ଟ ଅଫିସ ପାଖରେ ପହଞ୍ଚିଲା। ଦେନ୍ କ'ଣ କଲା? ଲେଟରଟି ଉପରେ କ'ଣ ଯେଉଁଟାକି ଷ୍ଟାମ୍ପ ମାରିଲା। ହି ପ୍ଲେସ୍ଡ ଏ ଷ୍ଟାମ୍ପ ଅନ୍ ଦ ଲେଟର ଆଣ୍ଡ ଡ୍ରପ୍ଡ ଇଟ୍ ଇନ୍ ଦ ମେଲ୍ ବକ୍ସ। ତାପରେ କ'ଣ କଲା? ଷ୍ଟାମ୍ପ ମାରିଲା ବାଦେ କୋଉ ନେଇ ପକେଇଲା? ମେଲ୍ ବକ୍ସ। ମେଲ୍ ବକ୍ସ ମିନ୍ସ ଯେଉଁଟାକି ଚିଠି ଯେଉଁଗୁଡ଼ିକ ବକ୍ସରେ ପଡ଼େ ହେଲା, ତାକୁ ହେଉଛି ମେଲ୍ ବକ୍ସ। ତ ମେଲ୍ ବକ୍ସ ନେଇ ପକେଇଲା। ଯେତେବେଳେ ପକେଇଲା ବାଦେ କ'ଣ ହେଲା? ୱାନ୍ ଅଫ୍ ଦି ଏମ୍ପ୍ଲୟିଜ୍, ତ ପୋଷ୍ଟ ଅଫିସ ଗୋଟେ ଏମ୍ପ୍ଲୟିଜ୍ ଥିଲେ, କର୍ମଚାରୀ ମାନେ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍। ସେ କ'ଣ ଥିଲେ? ପୋଷ୍ଟମ୍ୟାନ୍ ଥିଲେ। ଆଣ୍ଡ ଅଲସୋ ହେଲ୍ପଡ ଏଟ୍ ଦ ପୋଷ୍ଟ ଅଫିସ। ଅଲସୋ ହେଲ୍ପଡ ଏଟ୍ ଦ ପୋଷ୍ଟ ଅଫିସ। ପୋଷ୍ଟ ଅଫିସ ଯାହା ବି ଚିଠି ଆସେ ପ୍ରଥମେ କିଏ ଉଠଉଛି? ପୋଷ୍ଟମ୍ୟାନ୍ ହେଲା। ୱେଣ୍ଟ ଟୁ ହିଜ୍ ବସ୍ ଲାଫିଂ ହାର୍ଟଲି ସୋଡ୍ ହିମ୍ ଟୁ ଦ ଲେଟର ଟୁ ଗଡ୍। ଯେତେବେଳେ ଲେଞ୍ଚ କ'ଣ କଲା? ଚିଠିଟିକୁ ପୋଷ୍ଟ ଅଫିସ ଯେଉଁ ମେଲ୍ ବକ୍ସରେ ପକେଇଲା ବାଦେ ତା ଚିଠିଟା କିଏ ଉଠେଇଲା? ପୋଷ୍ଟମ୍ୟାନ୍ ଉଠେଇଲା। ଯେତେବେଳେ ପୋଷ୍ଟମ୍ୟାନ୍ ଉଠେଇଲା ଚିଠିଟା, ଉଠେଇଲା ପରେ କ'ଣ ହେଲା? ଯେତେବେଳେ ପୋଷ୍ଟମ୍ୟାନ୍ ଉଠେଇଲା, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍ ଅଲସୋ ହେଲ୍ପଡ ଏଟ୍ ଦ ପୋଷ୍ଟ ଅଫିସ ୱେଣ୍ଟ ଟୁ ହିଜ୍ ବସ୍ ଲାଫିଂଲି ହାର୍ଟଲି। ତ ଚିଠିଟିକୁ ଉଠେଇଲା ପରେ ପଢ଼ିଲା ଚିଠିଟା ଆକ୍ଚୁଆଲି କ'ଣ ଲେଖା ହେଇଛି। କିଏ ପଢ଼ିଲା ଚିଠିଟାକୁ? ପ୍ରଥମେ ଚିଠିଟାକୁ କିଏ ଉଠେଇଥିଲା? ପୋଷ୍ଟମ୍ୟାନ୍, ନଟ୍ ଏ ପୋଷ୍ଟ ମାଷ୍ଟର। ପୋଷ୍ଟମ୍ୟାନ୍ ଚିଠିଟାକୁ ଉଠେଇଲା। ଉଠେଇ କ'ଣ କଲା? ଚିଠିଟାକୁ ପଢ଼ିଲା। ପଢ଼ି କ'ଣ କଲା? ୱେଣ୍ଟ ଟୁ ହିଜ୍ ବସ୍ ଲାଫିଂଲି ହାର୍ଟଲି। ତ ହସି ହସି କ'ଣ ତାର କୋଉଠି ଯାଇ ପହଞ୍ଚିଲା? ତାର ଯେଉଁ ସିନିୟର ଯିଏ ଅଛନ୍ତି ତା ପାଖରେ ଯାଇ ପହଞ୍ଚିଲା। ଆଣ୍ଡ ସୋଡ୍ ହିମ୍ ଟୁ ଦ ଲେଟର ଟୁ ଗଡ୍। ଯେଉଁ ଚିଠିଟା ପାଇଥିଲା, ଚିଠିଟା କ'ଣ କଲା? ତା ବସ୍କୁ ନେଇ ଦେଖାଲା। ନେଭର ଇନ୍ ହିଜ୍ କ୍ୟାରିୟର ଏଜ୍ ଏ ପୋଷ୍ଟମ୍ୟାନ୍ ହ୍ୟାଡ୍ ହି ନ୍ୟୁ ଡାଟ୍ ଆଡ୍ରେସ୍ ହେଲା। ତା ଜୀବନ କାଳରେ ପୋଷ୍ଟମ୍ୟାନ୍ କ'ଣ କେବେ ମଧ୍ୟ ଏ ଯାଇ ଯେଉଁଟା କ'ଣ ଏଇ ପ୍ରକାର ଆଡ୍ରେସ୍ ଦେଇକି କେବେ ମଧ୍ୟ ଚିଠି ପଢ଼ି ନାହିଁ। ଯେଉଁଟାକି ପୋଷ୍ଟମ୍ୟାନ୍ ଭାବିଲାନି ଯେଉଁ ହେଲା। ଚିଠିଟାକୁ କିଏ ଉଠେଇଥିଲା? ମାନେ ମନେ ନେଇକି ଚିଠିଟାକୁ ପୋଷ୍ଟମ୍ୟାନ୍ ଉଠେଇଥିଲା। ସେ କାହା ପାଖକୁ ନେଇ ଚିଠିଟାକୁ ପହଞ୍ଚେଇଥିଲା? ପୋଷ୍ଟ ମାଷ୍ଟର ପାଖକୁ ନେଇ ହେଲା। ତ ପୋଷ୍ଟ ମାଷ୍ଟର ପାଖରେ ନେଇ ପହଞ୍ଚିଲା। ସେ ପାଖରେ ଦ ପୋଷ୍ଟ ମାଷ୍ଟର ଫେଟ୍, ଟିକେ ମୋଟାଳିଆ ଲୋକ ଥିଲେ। ଏମିଏବଲ୍ ଫିଲ୍ମ ମିନ୍ସ କ'ଣ? ଯେଉଁଟାକି ଫ୍ରେଣ୍ଡଲି, ପୁରା ମାନେ ପୁରା ଯେଉଁଟା କହୁନାହାନ୍ତି ପୁରା ସାଙ୍ଗସାଥି ଟାଇପ୍ର ହେଲା। ଏମିଏବଲ୍ ଫେଲୋ। ତ ପରୀକ୍ଷା ମାନେ ପଚାରିବ ପୋଷ୍ଟ ମାଷ୍ଟର ଦେଖିବା କେଉଁ ଟାଇପ୍ର? ଫେଟ୍ ଆଣ୍ଡ ଏମିଏବଲ୍ ଫେଲୋ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ ବଟ୍ ଅଲମୋଷ୍ଟ ଇମିଡ଼ିଏଟଲି ହି ଟର୍ନ ସିରିୟସ୍। ଯେତେବେଳେ ସିଏ ମଧ୍ୟ କ'ଣ କଲା? ଚିଠିଟାକୁ ପଢ଼ିଲା ପୋଷ୍ଟ ମାଷ୍ଟର, ସିଏ ମଧ୍ୟ କ'ଣ ହସିବାକୁ ଲାଗିଲା। କିନ୍ତୁ ସଡନ୍ଲି କ'ଣ ହେଲା? ସିରିୟସ୍ ହେଇଗଲା ହେଲା। କହିଛି ଅଲମୋଷ୍ଟ ଇମିଡ଼ିଏଟଲି ଟର୍ନ ସିରିୟସ୍ ଆଣ୍ଡ ଟାପିଂ ଦ ଲେଟର ଅନ୍ ହିଜ୍ ଡେସ୍କ କମେଣ୍ଟେଡ୍। ଶୀଘ୍ର କ'ଣ କଲା? ଲେଟରଟିକୁ କ'ଣ କଲା? ପୁରା ସଡନ୍ଲି ସିରିୟସ୍ ହେଲା। ଟାପିଂ ଦ ଲେଟର ଅନ୍ ହିଜ୍ ଡେସ୍କ, ସେଇଟା ନେଇ ଲେଟରଟିକୁ ନେଲା। ଡେସ୍କ ମାନେ ଯେଉଁଟାକି ଗୋଟେ ଟେବୁଲ ପତେ ସେ ପାଖକୁ ନେଲା। ଆଣ୍ଡ କମେଣ୍ଟେଡ୍ ଦେଲା। କ'ଣ କମେଣ୍ଟ ଦେଲା? ହ୍ୱାଟ୍ ଫେଥ୍ ଆଇ ୱିଶ୍ ହ୍ୟାଡ୍ ଦ ଫେଥ୍ ଅଫ୍ ଦ ମ୍ୟାନ୍ ହୁ ରୋଟ୍ ଦି ଲେଟ୍। ମାନେ ସେ ଜିନିଷଟା କ'ଣ କହିଲା? ସେ ଲୋକଟାରେ କେଉଁ ଟାଇପ୍ର ଯେଉଁଟାକି ବିଶ୍ୱାସ ନାହିଁ ଭଗବାନ ପ୍ରତି, ଯେହେତୁ କ'ଣ ଏତେ ନିବିଡ଼ ବିଶ୍ୱାସ ଅଛି, ସେ ବାଧ୍ୟ ହୋଇ କ'ଣ କରିଛି? ଯେହେତୁ ତାର କ୍ଷତିପୂରଣ ବାବଦ ନିମନ୍ତେ ଭଗବାନ ପାଖକୁ ଚିଠି ଲେଖି, ସେଇଟା ସେ କହିଛି। ହ୍ୱାଟ୍ ଫେଥ୍, କେଉଁ ଟାଇପ୍ର ଯେଉଁଟାକି ତାର କ'ଣ ବିଶ୍ୱସ୍ତ ଥିଲା। ଆଇ ୱିଶ୍ ଆଇ ହ୍ୟାଡ୍ ଦ ଫେଥ୍ ଅଫ୍ ଦି ମ୍ୟାନ୍, ଯେଉଁ ମେନ୍ ଯେଉଁ ଲେଖିଛି ତାର ଆଶାଟା କ'ଣ କରେ ମୁଁ ଯେଉଁଟାକି ପୂରଣ କରିବି। ହୁ ରୋଟ୍ ଦିସ୍ ଲେଟର, ଯିଏ ଲେଟରଟିକୁ
ଲେଖିଛି ନା, ବୁଝିପାରିଲେ ତ? ୱାଟ୍ ଫେଥ୍ କୋଉ ଟାଇପ୍ର ଯେଉଁଟାକି ବିଶ୍ୱାସ ନଥିଲା ତା ଭଗବାନ ପ୍ରତି। ଆଇ ୱିଶ୍ ଆଇ ହ୍ୟାଡ୍ ଦ ଫେଥ୍, ଯେଉଁଟାକି ମୁଁ କ'ଣ ୱିଶ୍ ପୂରଣ କରିବି। ଆଇ ହ୍ୟାଡ୍ ଦ ଫେଥ୍, ମୋ ମାନେ ଫେଥ୍ ଅଛି ଯେ ସେ ଲୋକପତି ଯେଉଁଟା କ'ଣ ମାନେ ଭଗବାନ ପ୍ରତି ଯେହେତୁ ସେ ବିଶ୍ୱସ୍ତ ପୁରା ଅଛି, ସେଥିପାଇଁ କ'ଣ କରୁଥିଲା, ଯିଏ ବି ଲେଖି ଚିଠିଟାକୁ ମୁଁ ତାକୁ କ'ଣ ଯେଉଁଟାକି ତା ଇଚ୍ଛାଟାକୁ ମୁଁ କ'ଣ ପୂରଣ କରି। ଷ୍ଟାର୍ଟିଂ ଅଫ୍ ଏ କରସ୍ପଣ୍ଡେନ୍ସ with God. Correspondence means an act of writing a letters. Correspondence meaning କ'ଣ, an act of writing a letter। ସିଏ ମଧ୍ୟ କ'ଣ କଲା, କିଛି ପଇସା ସଂଗ୍ରହ କରିକି ସେ ଯେଉଁ ଟାଇପ୍ ଲେଟର ଦେଇଥିଲା ଲାଞ୍ଚ, ସେ ମଧ୍ୟ କ'ଣ କଲା, ସେଇ ଟାଇପ୍ର ରିଟର୍ନ କରିଦେଲା। ହେଲା, କରସ୍ପଣ୍ଡେନ୍ସ ମିନ୍ସ an act of writing, ମାନେ ଚିଠିଟି ଉପରେ ଯେଉଁଟା କ'ଣ ଲେଖିବାକୁ ଆରମ୍ଭ କଲା କିଏ, ପୋଷ୍ଟ ମାଷ୍ଟର। ତାପରେ କ'ଣ ହେଇଛି ଦେଖିବା, ହଉଛି So, in order not to shake the right's faith in God, the postmaster came up with an idea, answer the letter. But when he opened it, it was evident that to answer it, he needed something more than goodwill, ink and paper. Well, so in order not to shake the writer's faith in God, ସେ କ'ଣ କହିଛି, in order not to shake the writer's faith in God, ସେ ଭଗବାନ ପାଖରେ କେଉଁ ଟାଇପ୍ର ବିଶ୍ୱାସ ନଥିଲା ଯେଉଁଟାକି ସେ ଯେଉଁଟାକି ଲେଟରଟି ଲେଖିଛି। ଦେନ୍ ତାକୁ କହୁଛି ଦ ପୋଷ୍ଟ ମାଷ୍ଟର କେମ୍ ଅପ୍ ୱିଥ୍ ଏନ୍ ଆଇଡ଼ିଆ, ମାନେ ସେ ଯେଉଁ ଟାଇପ୍ର ଲେଟରଟି ଲେଖିଦେଲା କି ଲେଞ୍ଚ, ମାନେ ପୋଷ୍ଟ ମାଷ୍ଟର ଯେତେବେଳେ ପଢ଼ିଲେ, ଦେନ୍ ଯେତେବେଳେ ସଡନ୍ଲି ସିରିୟସ୍ ହେଲେ, ତାର ଯେଉଁ ଲେଟରର ଯେଉଁ ଆନ୍ସର ଦେବା ପାଇଁ ତାର ମାଇଣ୍ଡରେ କିଛି ମଧ୍ୟ କ'ଣ ସଡନ୍ଲି ଯେଉଁଟାକି ଆଇଡ଼ିଆ ଆସିଲାନି, ସେଇଟା ସେ କହିଥିଲା ଇନ୍ ଅର୍ଡର ନଟ୍ ଟୁ ସେକ୍ ଦ ରାଇଟର୍ସ ଫେଥ୍ ଇନ୍ ଗଡ୍। ଆର ମିନିଂ ହେଉଛି, ଲେଞ୍ଚ ଯେଉଁ ଚିଠିଟା ଦେଇଥିଲା ତାର ଆନ୍ସର ଦେବା ପାଇଁ ସଡନ୍ଲି କ'ଣ ତା ମାଇଣ୍ଡରେ କିଛି ମଧ୍ୟ ଆଇଡ଼ିଆ ଆସିଲାନି, କାହାର, ପୋଷ୍ଟ ମାଷ୍ଟର। ତାପରେ ଦ ପୋଷ୍ଟ ମାଷ୍ଟର କେମ୍ ଅପ୍ ୱିଥ୍ ଏନ୍ ଆଇଡ଼ିଆ, ଆନ୍ସର ଦ ଲେଟର। ତାଦେହ କିଛି ସମୟ ବସିକି କ'ଣ ଚିନ୍ତା କରିସାରିଲା ବାଦେ ତାର କିଛି ଆଇଡ଼ିଆ ଆସିଲା। ବଟ୍ ୱେନ୍ ହି ଓପେନ୍ ଇଟ୍, ଇଟ୍ ୱାଜ୍ ଏଭିଡେଣ୍ଟଲି ଡାଟ୍ ଟୁ ଆନ୍ସର ଦେଲା ଇଟ୍ ହି ନିଡେଡ୍ ସମଥିଙ୍ଗ ମୋର୍ ଦେନ୍ ଗୁଡ୍ ୱିଲ୍, ଇଙ୍କ୍ ଆଣ୍ଡ ପେପର। କ'ଣ କ'ଣ ଦରକାର ପଡ଼ିଥିଲା ଆନ୍ସର ଦେବା ପାଇଁ, ଗୁଡ୍ ୱିଲ୍ ଦରକାର ପଡ଼ିଥିଲା, ଇଙ୍କ୍ ବଟଲ ଦରକାର ପଡ଼ିଥିଲା, ଆଉ ପେପର ଦରକାର ପଡ଼ିଥିଲା, ମାନେ ଲେଖିକି ଦେବା ପାଇଁ। ବଟ୍ ହି ଷ୍ଟକ୍ ଟୁ ହିଜ୍ ରେଜଲ୍ୟୁସନ୍। ରେଜଲ୍ୟୁସନ୍ ମିନ୍ସ ତାର ଯେଉଁ ଚିଠିଟା ଦେଇଛି ତାର କିଛି ସମାଧାନ କେମିତି କରିବା, ସେ ବିଷୟରେ କ'ଣ ଜଣେ କିଛି ଭାବୁଥିଲା। ହି ଆସ୍କଡ୍ ଫର୍ ମନିଜ୍ ଫ୍ରମ୍ ହିଜ୍ ଏମ୍ପ୍ଲୟିଜ୍। ଯେହେତୁ ଜଣେ ଚିଠି ଦେଇଛି, ସେ କ'ଣ କଲା, ତାର ସମାଧାନ ପାଇଁ ତାର ଏମ୍ପ୍ଲୟ ମାନଙ୍କ ପାଖକୁ କ'ଣ ଯେଉଁଟାକି ପଚାରିଲା କିଛି ପଇସା ପାଇ। ହି ହିମସେଲ୍ଫ ଗେଭ୍ ପାର୍ଟ ଅଫ୍ ସାଲାରୀ। ତାକୁ ଚିଠିରେ କେଉଁ ଟାଇପ୍ର ପଇସା ଦେଇଥିଲା, ଏରା ମଧ୍ୟ ପରୀକ୍ଷାରେ ପଚାରିବ, କେଉଁ ଟାଇପ୍ର ପଇସା ଦିଆଯାଇଥିଲା ଯେ ତାର ଏମ୍ପ୍ଲୟ ମାନେ ତାଙ୍କୁ କିଛି ସାହାଯ୍ୟ କରିଥିଲେ, ଆଣ୍ଡ ନିଜେ ପୋଷ୍ଟ ମାଷ୍ଟର ଯେଉଁ ସାଲାରୀ ପାଉଥିଲେ ତାଙ୍କର ସାଲାରୀରୁ ସିଏ ମଧ୍ୟ କ'ଣ କିଛି ପଇସା ଦେଇଥିଲେ। ସେ କହିଛି ହିମସେଲ୍ଫ ଗେଭ୍ ଏ ପାର୍ଟ ଅଫ୍ ହିଜ୍ ସାଲାରୀ, ତା ସାଲାରୀ ମଧ୍ୟ କ'ଣ କିଛି ଯୋଡ଼ିଆକି ଟଙ୍କା ମଧ୍ୟ ଦେଇଥିଲେ। ସେଭରାଲ ଫ୍ରେଣ୍ଡସ୍ ଅଫ୍ ୱେଆର୍ ଅବ୍ଲାଇଜ୍ଡ ଟୁ ଗିଭ୍ ସମଥିଙ୍ଗ ଫର୍ ଏନ୍ ଆକ୍ଟ ଅଫ୍ ସାଲାରୀ। ଯେହେତୁ କ'ଣ ସମସ୍ତଙ୍କ ଦ୍ୱାରା ଯୋଉଟା କ'ଣ ପଇସା ସଂଗ୍ରହ ହେଇଛି, ସେଇ ପେଦ କ'ଣ କହୁଛି ଫର୍ ଆନ୍ ଆକ୍ଟ ଅଫ୍ ଚାରିଟି। ଯେହେତୁ ଗୋଟେ କ'ଣ ସଂଘ ତରଫରୁ 5-6 ଜଣ 7 ଜଣ 8 ଜଣ ଧରି କ'ଣ ମିଶେଇ ଯୋଉଟାକି ପଇସା ଦେଲେ, ଯେହେତୁ ଗୋଟେ ସଂଘ ଟାଇପ୍ର ଗୋଟେ ହେଲା, ସେଇ ପେଦ କ'ଣ କରାହେଲା ଫର୍ ଆନ୍ ଆକ୍ଟ ଅଫ୍ ଚାରିଟି। ଫର୍ ଆନ୍ ଆକ୍ଟ ଅଫ୍ ଚାରିଟି ମିନ୍ସ କ'ଣ ସମସ୍ତେ ମିଳିମିଶି ଯୋଉଟାକି ପ୍ରଦାନ ଦେଇଥିଲେ। କିଏ କିଏ ଦେଇଥିଲେ, ତାଙ୍କର ଯେଉଁ ପୋଷ୍ଟ ଅଫିସର କିଛି କର୍ମଚାରୀ ମାନେ, ଦେନ୍ ପୋଷ୍ଟ ମାଷ୍ଟର ନିଜେ ତାଙ୍କର ସାଲାରୀରୁ କିଛି ମାତ୍ରା ଯୋଉଟାକି କ'ଣ ଦେଇଥିଲେ। ଦେନ୍ ତାପରେ ସେ କ'ଣ କହିଛି, ଇଟ୍ ୱାଜ୍ ଇମ୍ପସିବଲ୍ ଫର୍ ହିମ୍ ଟୁ ଗେଦର୍ ଦେନ୍ 100 peso। ତାପରେ ସେ କ'ଣ କଲେ ଯେ ଯେଉଁ କେତେ ତାକୁ ଦରକାର ପଡ଼ିଥିଲା ଲାଞ୍ଚକୁ 100 peso, ସେ ପାଇଁ ସେ ପୋଷ୍ଟ ମାଷ୍ଟର କ'ଣ କଲେ, ଇଟ୍ ୱାଜ୍ ଇମ୍ପସିବଲ୍, ଏଇଟା ଅସମ୍ଭବ, ଫର୍ ହିମ୍ ଟୁ ଗେଦର୍ ଦ 100 peso, ମାନେ 100 peso କଲେକ୍ଟ କରି ଜଣକୁ ଦେବାଟା କ'ଣ ଯେଉଁଟାକି ପୋଷ୍ଟ ମାଷ୍ଟର ପକ୍ଷରେ ଯେଉଁଟା କ'ଣ ଅସମ୍ଭବ ହେଇଗଲା। ସୋ ହି ୱାଜ୍ ଏବଲ୍ ଟୁ ସେଣ୍ଡ ଦ ଫାର୍ମର ଓନ୍ଲି ଲିଟିଲ୍ ମୋର୍ ଦେନ୍ ହାଫ୍, ତାର ଅଧା ଟଙ୍କା ଯୋଉଟା କ'ଣ କଲେକ୍ଟ ହେଇପାରିଲା ବୋଲି କ'ଣ ଯେଉଁଟାକି ସେ ଭାବି ପାରିଲା, ମାନେ ଯେଉଁଟାକି ଭାବୁଥିଲେ ସକ୍ଷମ ହେଲା। ହି ୱାଜ୍ ଏବଲ୍ ଟୁ ସେଣ୍ଡ, ହି ୱାଜ୍ ଏବଲ୍ ମିନ୍ସ କ'ଣ ସକ୍ଷମ ହେଲା ଟୁ ସେଣ୍ଡ ପଠାଇବା ପାଇଁ, କାହାକୁ, ଦ ଫାର୍ମରକୁ, ଓନ୍ଲି ଲିଟିଲ୍ ମୋର୍ ଦେନ୍ ହାଫ୍, ମାନେ ଅଧାରୁ ଅଧିକ ଯେଉଁଟା କ'ଣ ପଠାଇ ପାରିବ, ତାଠୁ କ'ଣ ଯେଉଁଟା କିଛି ଯେତିକି ନିଡ୍ କରିଛି ସେତିକି ଟଙ୍କା ଯେଉଁଟା କ'ଣ ଦେଇପାରିବନି। ହି ପୁଟ୍ ଦ ମନି ଇନ୍ ଏନ୍ ଏନଭଲପ୍ ଆଡ୍ରେସ୍ ଟୁ ଲାଞ୍ଚ। ସେ ଯେଉଁ ଆଡ୍ରେସ୍ ଦେଇଥିଲା ଗଡ୍ ପାଖକୁ, ସିଏ କ'ଣ କରିଥିଲେ, ହି ପୁଟ୍ ଦ ମନି, ସେ ଟଙ୍କାଟା କ'ଣ ଗୋଟେ ବଢ଼େଇଲେ ଏନଭଲପ୍ରେ ଯେଉଁଟାକି ପ୍ୟାକିଂ କଲେ, ଲାଞ୍ଚର ଆଡ୍ରେସ୍ରେ କ'ଣ ଯେଉଁଟାକି ଚିଠିଟାକୁ ବଟାଇ ଦେଲେ। ହେଲା, ହିଟା କାହାକୁ ଆଇଡେଣ୍ଟିଫାଏ କରୁଛେ, ହିଟା ପୋଷ୍ଟ ମାଷ୍ଟର। ହେଲା, ହି ପୁଟ୍ ଦ ମନି ଇନ୍ ଏନଭଲପ୍ ଭିତରେ କ'ଣ ପଇସାଟାକୁ ପଠାଇଲେ, ଆଉ ଲାଞ୍ଚର ଆଡ୍ରେସ୍ କ'ଣ ଚିଠିଟାକୁ ବଟାଇଲେ ୱିଥ୍ ଏ ଲେଟର କଣ୍ଟେନିଂ ଅନ୍ ଏ ସିଙ୍ଗଲ ୱାର୍ଡ ଏଜ୍ ଏ ସିଗ୍ନେଚର।
ତାପରେ କ'ଣ କଲା ସିଏ ମଧ୍ୟ କାହାକୁ ଯେଉଁଟାକି ଟୁ ଗଡ୍ ଦେଇକି ଯେଉଁଟା କ୍ୟାନବଲ ଲେଖିଥିଲା। ଦେନ୍ ଇଏ ମଧ୍ୟ କ'ଣ କରିଥିଲା ଗଡ୍ ସାଇନ୍ ମାରିକି କ'ଣ ଯେଉଁଟାକି ତାକୁ ବଢ଼େଇଦେଲା କାହାକୁ ଲାଞ୍ଚକୁ ଆଗେନ୍। ଦେନ୍ କ'ଣ କହିଥିଲା ଦ ଫଲୋଇଂ ସଣ୍ଡେ ଆଗେନ୍ ସିଏ ସଣ୍ଡେ ଦେଇଥିଲା ଫଲୋଇଂ ସଣ୍ଡେ ଯେଉଁଟାକି ଚିଠିଟା ପକାଇଥିଲା। ଠିକ୍ ଦ ଫଲୋଇଂ ସଣ୍ଡେ ଲାଞ୍ଚ କୋଉଠି ପହଞ୍ଚିଲା ଆସିକି କେମ୍ ଏ ବିଟ୍ ଏର୍ଲିୟର। ଦେନ୍ ଏଜେଲ୍ ଟୁ ଆସ୍କ ପଚାରିଲା ଇଫ୍ ଦେର୍ ୱାଜ୍ ଏ ଲେଟର୍ ଫର୍ ହିମ୍। ଫଲୋଇଂ ସଣ୍ଡେ ସେ ଯେଉଁଟାକି ପ୍ରତ୍ୟୁଷରୁ ଯେଉଁଟାକି ଭୋର ସକାଳୁ ଆସି କୋଉଠି ପହଞ୍ଚିଲା ପୋଷ୍ଟ ଅଫିସରେ ପହଞ୍ଚିଲା। ଇଫ୍ ଦେର୍ ୱାଜ୍ ଏ ଲେଟର୍ ଫର୍ ହିମ୍ ମାନେ ତା ପାଇଁ କିଛି ଲେଟର୍ ଆସିଛି କି ବାହାରୁ ଯେଉଁଟାକି ପଚାରିଲା ଯାଇକି ହେଲା ପୋଷ୍ଟ ଅଫିସରେ। ଇଟ୍ ୱାଜ୍ ଦ ପୋଷ୍ଟ ମାଷ୍ଟର ହିମସେଲ୍ଫ ପୋଷ୍ଟମ୍ୟାନ୍ ହିମସେଲ୍ଫ ହୁ ହ୍ୟାଣ୍ଡେଡ୍ ଦ ଲେଟର୍ ଟୁ ହିମ୍। ପ୍ରଥମେ ଏଇଟା ଦେଖ ମନେ ରଖ ଲେଟର୍ ଯେତେବେଳେ ପକାଇଲା କିଏ ଉଠେଇଲା ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ନେଇ କାହାକୁ ଲେଟର୍ ଦେଖିଲା ପୋଷ୍ଟ ମାଷ୍ଟର। ସିମିଲାର ଯେତେବେଳେ ଲେଟର୍କୁ ପକାଗଲା ଲାଞ୍ଚକୁ କି ଲେଟର୍ ଦେଲା ପୋଷ୍ଟମ୍ୟାନ୍ ହେଲା। ତ ପୋଷ୍ଟମ୍ୟାନ୍ ନେଇ କ'ଣ ନିଜେ ଯେଉଁଟାକି ଲେଟର୍ ଦେଲେ କାହାକୁ ଲାଞ୍ଚକୁ। ଇଟ୍ ୱାଜ୍ ଦ ପୋଷ୍ଟମ୍ୟାନ୍ ହିମସେଲ୍ଫ ହୁ ହ୍ୟାଣ୍ଡେଡ୍ ଦ ଲେଟର୍ ଟୁ ହିମ୍ ହ୍ୱାଇଲ୍ ଦ ପୋଷ୍ଟମାଷ୍ଟର। ହ୍ୱାଇଲ୍ ଦ ପୋଷ୍ଟମାଷ୍ଟର କ'ଣ ପୋଷ୍ଟମାଷ୍ଟର ପ୍ରେଜେନ୍ସରେ ପୋଷ୍ଟମ୍ୟାନ୍ ନିଜେ କାହାକୁ ଲେଟର୍ ଦେଲେ ଲାଞ୍ଚକୁ ଯେଉଁଟାକି ଲେଟର୍ ପ୍ରଦାନ କରିଥିଲେ। ପରୀକ୍ଷା ମନେ ରଖେ ପୋଷ୍ଟମାଷ୍ଟର ମାରିବ ନାହିଁ ପୋଷ୍ଟମ୍ୟାନ୍ ନିଜେ ଯେଉଁଟାକି ଦେଇଥିଲେ। ସେବେ କହିଛି ଦ ପୋଷ୍ଟମାଷ୍ଟର ହିମସେଲ୍ଫ ନିଜେ ହୁ ହ୍ୟାଣ୍ଡେଡ୍ ଦ ଲେଟର୍ ଟୁ ହିମ୍ ତାଙ୍କୁ ଯେଉଁଟାକି ଲେଟର୍ ପ୍ରଦାନ କଲେ। ହ୍ୱାଇଲ୍ ମିନ୍ସ ଯେତେବେଳେ ଦ ପୋଷ୍ଟମାଷ୍ଟର ମିନ୍ସ କ'ଣ ପୋଷ୍ଟମାଷ୍ଟର ଇନ୍ ପ୍ରେଜେନ୍ସରେ ପୋଷ୍ଟମ୍ୟାନ୍ କ'ଣ କରିଥିଲେ ଲାଞ୍ଚଟିକୁ ଚିଠି ଦେଇଥିଲେ। ଏକ୍ସପିରିଏନ୍ସିଂ ଦ କଣ୍ଟେନମେଣ୍ଟ ଅଫ୍ ଏ ମ୍ୟାନ୍ ହୁ ୱାଜ୍ ପରଫର୍ମ ଏ ଗୁଡ୍ ଡିଡ୍ ଲୋଡ୍ ଅନ୍ ଫ୍ରମ୍ ହିଜ୍ ଅଫିସ୍। ଏକ୍ସପିରିଏନ୍ସିଂ ଦ କଣ୍ଟେନମେଣ୍ଟ ଯେତେବେଳେ କ'ଣ ପୋଷ୍ଟମ୍ୟାନ୍ ଚିଠିଟାକୁ ଦେଇଥିଲେ କଣ୍ଟେଣ୍ଟ ମିନ୍ସ କ'ଣ ସାଟିସ୍ଫ୍ୟାକ୍ସନ୍ ମାନେ ତ ଚିଠିଟାକୁ ପାଇଲା ବାଦେ ଲାଞ୍ଚକୁ ଦେଲା ବାଦେ କ'ଣ ତାଙ୍କ ଯେଉଁ କର୍ମଚାରୀମାନେ ଯେଉଁଟା କ'ଣ ପୁରା ସାଟିସ୍ଫ୍ୟାକ୍ସନ୍ ହେଲେ ମାନେ ଯେଉଁଟାକି ଖୁସି ହେଲେ ଯାହା ହଉ କିଛି ଆମେ ଭଲ କାର୍ଯ୍ୟ କରୁଛୁ। ଅଫ୍ ମ୍ୟାନ୍ ହୁ ୱାଜ୍ ପରଫର୍ମ ଏ ଗୁଡ୍ ଡିଡ୍ ନିଜ ନିଜ ଯେଉଁଟା କ'ଣ ପ୍ରଶଂସା କରୁଛନ୍ତି କ'ଣ ଆଜି ଯେଉଁ ଆମେ ଯେଉଁ ଜିନିଷଟା କଲୁ ଯେଉଁଟା କ'ଣ ଆମ ପାଇଁ ବହୁତ କ'ଣ ଖୁସିର ଦିନ ମାନେ ହୁ ୱାଜ୍ ପରଫର୍ମ ଏ ଗୁଡ୍ ଭଲ କାର୍ଯ୍ୟ ବୋଲି ସେମାନେ ନିଜକୁ ଭାବୁଛନ୍ତି। ଲୋଡ୍ ଅନ୍ ଫ୍ରମ୍ ହିଜ୍ ଅଫିସ୍ ମାନେ ଆମେ ଅଫିସ୍ ଷ୍ଟାଫ୍ ମିଶେଇକି ଯାହା କଲୁ। ଦେନ୍ ତାଙ୍କ କ'ଣ କହିଛି ଲାଞ୍ଚ ସଡ୍ ନଟ୍ ସ୍ଲାଇଟଲି ସରପ୍ରାଇଜ୍ ଅନ୍ ସିଇଂ ଦ ମନି ସଚ୍ ୱାଜ୍ ହିଜ୍ କନଫିଡେନ୍ସ ବଟ୍ ହି ବିକେମ୍ ଏଙ୍ଗ୍ରି। ମାନେ ଲାଞ୍ଚ ସଡ୍ ନଟ୍ ଦ ସ୍ଲାଇଟଲି ସରପ୍ରାଇଜ୍ ଅନ୍ ସିଇଂ ଦ ମନି ଯେତେବେଳେ ମନିଟିକୁ ଦେଖିଲେ ସେ କ'ଣ ଟୋଟାଲି କ'ଣ ସରପ୍ରାଇଜିଂ ହେଲା ନାହିଁ। ସଚ୍ ୱାଜ୍ ହିଜ୍ କନଫିଡେନ୍ସ କନଫିଡେନ୍ସ ଥିଲା ଯେ ବଟ୍ ହି ବିକେମ୍ ଏଙ୍ଗ୍ରି ୱେନ୍ ହି କାଉଣ୍ଟେଡ୍ ଦ ମନି କେତେବେଳେ ଲାଞ୍ଚ ଲାଗିଗଲା ଯେତେବେଳେ ସେ କ'ଣ ମନି କାଉଣ୍ଟ କଲା ସେତେବେଳେ କ'ଣ ଲାଞ୍ଚ ଲାଗିଗଲା। ଏଇଟା ମୋତେ ପରୀକ୍ଷାରେ ପଚାରିବ କେତେବେଳେ ଲାଞ୍ଚ ଲାଗିଗଲା ଯେତେବେଳେ କ'ଣ ମନି କାଉଣ୍ଟ କଲା କାରଣ କିଛି ତ୍ରୁଟି ରହିପାରେ ମନି ତାଙ୍କେ ଦେଲାରୁ ସେଇଟା ସେ କହିଥିଲା ଯେ ଲିଟିଲ୍ ବିଟର୍ ମାନେ ଅଧାରୁ ଅଧିକ ଯେଉଁଟାକ ଟଙ୍କା ଦେବା ପାଇଁ ତାଙ୍କେ ସକ୍ଷମ ଥିଲେ। ଏମିତି ନାହିଁ ଯେ ସେ 100% ମାଗିଛି ଆମେ ତ 100% କ'ଣ ଯେଉଁଟାକି ପୂରଣ କରିଦେବା ସେଇଟା ସେ କହିଛି। ବଟ୍ ହି ବିକେମ୍ ଏଙ୍ଗ୍ରି ୱେନ୍ ହି କାଉଣ୍ଟେଡ୍ ଦ ମନି ତାପରେ ସେ କ'ଣ କହିଛି ଲାଞ୍ଚ ସଡ୍ ନଟ୍ ସ୍ଲାଇଟଲି ସରପ୍ରାଇଜ୍ ଅନ୍ ସିଇଂ ଦ ମନି ଯେତେବେଳେ ସେ ପଇସା ପାଇଲା ସେ ପଇସା ଦେଖି କ'ଣ ଟୋଟାଲ୍ ସରପ୍ରାଇଜ୍ ହେଇନଥିଲା। ସଚ୍ ୱାଜ୍ ହିଜ୍ କନଫିଡେନ୍ସ କାରଣ ସେ କନଫିଡେନ୍ସ ଥିଲା ଯେ ଭଗବାନ ତାକୁ କ'ଣ ଯେତିକି ନିଟ୍ କରିଛି ତାକୁ କ'ଣ ସବୁ ଯାକ ପଇସା ଫେରାଇ ଦେବେ ବୋଲି। ବଟ୍ ହି ବିକେମ୍ ଏଙ୍ଗ୍ରି ୱେନ୍ ହି କାଉଣ୍ଟେଡ୍ ଦ ମନି ଯେତେବେଳେ ସେ କ'ଣ ପଇସାକୁ ପାଇଲା ଗଣିଲା ସେତେବେଳେ କ'ଣ ହେଲା ପୁରା ରାଗିଗଲା କାରଣ ପଇସା କିଛି କମ୍ ଥାଇପାରେ ତା ଭିତରେ। ଗଡ୍ କୁଡ୍ ନଟ୍ ହ୍ୟାଭ୍ ମେଡ୍ ମିଷ୍ଟେକ୍ ନର୍ କୁଡ୍ ହି ହ୍ୟାଭ୍ ଡିନାଏଡ୍ ଲାଞ୍ଚ ହ୍ୱାଟ୍ ହି ହ୍ୟାଡ୍ ରିକ୍ୱେଷ୍ଟେଡ୍। ତା ସେ କ'ଣ କଲା ଗଡ୍ କୁଡ୍ ନଟ୍ ହ୍ୟାଭ୍ ମେଡ୍ ମିଷ୍ଟେକ୍ ଭଗବାନ କେବେ ମୋତେ କ'ଣ ଭୁଲ କରିନଥିବେ। ନର୍ କୁଡ୍ ହି ହ୍ୟାଭ୍ ଡିନାଏଡ୍ ସେ ମୋ ସହିତ କେବେ କ'ଣ ଯେଉଁଟାକି ଛଳନା କରିନଥିବେ ଲାଞ୍ଚ ବଟ୍ ହି ହ୍ୟାଡ୍ ରିକ୍ୱେଷ୍ଟେଡ୍ ସେ ଯାହା ରିକ୍ୱେଷ୍ଟ କରିଥିଲା ତା ଡିମାଣ୍ଡ ଜିନି କ'ଣ ସେ ଭଗବାନ ପୁରା ପୂରଣ କରିଦେବେ ବୋଲି କ'ଣ ଯେଉଁଟାକି ସେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲେ। ନେକ୍ସଟ ପାରାଗ୍ରାଫ କ'ଣ ହେଇଛି ଦେଖିବା। ତାতে କ'ଣ କହିଛି ଇମିଡ଼ିଏଟଲି ଲାଞ୍ଚ ୱେଣ୍ଟ ଅପ୍ ଟୁ ଦ ୱିଣ୍ଡୋ ଆସ୍କ ଫର୍ ପେପର ଏଣ୍ଡ ଇଙ୍କ୍। ଇମିଡ଼ିଏଟଲି କ'ଣ କଲା ଲାଞ୍ଚ ଆଗେନ୍ ଥରେ ପାଇ ଗଲା ପେପର ଏଣ୍ଡ ଇଙ୍କ୍ ଧରି ବସି ପଡ଼ିଲା ସେଇଟା ଅନ୍ ଦ ପବ୍ଲିକ୍ ରାଇଟିଂ ଟେବୁଲ୍ ଯେଉଁ ଟେବୁଲ୍ କ'ଣ ଯେଉଁଟାକି ଚିଠି ଲେଖାଯାଉଛି ହେଲା ପବ୍ଲିକ୍ ରାଇଟିଂ ଟେବୁଲ୍। ହି ଷ୍ଟାର୍ଟେଡ୍ ଟୁ ରାଇଟ୍ ଆଗେନ୍ କ'ଣ କଲା ଚିଠିଟିକୁ ଲେଖିଲା ୱିଥ୍ ମଚ୍ ରିଙ୍କଲିଂ ଅଫ୍ ହିଜ୍ ବ୍ରୋ। ରିଙ୍କଲିଂ ମିନ୍ସ କ'ଣ ଦେଖିଥିବ ବଢ଼ା ଲୋକ ଯେତେବେଳେ ଗୋଟେ ଲୋକ ବୟସ୍କ ଲୋକମାନେ ମାନେ ପୁରା ବୁଦ୍ଧ ହୋଇଯାଇଥିବେ ତାଙ୍କ ଯେଉଁ ଚମଡ଼ାରେ ଟିକେ ଫୋଲ୍ଡ ପଡ଼ିବ ହେଲା ସେଇଟା କହୁଛି ରିଙ୍କଲିଂ ମାନେ ଚର୍ମ କୁଞ୍ଚିତ ହେବା ମାନେ ଫୋଲ୍ଡିଂ ଆସିବ ହେଲା। ଏବେ ଦେଖିଥିବ ଯୌବନ କାଳେ ଯେଉଁଟାକି କ୍ଲିନ୍ ରହିବ ଚର୍ମଜା କିନ୍ତୁ ଯେତେବେଳେ ବୁଦ୍ଧ କାଳ ହେବ କ'ଣ ଯେଉଁଟାକି ଚର୍ମଜା ଟିକେ ଫୋଲ୍ଡିଂ ହେବ ହେଲା। ଫୋଲ୍ଡିଂ ମିନ୍ସ ପେପର ଫୋଲ୍ଡିଂ ଟାଇପ୍ର ହେଲା ସେ ଟାଇପ୍ର ୱିଥ୍ ମଚ୍ ରିଙ୍କଲିଂ ଟୁ ହିଜ୍ ବ୍ରୋ। ପୁରା ଆଖିପତା ଗୁଡ଼ିକ କ'ଣ ଯେତେବେଳେ ଲେଖୁଥିବା ସମୟରେ ଚର୍ମଜା କ'ଣ ଆଖିପତା ଗୁଡ଼ିକ ପୁରା କୁଞ୍ଚିତ ହେଇଯାଉଥିଲା ପୁରା ଲାଗିଯାଉଥିଲା ଷ୍ଟିକିଂଲି caused by the effort he had to make to express his idea। କାରଣ କ'ଣ ସେ କେଉଁ ଟାଇପ୍ର ଚିଠିଟିକୁ ଲେଖିବ ଏକ୍ସପ୍ରେସ୍ କରିବ ତା ଆଇଡ଼ିଆ ଗୁଡ଼ିକ କ'ଣ ଯେଉଁଟାକି ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିଲା।
when he finished ଯେତେବେଳେ ଶେଷ କରିଦେଲା ଲେଟରଟିକୁ he went to the window to buy a stamp which he leaked then affixed to the envelope with a bow page fist when he finished ସେ ଯେତେବେଳେ ଶେଷ କଲା he went to the window again କ'ଣ କଲା ଝରକା ପାଖକୁ ଗଲା to buy a stamp କ'ଣ ଆଣିବା ପାଇଁ ଷ୍ଟାମ୍ପ ଆଣିବା ପାଇଁ which he leaked ଯେଉଁଟାକି କ'ଣ ଷ୍ଟାମ୍ପ ଆଣିଲା ଯେଉଁଟାକି କ'ଣ ହେଲା ଛାପା ଦେଲା ଲିକ୍ଡ ମିନ୍ସ ଛାପ ଦେବା ହେଲା ଦେନ୍ affixed to the envelope with a bow page fist ତା ମୁଠା ଡେରେ କ'ଣ ଯେଉଁଟାକି ଷ୍ଟାମ୍ପ ଉପରେ କ'ଣ ଛାପ ଦେଲା ବାଦ ଚିଠିଟାକୁ ନେଇ କ'ଣ ପକେଇଲା ମୋତେ ଆଗେନ୍ ମେଲ୍ ବକ୍ସ ପକେଇଥିବ ଦ ମୋମେଣ୍ଟ ଦ ଲେଟର ଫିଲ୍ ଇନ୍ ଟୁ ଦ ମେଲ୍ ବକ୍ସ ତାପରେ କ'ଣ କଲା ମେଲ୍ ବକ୍ସରେ ପକାଇଦେଲା ହେଲା ତ ପିଲାମାନେ ଭାବୁଥିବେ ଯେ ଲେଞ୍ଚ କ'ଣ ଘରୁ ଯାଇ ଚିଠିଟାକୁ ଗଣିକି ଯାଇଥିଲା ନା ପିଲା ସେ ନାହିଁ ସେଇଟା କ'ଣ କରିଥିଲା ସେ ଲେଞ୍ଚ ନିଜେ ପୋଷ୍ଟ ଅଫିସ୍ ପୋଷ୍ଟମ୍ୟାନ୍ ଯେତେବେଳେ ଦେଇଦେଲେ ବାହାରକୁ ଆସି କ'ଣ ଯେଉଁଟାକି ପଇସା ମେ ବି ଗଣି ଥାଇପାରେ ଗଣିକି କ'ଣ କରି ଆଗେନ୍ ଆଉ ଥରେ ଆସି କ'ଣ ପବ୍ଲିକ୍ ରାଇଟିଂ ଟେବୁଲରେ ବସିକି ଲେଟରଟି କ'ଣ ଯେଉଁଟାକି ଲେଖିଲା ଆଗେନ୍ କ'ଣ ମୁଠା ମାରିଲା ମଧ୍ୟ ମୁଠା ମାରିକି ଷ୍ଟାମ୍ପ ଲଗେଇ କ'ଣ ଆଗେନ୍ କୋଉଠି ପକାଇଲା ମେଲ୍ ବକ୍ସରେ ପକାଇଦେଲା ଦ ପୋଷ୍ଟ ମାଷ୍ଟର ୱେଣ୍ଟ ଟୁ ଓପେନ୍ ଇଟ୍ ସେତେବେଳେ କ'ଣ ଥିଲା ତ ପରୀକ୍ଷା ପିଲା ପଚାରେ ଯେତେବେଳେ ପ୍ରଥମ ଚିଠି ପକାଇଦେଲା କି ଉଠେଇଦେଲା ପୋଷ୍ଟମ୍ୟାନ୍ ଯେତେବେଳେ ସେକେଣ୍ଡ ଚିଠି ପକାଇଲା ମେଲ୍ ବକ୍ସରେ ସେକେଣ୍ଡ ଟାଇମ୍ କିଏ ଉଠେଇଦେଲା ପୋଷ୍ଟ ମାଷ୍ଟର ବୁଝିପାରିଲା ତ ସେକେଣ୍ଡ ଟାଇମ୍ ଚିଠିଟା କିଏ ଉଠେଇଲା ପୋଷ୍ଟ ମାଷ୍ଟର ନିଜେ ଯେଉଁଟାକି ଉଠେଇଦେଲା ହେଲା ଓପେନ୍ କରିଥିଲେ ୱେଣ୍ଟ ଟୁ ଓପେନ୍ ଇଟ୍ ଇଟ୍ ସେଡ୍ ଗଡ୍ ଅଫ୍ ଦ ମନି ଡାଟା ଆସ୍କଡ୍ ଫର୍ ଓନ୍ଲି 7% ରିଚ୍ ମି ସେ ମନିରେ କ'ଣ ଲେଖିଥିଲା ଯେ ଭଗବାନ ମୁଁ ତୁମକୁ କ'ଣ 100% ରିକ୍ୱେଷ୍ଟ କରିଥିଲି କିନ୍ତୁ ଏବେ ଯେ ମୋତେ କେତେ ଟଙ୍କା ପହଞ୍ଚିଛି 70% ଯେଉଁଟାକି କ'ଣ ପହଞ୍ଚିଛି ସେଣ୍ଡ ମି ଦ ରେଷ୍ଟ ସିନ୍ସ ବାକି ଟଙ୍କା କ'ଣ ଯେଉଁଟାକି ମୋତେ ଫେରାଇ ଦିଅନ୍ତୁ ସିନ୍ସ ଆଇ ନିଡ୍ ଇଟ୍ ଭେରି ମଚ୍ ଯେଉଁଟା କ'ଣ ମୋତେ ବହୁତ ଦରକାର ଅଛି ନିଡ୍ ଅଛି ଅଧିକ ବଟ୍ ଡୁ ନଟ୍ ସେଣ୍ଡ ଇଟ୍ ଟୁ ମି ଥ୍ରୋ ଦ ମେଲ୍ ବିକଜ୍ ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଏଜ୍ ଏ ବଞ୍ଚ ଅଫ୍ କ୍ରୁକ୍ସ କିନ୍ତୁ କ'ଣ ଲେଖିଥିଲା ସତ 30% ପାଇଁ 100%ରୁ 70% ପହଞ୍ଚିଲା ବାକି ରେଷ୍ଟ ମିନ୍ସ କେତେ 100ରୁ 70 ମିଳିଯାଇ ତାକୁ ଏକା ଦରକାର 30% ତ ସେକେଣ୍ଡ ଲେଟରରେ କେତେ ଟଙ୍କା ଦରକାର ପଡ଼ିଥିଲା ତାକୁ 30% ପାଇଁ ଯେଉଁଟାକି ଲେଖିଥିଲା ଏଇଟା ମୋତେ ପରୀକ୍ଷା ପଚାରେ ସେକେଣ୍ଡ ଲେଟର ଯେଉଁଟାକି ପରୀକ୍ଷାରେ ତୁମର କ୍ୱେଶ୍ଚିନ୍ ବାଉଣ୍ଡ ପଡ଼େ 5 ମାର୍କ ହେଲା 5 ମାର୍କସ୍ ଅର୍ 2.5 ମାର୍କସ୍ ବଟ୍ ଡୁ ନଟ୍ ସେଣ୍ଡ ଇଟ୍ ଟୁ ମି କିନ୍ତୁ ଯେତେବେଳେ ସେ ମେଲ୍ ବକ୍ସରେ ପଠେଇଲା ପୋଷ୍ଟ ମାଷ୍ଟର ନିଜେ ଉଠେଇଲେ ତାପରଠୁ କ'ଣ ତାକୁ ଚିଠି ମଧ୍ୟ ଆସିନି କାରଣ କ'ଣ ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଆର୍ ଏଜ୍ ଏ ବ୍ରାଞ୍ଚ ଅଫ୍ କ୍ରୁକ୍ସ କାରଣ ପୋଷ୍ଟ ଅଫିସ୍ ସମସ୍ତ ଲୋକ କ'ଣ ଯେଉଁଟାକି ସାଧୁ ଲୋକ ନଥିଲେ ଅସାଧୁ ପୁଣିଆ ଥିଲେ ହେଲା ତ ସେଥିପାଇଁ କ'ଣ କରିଥିଲେ ଯେହେତୁ ପ୍ରଥମେ କଲେକ୍ଟ କରି ଦେଇଛନ୍ତି ପୋଷ୍ଟ ମାଷ୍ଟର ଆଉ ନିଜ ସେଲେରୀ ମଧ୍ୟ କିଛି ମିଶାଇ ଦେଇଛନ୍ତି ସେକେଣ୍ଡ ଟାଇମ୍ ଯଦି ମାଗିଲେ କ'ଣ ଆଉ କିଏ ମୋତେ ଦେବେନି ଏବେ ତୁମ ଗୋଟେ ଜଣଙ୍କୁ ସାହାଯ୍ୟ କରେ ସେକେଣ୍ଡ ଟାଇମ୍ ତାକୁ ସାହାଯ୍ୟ କରିବାକୁ ତ କରିବା ଚାହିଁଲେ ମଧ୍ୟ କରିପାରୁନି କାରଣ ତୁମ ପାଖରେ ସେତିକି କ'ଣ ସକ୍ଷମ ନଥିବ ହଁ ଏବେ ତୁମ ପାଖରେ ଯଦି ସକ୍ଷମ ଥିବ କହିଲେ ତୁମେ ଦେଇପାରିବ କିନ୍ତୁ ସବୁ ଲୋକ ଦୁନିଆରେ ତ ସାଧୁ ଲୋକ ନାହାନ୍ତି ସବୁ ଯଦି ସାଧୁ ହେଇଯିବ ସଂସାରଟା ପୁରା କ'ଣ ସୁଖମୟ ଭାବେ ଚାଲିବ ଯେହେତୁ କ'ଣ ଭଲ ଅଛି ମନ୍ଦ ଅଛି ସୁଖ ଅଛି ଦୁଃଖ ଅଛି ସେମିତି କ'ଣ ସାଧୁ ଅସାଧୁ ମଧ୍ୟ ଲୋକ ଯେଉଁଟା କ'ଣ ସାଂସାରିକ ଜୀବନରେ କ'ଣ ଜୀବିକା ନିର୍ବାହ କରନ୍ତି ଇଏ ଥିଲା କ'ଣ ଯେଉଁଟାକି ଲଞ୍ଚ ଟପିକ୍ ହେଲା ଟପିକ୍ ଏଣ୍ଡ ହେଇଗଲା ଦେନ୍ ନେକ୍ସଟ ଆମେ କ'ଣ କରିବା ଆର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁଟା କରିବା ପୁରା ଆନାଲିସିସ୍ କରି ଡିସ୍କସନ୍ କରିବା ଦେନ୍ ଏମ୍ସିକ୍ୟୁ ମଧ୍ୟ କ'ଣ ଯେଉଁଟାକି ତା ଥିଲେ କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ମଧ୍ୟ କ'ଣ କିଛି ଭେରାଇଟି ନ୍ୟୁ କ୍ୱେଶ୍ଚିନ୍ର ଯେଉଁଟାକି ସୌରଭ ହଉ ନହେଲେ ଅସ୍ତା ହଉ ମଡର୍ଣ୍ଣ ନେଭିସ୍ ହଉ TBW ଦେଖିବା ସବୁ ଯାକ କ'ଣ ଯେଉଁଟାକି ଡିସ୍କସନ୍ କରିବା ହେଲା ଆର ଷ୍ଟାଣ୍ଡାର୍ଡ ଯାହା ଟିକେ ପଢ଼ିଦେବା ହେଲା କ'ଣ ଭୋକାବୁଲାରୀ ଏ ଜିନିଷ ସବୁ ଯାହା ପଢ଼ିବ ଏ ଯାହା ମଧ୍ୟ କ'ଣ ପରୀକ୍ଷା ଯେଉଁଟାକି ପଚାରେ ହେଲା ଆସ୍ତେ ଅଛି ତୁମ ଭୋକାବୁଲାରୀ ପରୀକ୍ଷାରେ ମେ ବି 2 or 3 ମାର୍କ ଯେଉଁଟା କ'ଣ ଭୋକାବୁଲାରୀ ମଧ୍ୟ ପରୀକ୍ଷାରେ ପଚାଯାଉଛି ତ ଏଇଟା ମଧ୍ୟ ତୁମେ କ'ଣ ଭୋକାବୁଲାରୀ ମଧ୍ୟ ପଢ଼ିକି ଯିବ ଯଦି ନ ପଢ଼ିଯିବ ପରୀକ୍ଷାରେ ସ୍କିପ୍ କରି ଆଇବ ଛାଡ଼ିବ ମାର୍କ କମିବ ରହୁଛି ଦେନ୍ ଦେଖା ହେବ କ'ଣ ନେକ୍ସଟ ଭିଡ଼ିଓ ଜୟ ଜଗନ୍ନାଥ to everyone today I discuss the pros topic at the high school topic जोड़ा कौन आज डिस्कसन करिया जोड़ा कि क्या पर आधारित होइछि महात्मा गांधी एर्लियर एजुकेशन माने प्राथमिक शिक्षा किमिति ताके प्रथम 10th क्लास जाकि कम पढ़ी जोटा कि कौन विषय वस्तु एट द हाई स्कूल जोटा कौन लिखा अच्छी तो आम समझ जोटा कि महात्मा गांधी ऊपर समस्त जाचे जे महात्मा गांधी जोटा कि आम जातिर पिता बोली कहे से जोटा कि कस्तूरबा को बह करते जोटा कि हिस्ट्री पढ़ु जोटा चंपारण आंदोलन खेड़ा आंदोलन ये सब जिन तुम कौन हिस्ट्री प्रथम जोटा कि प्रथम अध्याय जोटा कि सब पढ़ से तुम जो
ଫ୍ରିଡମ୍ ଫାଇଟର ଉପରେ କେମିତି କ'ଣ ସବୁ ଜିନିଷ ଯାହା ପଢ଼ିଥିଲ, କିନ୍ତୁ ଏବେ ପଢ଼ିବା କ'ଣ ଯେଉଁଟାକି ତାଙ୍କର ପ୍ରାଥମିକ ଶିକ୍ଷା କେମିତି ସିଏ କେଉଁ ଷ୍ଟେଜ୍ରୁ କେଉଁ ଷ୍ଟେଜ୍ରେ ପ୍ରାଥମିକ ଶିକ୍ଷା ଯେଉଁଟାକି ପଢ଼ିଛନ୍ତି ସେ ବିଷୟ ଯେଉଁଟା କ'ଣ ଏ ଟପିକ୍ରେ ପଢ଼ିବା ଏଟ୍ ଦି ହାଇସ୍କୁଲ। ତ ଫାର୍ଷ୍ଟ ଆମେ ଯିବା ମହାତ୍ମା ଗାନ୍ଧୀଙ୍କର ପରିଚୟ ଉପରକୁ, ମାନେ ଏବାଉଟ୍ ଦ ଅର୍ଥର MK ଗାନ୍ଧୀ ଯେଉଁଟାକି ଲେଖିଛନ୍ତି। ତ କହିଛି ମୋହନ ଦାସ କରମଚନ୍ଦ ଗାନ୍ଧୀ କେତେ ମସିହା ଜନ୍ମଗ୍ରହଣ କରିଥିଲେ? 2 ଅକ୍ଟୋବର 1859 ମସିହା। ମରିଥିଲେ କେତେବେଳେ ମସିହାରେ? 30 ଜାନୁଆରୀ 1948। ଜାନୁଆରୀ 30, 1948 ମସିହାରେ MK ଗାନ୍ଧୀ ଯେଉଁଟା କ'ଣ ମରିଥିଲେ 2 ଅକ୍ଟୋବର 1869 ମସିହାରେ ଯେଉଁଟାକି ଜନ୍ମଗ୍ରହଣ କରିଥିଲେ। ତାପରେ କହିଛି ୱାଜ୍ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର। ମହାତ୍ମା ଗାନ୍ଧୀ ଜଣେ କ'ଣ ଥିଲେ ଯେଉଁଟାକି ମହାନ ନେତା ଥିଲେ, ଯେଉଁଟାକି ହୁ ଏମ୍ପ୍ଲଏଡ୍ ନନ୍ ଭାଉଲେନ୍ସ to lead the successful campaign of India's independence from British rule। କ'ଣ କହିଛି? ହୁ ଏମ୍ପ୍ଲଏଡ୍, ମହାତ୍ମା ଗାନ୍ଧୀ କାହାକୁ ଆପଣାଇଥିଲେ? ନନ୍ ଭାଉଲେନ୍ସ ମିନ୍ସ ଅହିଂସା ନୀତିକୁ ଯୋଉଟାକି କ'ଣ ଆପଣାଇଥିଲେ, କୋଉଥିପାଇଁ? ଟୁ ଲିଡ୍ ଦ ସକ୍ସେସଫୁଲ କ୍ୟାମ୍ପେନ୍ ଫର ଇଣ୍ଡିଆନ୍ସ ଇଣ୍ଡିପେଣ୍ଡେନ୍ସ, ଭାରତକୁ ସ୍ୱାଧୀନତା ଆଣିବା ପାଇଁ, ବ୍ରିଟିଶ ଶାସନରୁ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀ କ'ଣ ଯୋଉଟାକି ଗୋଟେ ଅଭିଯାନ ଆରମ୍ଭ କରିଥିଲେ। ତା ଅଭିଯାନ ନାଁ କ'ଣ ଥିଲା? ନନ୍ ଭାଉଲେନ୍ସ, ଅହିଂସା ନୀତି। and in turn inspired movement for civil rights। କ'ଣ ପାଇଁ ନା ମାନଙ୍କର ଯେଉଁ ଅଧିକାର ରହିଥିଲେ ବା ମାନବିକତା ଯେଉଁ ଅଧିକାର ଥିଲା ସେଇ ଅଧିକାର ଗୁଡ଼ିକୁ ବ୍ରିଟିଶ ମାନଙ୍କ ଠାରୁ ଛଡ଼ାଇ ଆଣିବା ପାଇଁ ଯୋଉଟା କ'ଣ ସେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ଯୋଉଟାକି ସିଭିଲ ରାଇଟ୍ସ ବୋଲି କହିଥିଲେ, ନାଗରିକ ଅଧିକାର ଆଣ୍ଡ ଫ୍ରିଡମ୍ ଆକ୍ରସ୍ ଦି ୱାର୍ଲଡ। ଆମର ପୃଥିବୀକୁ କ'ଣ ପାଇଁ ଯୋଉଟାକି କ'ଣ ସ୍ୱାଧୀନତା ଆଣିବା ପାଇଁ ଯୋଉଟାକି କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଅହିଂସା ନୀତିକୁ। ତ ମହାତ୍ମା ଗାନ୍ଧୀଙ୍କ ଷ୍ଟୋରି କ'ଣ ଥିଲା? ଦ ଷ୍ଟୋରି ଅଫ୍ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକ ଯୋଉଟା ଥିଲା। ଏଇ ପୁସ୍ତକ ଯୋଉଟା କ'ଣ ତାଙ୍କର ଜୀବନଶୈଳୀ ଲେଖା ହେଇଥିଲା। କେଉଁ ପୁସ୍ତକ? ଦ ଷ୍ଟୋରି ଅଫ୍ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଆଉ କ'ଣ ଲେଖିଥିଲେ? ହିନ୍ଦୀ ସ୍ୱରାଜ, ଇଣ୍ଡିଆନ୍ ହୋମ୍ ରୁଲ୍ ଆଉ ସମ୍ ଅଫ୍ ଦ ଲିଡିଂ ବୁକ୍ସ ଅଫ୍ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 3ଟା ପୁସ୍ତକ ଲେଖିଥିଲେ। ଗୋଟେ ହେଉଛି କ'ଣ? ଷ୍ଟୋରି ଅଫ୍ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହିନ୍ଦୀ ସ୍ୱରାଜ, ଇଣ୍ଡିଆନ୍ ହୋମ୍ ରୁଲ୍। 3ଟା ପୁସ୍ତକ ଯୋଉଟା କ'ଣ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖା ହେଇଥିଲା, କିନ୍ତୁ ତାଙ୍କର ମେନ୍ ଷ୍ଟୋରି କୋଉଠି ଥିଲା? ଷ୍ଟୋରି ଅଫ୍ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଇନ୍ ଦ ପ୍ରେଜେଣ୍ଟ ଏକ୍ସଟ୍ରାକ୍ଟ ଗାନ୍ଧୀ ଫୋକସ୍ ଅନ୍ ହିଜ୍ ଲାଇଫ୍ ଆଣ୍ଡ ଲର୍ଣ୍ଣିଂ ଆଟ୍ ଦ ହାଇସ୍କୁଲ। କିନ୍ତୁ ଏଇ ପାଠରେ କ'ଣ ଯୋଉଟାକି ଆଧାରିତ ହୋଇଛି? ଗାନ୍ଧୀଜୀଙ୍କର ଲାଇଫଷ୍ଟାଇଲ୍ କୋଉ ଟାଇପ୍ର ଥିଲା? ଇନ୍ ଦ ଏର୍ଲିୟର ଏଜୁକେସନ୍, ପ୍ରାଥମିକ ଶିକ୍ଷା। ଇଏ ଥିଲା ଏବାଉଟ୍ ଦ ଅଥର ବିଷୟରେ। ଦେନ୍ ଆମେ ଟପିକ୍ ଯିବା ହେଲା। ମୁଁ ଟିକେ କହିଦେଉଛି, ଏଇଟା ମୋତେ ପରୀକ୍ଷା ପଚାରିବ ହେଲା। ଲିଡ୍ ଏଣ୍ଡ ଏଜ୍ ୟୁ ଅଲ୍ ନୋ, ଆମେ ସମସ୍ତେ ଜାଣୁଛୁ ମହାତ୍ମା ଗାନ୍ଧୀ born in 1869 was one of the tallest leaders of the world। ମହାତ୍ମା ଗାନ୍ଧୀ କ'ଣ ଥିଲା? one of the tallest leader of the world। ୱାର୍ଲଡର ଯେଉଁଟାକି କ'ଣ ଦକ୍ଷ ନେତା ବା ମହାନ ନେତା ଥିଲେ ବା ଟାଣ ନେତା ବୋଲି କହିପାରିବା। ହି ୱାଜ୍ ଦ ଗ୍ରେଟେଷ୍ଟ ଅଫ୍ ଆୱାର ଇଣ୍ଡିପେଣ୍ଡେନ୍ସ, ହି ୱାଜ୍ ଦ ଗ୍ରେଟେଷ୍ଟ ଅଫ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ। ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଯୋଉଟା କ'ଣ ମହାତ୍ମା ଗାନ୍ଧୀ କଳେ ବଳେ କୌଶଳରେ କ'ଣ ଚେଷ୍ଟା କରୁଥିଲେ। ସେ ପାଇଁ କ'ଣ ହେଇଥିଲା? ହି ଇଜ୍ ପପୁଲାରଲି କଲ୍ଡ ଦ ଫାଦର ଅଫ୍ ନେସନ୍। ସେ ପାଇଁ କ'ଣ ହେଇଥିଲେ? ମହାତ୍ମା ଗାନ୍ଧୀକୁ ଜାତିର ପିତା ରୂପେ ଯୋଉଟା କ'ଣ ପରିଚିତ ଦିଆଯାଇଥିଲା, ଫାଦର ଅଫ୍ ଆୱାର ନେସନ୍। ବଟ୍ ବିଫୋର୍ ହି ବିକମ୍ ଦ ମହାତ୍ମା ଇନ୍ ହିଜ୍ ଲାଟର ଲାଇଫ୍, ସେ ମହାତ୍ମା କେବେ ଉତ୍ପାଦି ପାଇଥିଲେ? ଗାନ୍ଧୀଜୀ ବିଫୋର୍ ହି ବିକମ୍ ଦ ମହାତ୍ମା ଗ୍ରେଟ୍ ସୋଲ୍ ଇନ୍ ହିଜ୍ ଲାଟର ଲାଇଫ୍, ପରବର୍ତ୍ତୀ ସମୟରେ ଯୋଉଟାକି ସେ କ'ଣ ମହାତ୍ମା ରୂପେ ଯୋଉଟା କ'ଣ ପରିଚିତ ହୋଇପାରିଥିଲେ। ଯେତେବେଳେ କ'ଣ ଇଣ୍ଡିପେଣ୍ଡେନ୍ସ ମିଳିଗଲା ଆମର କଣ୍ଟ୍ରିକୁ, ସେ ପରେ ସେ କ'ଣ ଯୋଉଟାକି ଲାଟର ଲାଇଫ୍ ସେ କ'ଣ ହେଇଗଲେ? ମହାତ୍ମା ଆଖ୍ୟା ପାଇଥିଲେ। ବଟ୍ ବିଫୋର୍ ହି ବିକେମ୍, ପରବର୍ତ୍ତୀ ସମୟ ପୂର୍ବରୁ ଯୋଉଟା କ'ଣ ସେ ମହାତ୍ମା ଯୋଉଟାକି ଆଖ୍ୟା ପାଇଯାଇଥିଲେ, ମାନେ ଯୋଉଟା କ'ଣ ଭାରତକୁ ଇଣ୍ଡିପେଣ୍ଡେନ୍ସ ନ ଆଣିବା ପୂର୍ବରୁ ସେ କ'ଣ ଯୋଉଟାକି ମହାତ୍ମା ଆଖ୍ୟା ଯୋଉଟାକି କ'ଣ ତାକୁ ଲୋକମାନେ ଦେଇଥିଲେ, ଯେହେତୁ ସେ ଇଣ୍ଡିପେଣ୍ଡେନ୍ସ ପାଇଁ ସଂଗ୍ରାମ କରୁଥିଲେ ହେଲା। ଗାନ୍ଧୀଜୀ ରିସିଭ୍ଡ ହିଜ୍ ଏର୍ଲିୟର ଏଜୁକେସନ୍ ଏଟ୍ ରାଜକୋଟ ହାଇସ୍କୁଲ ଇନ୍ ରାଜକୋଟ ଇନ୍ ଦ ଷ୍ଟେଟ୍ ଅଫ୍ ଗୁଜୁରାଟ। ଗାନ୍ଧୀଜୀ ତାଙ୍କର ଏର୍ଲି ଏଜୁକେସନ୍ କୋଉଠି କରିଥିଲେ? ଆଉ ରାଜକୋଟ ଇଂଲିଶ ହାଇସ୍କୁଲ, ମାନେ ପ୍ରାଥମିକ ଶିକ୍ଷା ଯୋଉଟାକି 1ରୁ 5 ଯୋଉଟା କହୁଛନ୍ତି, କୋଉଠି କରିଥିଲେ? ରାଜକୋଟ ଇଂଲିଶ ସ୍କୁଲରେ। ସେଇଟା କୋଉଠି ଅଛି? ରାଜକୋଟାରେ
କ'ଣ ଇନ୍ ଦ ଷ୍ଟେଟ୍ ଅଫ୍ ଗୁଜୁରାଟ। ଗୁଜୁରାଟର ରାଜକୋଟାଠାରେ ରାଜକୋଟା ହାଇସ୍କୁଲରେ ଯେଉଁଟା କ'ଣ ଇଂଲିଶ ସ୍କୁଲରେ ତାଙ୍କର ଏର୍ଲିୟର ଏଜୁକେସନ୍ ଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ଲାଟର ଇଟ୍ ବିକେମ୍ ଏ ଫୁଲି ପ୍ଲେଜେଡ୍ ହାଇସ୍କୁଲ। ପରବର୍ତ୍ତୀ ସମୟରେ ଫୁଲି ପ୍ଲେଜେଡ୍ ମିନ୍ସ କ'ଣ ପୂର୍ଣ୍ଣ ବିକଶିତ ହେଇଗଲା। ତ ରାଜକୋଟା ଇଂଲିଶ ସ୍କୁଲଟା ସେ କ'ଣ ହାଇସ୍କୁଲରେ କନଭର୍ଜନ ହେଇଗଲା ହେଲା, କନଭର୍ଟ ହେଇଗଲା। ଆଣ୍ଡ ବିକମ୍ ଟୁ ବି ନନ୍ ଏଜ୍ ରାଜକୋଟା ହାଇସ୍କୁଲ ବୋଲି କୁହାଗଲା। ତ କନଭର୍ଟ ହେଇଗଲା, ତାକୁ କ'ଣ ନାଁ ଦିଆଗଲା? ରାଜକୋଟା ଇଂଲିଶ ସ୍କୁଲ ବଦଳରେ ରାଜକୋଟା ହାଇସ୍କୁଲ ଯେଉଁଟାକି ନାମ ଦିଆଗଲା। ଗାନ୍ଧୀ ମେଟ୍ରିକୁଲେଟେଡ୍ ଫ୍ରମ୍ ଦିସ୍ ସ୍କୁଲ ଇନ୍ 1887 ଆଟ୍ ଦ ଏଜ୍ ଅଫ୍ 18। ଗାନ୍ଧୀଜୀ କେବେ ମେଟ୍ରିକୁଲେସନ୍ ପାସ୍ କରିଥିଲେ? 1887 ମସିହାରେ। କେତେ ବର୍ଷ ବୟସରେ? 18 ବର୍ଷ ବୟସରେ ଯେଉଁଟା କ'ଣ ମେଟ୍ରିକୁଲେସନ୍ ପାସ୍ କରିଥିଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ 1947 ଆୱାର ସ୍କୁଲ ଏଜ୍ ରିନେମ୍ଡ ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଯେଉଁଟା କନଭର୍ଟ ହେଲା। ଯେଉଁ ରାଜକୋଟ ଇଂଲିଶ ସ୍କୁଲଟା ପ୍ରଥମେ ଥିଲା ପ୍ରାଇମେରୀ ଏଜୁକେସନ୍, ତାପରେ ରାଜକୋଟ ହାଇସ୍କୁଲ ହେଲା। ତାପରେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଗଲା ଭାରତ, ତ ରାଜକୋଟ ହାଇସ୍କୁଲଟା କାହିଁକି କନଭର୍ଟ ହେଇଗଲା? ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ଯେଉଁପାଇଁ ତା କ'ଣ ପାଇଁ କନଭର୍ଟ ହେଲା? କାରଣ ଇନ୍ ଅନର ଅଫ୍ ଦି ଫାଦର ଅଫ୍ ଦ ନେସନ୍। ଯେହେତୁ ମହାତ୍ମା ଗାନ୍ଧୀ ସେଇ ସ୍କୁଲର ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କେ କ'ଣ କରିଥିଲେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆଣି ଦେଇଥିଲେ, ଯେହେତୁ କ'ଣ ସେ ଗୋଟେ ମହାନ ନେତା ରୂପେ ପରିଚିତ ହେଇଗଲେ, ତାପରେ କ'ଣ ହେଲା ତାଙ୍କ ସ୍କୁଲ ନାଁ ଚେଞ୍ଜ କରିଦେଲେ। କ'ଣ କନଭର୍ଟ କଲେ? ମୋହନ ଦାସ ଗାନ୍ଧୀ ହାଇ ସ୍କୁଲ। ଯେଉଁଟାକି ଫାଦର ଅଫ୍ ନେସନ୍, ଜାତିର ପିତା ରୂପେ ପରିଚିତ ହେଇଗଲା। ଆକର୍ଡିଂ ଟୁ ସେଭରାଲ ଆକାଉଣ୍ଟସ୍ ଗାନ୍ଧୀ ୱାଜ୍ ନଟ୍ ସୋ ବ୍ରିଲିଆଣ୍ଟ ଏଜ୍ ଏ ଷ୍ଟୁଡେଣ୍ଟ। କିନ୍ତୁ ତଥ୍ୟ ଯଦି ଦେଖିବା ହେଲେ ବିଭିନ୍ନ ପ୍ରକାର ଯେତେବେଳେ ତଥ୍ୟ ସଂଗ୍ରହ କରାଗଲା, ଗାନ୍ଧୀଜୀ ୱାଜ୍ ନଟ୍ ଏ ସୋ ବ୍ରିଲିଆଣ୍ଟ। ଗାନ୍ଧୀଜୀ କ'ଣ ଯେଉଁଟାକି ବ୍ରିଲିଆଣ୍ଟ ନଥିଲେ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେତେ ମଧ୍ୟ ଟ୍ୟାଲେଣ୍ଟେଡ୍ ପର୍ସନ୍ ନଥିଲେ ହେଲା। ହି ୱାଜ୍ ନଟେଡ୍ ଟୁ ବି ଗୁଡ୍ ଏଟ୍ ଇଂଲିଶ, ଫେୟାର ଇନ୍ ଆରିଥମେଟିକ୍ସ, ୱିକ୍ ଇନ୍ ଜିଓଗ୍ରାଫି। ସେ ଭଲ କାହିଁକି ଥିଲେ? ଇଂଲିଶରେ ବହୁତ ଭଲ କରିଥିଲେ। ଆଣ୍ଡ ଫେୟାର ଇନ୍ ଆରିଥମେଟିକ୍ ତାଙ୍କୁ ଯେଉଁଟା କ'ଣ ପସନ୍ଦ ଲାଗୁଥିଲା। ଆଉ ସବୁଠାରୁ ୱିକ୍ ସବଜେକ୍ଟ ତାଙ୍କର କ'ଣ ଥିଲା? ଜିଓଗ୍ରାଫି। ଗୁଡ୍ ଇନ୍ କଣ୍ଡକ୍ଟ ଆଣ୍ଡ ବ୍ୟାଡ୍ ଇନ୍ ହ୍ୟାଣ୍ଡରାଇଟିଂ। କଣ୍ଡକ୍ଟ ମିନ୍ସ କ'ଣ? ବ୍ୟବହାର। ତ ଲୋକମାନଙ୍କ ପ୍ରତି ଯେ ବ୍ୟବହାର ଟିକେ ଭଲ ରହୁଥିଲେ, ମାନେ ଭଲ ପ୍ରଦର୍ଶନ କରୁଥିଲେ ଲୋକମାନଙ୍କ ଯେ ବ୍ୟବହାର କେଉଁ ଟାଇପ୍ର କରିବା ସେ ଜାଣିଥିଲେ ଠିକ୍ ଠାକ୍। ଆଉ ତାଙ୍କର ହ୍ୟାଣ୍ଡରାଇଟିଂ ସବୁଠାରୁ କ'ଣ? ଯେଉଁଟାକି କଦର୍ଯ୍ୟ ଥିଲା, ମାନେ ଟିକେ ବି ଭଲ ବି ନଥିଲା। ଦୋ ହି did not have an high regarded for his ability, he was astonished whenever he won prizes and scholarship। ତାଙ୍କ ଯେଉଁ ଦକ୍ଷତା ଅନୁସାରେ ସେମାନେ କ'ଣ କୌଣସି ସ୍କଲାରସିପ୍ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରୁନଥିଲେ, କିନ୍ତୁ ତାଙ୍କୁ ସ୍କଲାରସିପ୍ ମିଳୁଥିଲା। ତାହା ଦେଖି କ'ଣ ଯେଉଁଟାକି ସେ ଗାନ୍ଧୀଜୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏବେ ସେ କହିଛି ଦୋ ହି ଡିଡ୍ ନଟ୍ ହାଭ୍ ଏନ୍ ହାଇ ରିଗାର୍ଡେଡ୍ ଫର୍ ହିଜ୍ ଏବିଲିଟି। ତାଙ୍କ ଦକ୍ଷତା ଅନୁସାରେ ସେ କିଛି ପାଇବା ପାଇଁ ଯୋଗ୍ୟ ନଥିଲେ, କିନ୍ତୁ ହି ୱାଜ୍ ଆଷ୍ଟୋନାଇଜ୍ଡ, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। whenever he won prizes and scholarship, ଯେତେବେଳେ ସ୍କୁଲରୁ କିଛି ପୁରସ୍କାର ପାଆନ୍ତି ଆଉ କ'ଣ ସ୍କଲାରସିପ୍ ପାଆନ୍ତି। ତ ଏ କବିତାଟି କାହା ଦ୍ୱାରା ଆଧାରିତ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। କାହା ଦ୍ୱାରା ଆଧାରିତ ହେଉଛି ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ରେ ଗାନ୍ଧୀଜୀଙ୍କ କବିତାଟି ଯୋଉଟା କ'ଣ ଆଧାରିତ ହେଉଛି। ଅଟୋବାୟୋଗ୍ରାଫି ମିନ୍ସ ନିଜ ଜୀବନକୁ ଯିଏ ନିଜେ ଯେଉଁଟାକି ପରିପ୍ରକାଶ କଲେ ତାକୁ ଅଟୋବାୟୋଗ୍ରାଫି। ବାୟୋଗ୍ରାଫି ମିନ୍ସ ନିଜ ଜୀବନକୁ ଆଉ ଜଣେ ଯଦି ପରିପ୍ରକାଶ କରୁଛି ତାକୁ କ'ଣ କହୁଛି? ବାୟୋଗ୍ରାଫି। ତ ଏଇଟା ଗାନ୍ଧୀଜୀ ନିଜ ଜୀବନ କ'ଣ ନିଜେ ଯେଉଁଟାକି ପ୍ରକାଶିତ କରିଥିଲେ, ସେବେ ତାକୁ କହୁଛି ଅଟୋବାୟୋଗ୍ରାଫି ନାଁ ଦେଇଥିଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତ ଏବେ ଯିବା କ'ଣ କବିତାଟି ଯେଉଁଟାକି ପଢ଼ିବା। ତ ଫାର୍ଷ୍ଟ ଆମେ କ'ଣ କହୁଛି? କହିଛି ଆଇ ୱାଜ୍ ନଟ୍ ରିଗାର୍ଡେଡ୍ ଏଜ୍ ଏ ଫୁଲ୍ ଏଟ୍ ଦ ହାଇସ୍କୁଲ। କହିଛି ଆଇ ୱାଜ୍ ନଟ୍ ରିଗାର୍ଡେଡ୍ ଏଜ୍ ଏ ଫୁଲ୍ ଏଟ୍ ଦ ହାଇସ୍କୁଲ। ହାଇସ୍କୁଲ ମଧ୍ୟରେ ମୁଁ ମଧ୍ୟ ଏତେ କ'ଣ ଯେଉଁଟାକି ଜଣାଶୁଣା ବକା ଭାବରେ ଜଣାଶୁଣା ନଥିଲି, ଟିକେ ଚାଲାକ ଥିଲି। ଆଇ ଅଲୱେଜ୍ ଏନ୍ଜଏଡ୍ ଦ ଏଫେକ୍ସନ୍ ଅଫ୍ ମାଇ ଟିଚର। ଆଇ ଅଲୱେଜ୍ ଏନ୍ଜଏଡ୍, ଗାନ୍ଧୀଜୀ କେତେବେଳେ ଉପଭୋଗ କରୁଥିଲେ? ଯେତେବେଳେ କ'ଣ ତାଙ୍କ ଟିଚରମାନଙ୍କ ଯେଉଁ ସ୍ନେହ ତାଙ୍କୁ ଯୋଉଟା କ'ଣ ସବୁବେଳେ ଉପଭୋଗ କରିବାକୁ ଦେଉଥିଲା। ତାପରେ କହୁଛି ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଆଣ୍ଡ କ୍ୟାରେକ୍ଟର ୟୁଜ୍ଡ ଟୁ ବି ସେଣ୍ଡ ଟୁ ଦ ପ୍ୟାରେଣ୍ଟସ୍ ଏଭ୍ରିୱାନ୍। ଆମ ସମୟରେ କ'ଣ କରୁଥିଲେ? ଯେତେବେଳେ ଆମେ କିଛି ବି ଏକ୍ଜାମ୍ ଦେଉ, ହାପିଏଲ୍ କି ଫୁଲ୍ ଏକ୍ଜାମ୍ ଦେଉ, ଆମର କ'ଣ ମିଳୁଛି? ଆମକୁ ଯେଉଁଟା କ'ଣ ପ୍ରୋଗ୍ରେସ୍ ରିପୋର୍ଟ ମିଳୁଥିଲା। କିନ୍ତୁ ତାଙ୍କ ସମୟରେ କ'ଣ ମିଳୁଥିଲା? କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରୋଗ୍ରେସ୍ ମିଳୁଥିଲେ, ଆଉ କ'ଣ ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ମିଳୁଥିଲେ। ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ୱିଥ୍ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଦୁଇଟା ଯାକ କ'ଣ ଯେଉଁଟାକି ଡାଇରେକ୍ଟ କେଉଁଠି ପହଞ୍ଚାଯାଉଥିଲା? ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ, ଯେଉଁଟା କ'ଣ ଡାଇରେକ୍ଟ ନିଜେ ନେଇ ଟିଚର ମାନେ
ଯେଉଁଟାକି ଦେଉଥିଲେ, ମାନେ ଯେଉଁଟାକି କୌଣସି ଗୋଟେ ପିଅନ ହାତରେ ଯେଉଁଟାକି କ'ଣ ପ୍ରତ୍ୟେକ ଘରକୁ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଆଉ କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଇ ଦିଆଯାଉଥିଲା। କିନ୍ତୁ ଏବେକୁ ସିଷ୍ଟମ୍ କ'ଣ, ପିଲାମାନଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଉଛି, ସେମାନେ କ'ଣ କରନ୍ତି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଦେଖାଉଛନ୍ତି। କିନ୍ତୁ ତାଙ୍କ ସମୟରେ କ'ଣ ଅଲ୍ଟା ଥିଲା। ତାର କହିଛି ଆଇ ନେଭର ହ୍ୟାଡ୍ ଏ ବ୍ୟାଡ୍ ସାର୍ଟିଫିକେଟ୍। ଆଇ ସବୁ କାହାକୁ ଇଣ୍ଡିକେଟ୍ କରିଛି? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳରେ କେବେ ମଧ୍ୟ ଯୋଉଟା କ'ଣ ତାଙ୍କ ସାର୍ଟିଫିକେଟ୍ ବ୍ୟାଡ୍ ସାର୍ଟିଫିକେଟ୍ ମିନ୍ସ କେବେ ମଧ୍ୟ କ'ଣ ଖରାପ ସାର୍ଟିଫିକେଟ୍ ନଥିଲା। ଇନଫ୍ୟାକ୍ଟ ବାସ୍ତବରେ I have won prizes after I pass out of the second standard. I have won prizes କ'ଣ ଯେଉଁଟାକି ପ୍ରାଇଜ୍ ପାଇବାକୁ ଆରମ୍ଭ କଲେ ଆଫ୍ଟର ଆଇ ପାସ୍ଡ ଆଉଟ୍ ଆଟ୍ ଦ ସେକେଣ୍ଡ ଷ୍ଟାଣ୍ଡାର୍ଡ। ଯେତେବେଳେ ଗାନ୍ଧୀଜୀ ସେକେଣ୍ଡ ଷ୍ଟାଣ୍ଡାର୍ଡ ପାସ୍ ଆଉଟ୍ ହେଇଗଲେ ତ ଗାନ୍ଧୀଜୀକୁ କ'ଣ ମିଳିବାକୁ ଷ୍ଟାର୍ଟ କଲା? ପ୍ରାଇଜ୍ ଯୋଉଟା କ'ଣ ଗାନ୍ଧୀଜୀ ପାଇବାକୁ ଷ୍ଟାର୍ଟ ହେଇଗଲା, ମାନେ ପାଇବାକୁ ଆରମ୍ଭ ହେଲା ସେକେଣ୍ଡ ଷ୍ଟାଣ୍ଡାର୍ଡ। କେଉଁ ଷ୍ଟାଣ୍ଡାର୍ଡ ଗାନ୍ଧୀଜୀ ପ୍ରାଇଜ୍ ଆରମ୍ଭ କରିଥିଲେ? ପାଇବାକୁ ଆରମ୍ଭ କରିଥିଲେ ସେକେଣ୍ଡ ଷ୍ଟାଣ୍ଡାର୍ଡ ହେଲା। କହିଛି ଇନ୍ ଦ 5th and 6th I obtained scholarship of ₹410। କ'ଣ କହିଛି? 5th ଷ୍ଟାଣ୍ଡାର୍ଡ କେତେ ସ୍କଲାରସିପ୍ ପାଇଥିଲେ? 4 ଟଙ୍କା। 6th ଷ୍ଟାଣ୍ଡାର୍ଡ 10 ଟଙ୍କା, ଯୋଉଟା କ'ଣ ଗାନ୍ଧୀଜୀ ସ୍କଲାରସିପ୍ ପାଇଥିଲେ। ହେଲା 5th ଷ୍ଟାଣ୍ଡାର୍ଡ 4 ଟଙ୍କା, 6th ଷ୍ଟାଣ୍ଡାର୍ଡ କେତେ? 10 ଟଙ୍କା, ଯୋଉଟା କ'ଣ ସ୍କଲାରସିପ୍ ପାଇଥିଲେ ମହାତ୍ମା ଗାନ୍ଧୀ। Till an achievement for which I have thanked to good luck more than my merit। କି ସବୁବେଳେ କାହାକୁ ଧନ୍ୟବାଦ ଦେଉଥିଲେ? ତାର ଯେଉଁ ମେରିଟ୍, ମାନେ ତୋର ଯେହେତୁ ସେ କ'ଣ ଭାବୁଥିଲେ ମୁଁ ଏ ସବୁ ସ୍କଲାରସିପ୍ ଆଉ କ'ଣ ପ୍ରାଇଜେସ୍ ପାଇବା ଯୋଗ୍ୟ ନୁହେଁ ବୋଲି ଗାନ୍ଧୀ ସବୁବେଳେ ଭାବୁଥିଲେ, ସେଥିପାଇଁ ସେ କାହାକୁ ଧନ୍ୟବାଦ ଦେଉଥିଲେ? ଅଛି ରେସ୍ପେକ୍ଟିଭଲି ଆନ୍ ଆଚିଭମେଣ୍ଟ ଫର୍ ୱିଚ୍ ଆଇ ହାଭ୍ ଥ୍ୟାଙ୍କ ଟୁ ଗଡ୍। ଭଗବାନଙ୍କୁ ସବୁବେଳେ କ'ଣ ଗୁଡ୍ ମାନେ ଯେଉଁଟାକି ଭଗବାନ ସବୁବେଳେ ଧନ୍ୟବାଦ ଦେଉଥିଲେ, ଯେହେତୁ କ'ଣ ଏ ଆମର କ'ଣ ମେରିଟ୍ ମିନ୍ସ ମୋର ସବୁବେଳେ ଏହା ଗୋଟେ ଭାଗ୍ୟ, ଭଗବାନଙ୍କ ଯେହେତୁ ଆଶୀର୍ବାଦ ସଦୃଶ, ସେଥିପାଇଁ କ'ଣ ମୁଁ ଯେଉଁ ଜିନିଷ ଗୁଡ଼ିକ ପାଇପାରିଛି, କିନ୍ତୁ ମୋ ଦକ୍ଷତା ଅନୁସାରେ ଯେଉଁଟା କ'ଣ ପାଇବା ପାଇଁ ଯୋଗ୍ୟ ନାହିଁ ବୋଲି ସେ ନିଜକୁ ମନେ କରୁଥିଲି। କିନ୍ତୁ ଭଗବାନ ଯେହେତୁ ଆଶୀର୍ବାଦ ଅଛି, ମୁଁ ସବୁ ଜିନିଷ ଯାକ କ'ଣ ଯେଉଁଟାକି ମୁଁ ପାଇଯିବି ମୋର୍ ଦେନ୍ ମାଇ ଏବିଲିଟି, ମୋର୍ ମାଇ ମେରିଟ୍। ମୋ ମେରିଟ୍ ହିସାବରେ ଯେଉଁଟା କ'ଣ ପାଉଛି, ଯେହେତୁ କ'ଣ ଭଗବାନଙ୍କର ଆଶୀର୍ବାଦ ଅଛି, ଗଡ୍ ଗ୍ରେସ୍ ଅଛି। କହିଛି ମାଇ ଓନ୍ ରିକଲେକ୍ସନ୍ ଇଜ୍ ଦ୍ୟାଟ୍ ଆଇ ଡିଡ୍ ନଟ୍ ହାଭ୍ ଏନ୍ ହାଇ ରିଗାର୍ଡେଡ୍ ଫର୍ ମାଇ ଏବିଲିଟିସ୍। ତାପରେ ସେ ଜିନିଷଟା କହୁଛି ଯେ ରିକଲେକ୍ସନ୍ ମିନ୍ସ ସ୍ମୃତି, ମନେ ପଡ଼ିବା ଯେଉଁଟା କୁହାଯାଉଛି। ଏଇସବୁ ଯେତେବେଳେ ଜିନିଷ ଗୁଡ଼ିକ ମନେ ପଡ଼ିଯାଉଛି, ମୁଁ ସବୁବେଳେ ଭାବୁଛି ଯେ କ'ଣ ମୋର ଦକ୍ଷତା ନଥାଇ ମଧ୍ୟ ମୁଁ ସବୁ ଜିନିଷ ଗୁଡ଼ିକ ମୋର ସ୍କୁଲ ଲାଇଫ୍ ଯେଉଁଟାକି ଆଚିଭମେଣ୍ଟ କରିଦେଇଛି, ସ୍କଲାରସିପ୍ ହଉ କି ପ୍ରାଇଜେସ୍ ହଉ। I used to be astonished whenever I won prize and scholarship। ଯେତେବେଳେ ମୁଁ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଛି, ମୁଁ ଯେଉଁଟା କ'ଣ ଆଶ୍ଚର୍ଯ୍ୟ ହେଇଯାଉଛି। I used to be astonished but I very jealously guided my character। ଆଉ ସବୁବେଳେ ମୁଁ ଚେଷ୍ଟା କ'ଣ କରୁଛି ମୋ ଯେଉଁ କ୍ୟାରେକ୍ଟରକୁ ସବୁବେଳେ କ'ଣ ଯେଉଁଟାକି ଗାଇଡେଡ଼ କରୁଛି, ମାନେ ମୋ ଚରିତ୍ରକୁ ଠିକ୍ ଭାବରେ ଯେଉଁଟା କ'ଣ ସଜାଡ଼ି ନେଉଛି, ଯେମିତି ଦିନେ କ୍ୟାରେକ୍ଟରରେ କାଳେ ମଧ୍ୟ କ'ଣ ଯେଉଁଟାକି ଟିକେ ମଧ୍ୟ ଆଞ୍ଚ ନ ଆସେ, କିଛି ଦାଗ ନ ଲାଗୁ। The least little blemish drew tears for my eyes। which is the least little blemish means ଭୁଲ, drew tears for my eyes ମୋର ଟିକେ ଭୁଲ ପାଇ ମୋର ଆଖିରୁ ଯୋଉଟା କ'ଣ ଲୁହ ଗଡ଼େଇଦେଲା, ମାନେ ଲୁହ ଖସି ଆସିଲା। କୋଉଥିପାଇଁ ଯୋଉଟାକି when I merited or seemed to the teacher to merit a rebuke it was unbearable for me। କୋଉଥିପାଇଁ ଗାନ୍ଧୀଜୀ ଯୋଉଟାକି ଆଖିରୁ ଲୁହ ଗଡ଼ାଇଥିଲେ? ନା ଗାନ୍ଧୀଜୀଙ୍କର କିଛି ଭୁଲ କାରଣ ଯୋଗୁରୁ, କିଛି ଭୁଲ ଯେଉଁଟା କ'ଣ କାମ ଯୋଗୁରୁ, ଯେହେତୁ ତାକୁ କ'ଣ ଟିଚର ଗାଳି ଦେଇଛନ୍ତି, ସେ ଗାଳିଟି କ'ଣ ଯେଉଁଟାକି ଗାନ୍ଧୀଜୀ କ'ଣ ସହ୍ୟ ନ କରିପାରି ଯେଉଁଟା କ'ଣ ଆଖିରୁ ଲୁହ ଗୁଡ଼ିକ ଯେଉଁଟା କ'ଣ ଧରି, ମାନେ ଯେଉଁଟାକି ଭୟ ଦେଉଛନ୍ତି। ସେ least little blames drew tears from my eyes when I merited or seemed to the character or merit a rebuke। ଯେତେବେଳେ ଗାଳି ଦେଲେ, ରିବକ୍ ହିଁ ଗାଳି ଦେବେ, it was unbearable for me, ଯେଉଁଟା କ'ଣ ମୋ ପାଇଁ ସହ୍ୟ ହୋଇପାରିଲା ନାହିଁ। I remember having once received a corporal punishment। I remember having once received a corporal punishment। ଟିଚର ଗାଳି ଦେଇ ମଧ୍ୟ ଯେଉଁଟା କ'ଣ ତାକୁ ସହ୍ୟ କରିପାରିନଥିଲେ ମହାତ୍ମା ଗାନ୍ଧୀ, ଯେହେତୁ କ'ଣ ସହ୍ୟ ନ କରିପାରି ଆଖିରୁ କିଛି କ'ଣ ଲୁହ ଗୁଡ଼ିକ ଯେଉଁଟାକି କ'ଣ ଗଡ଼େଇ ଦେଇଥିଲେ, ଆଗେନ୍ ତାଙ୍କୁ କ'ଣ କରିଥିଲେ, ଆଉ କିଛି କର୍ପୋରାଲ ପନିସମେଣ୍ଟ ଯେଉଁଟାକି ଦେଇଥିଲେ, ମାନେ ମାଡ଼ ମାରି ଯେଉଁଟାକି ଦଣ୍ଡ ଦେବା ବୋଲି କୁହାଯାଉଛି। ଆଉ ପିଟିଥିଲେ
ପିଟି ତାକୁ କ'ଣ କରିଥିଲେ ଆଜ୍ଞା, ତାକୁ କିଛି କ'ଣ ପନିସମେଣ୍ଟ ଦେଇଥିଲେ, ତାକୁ ଅଛି କର୍ପୋରାଲ ପନିସମେଣ୍ଟ, ମାଡ଼ ମାରେ ଯେଉଁଟାକି ଦଣ୍ଡ ଦେବା, ଯେଉଁଟାକି ଆଇ ରିମେମ୍ବର, ଯେଉଁଟାକି ମୋର କ'ଣ ମନେ ପଡ଼ିଯାଉଛି ମହାତ୍ମା ଗାନ୍ଧୀ ତାଙ୍କର ଆତ୍ମଜୀବନ ଯେଉଁଟାକି ଲେଖିଥିଲେ ହେଲା। I did not so much mind the punishment as the fact that it was considered my reject। ଯେତେବେଳେ ସେ କର୍ପୋରାଲ ପନିସମେଣ୍ଟ ପାଇଥିଲେ ସେ ନିଜ କ'ଣ ଯେଉଁଟାକି ଭାଗ୍ୟକୁ ଯେଉଁଟାକି ନିନ୍ଦା ଦେଇଥିଲେ, ଇଟ୍ ୱାଜ୍ କନସିଡର୍ଡ ମାଇ ରିଜେକ୍ଟ, ଆମ ଦୁର୍ଭାଗ୍ୟ ଥିଲା, ଯେଉଁଟାକି ମୁଁ କ'ଣ ଦଣ୍ଡ ପାଇଥିଲି। ଆଇ ୱେପ୍ଟ ପିଟିୟସଲି, ସେ ସମୟରେ ସେ କ'ଣ କରିଥିଲେ, ତା ଦଣ୍ଡ ପାଇଥିଲେ। ଆଇ ୱେପ୍ଟ ପିଟିୟସଲି, ପିଟିୟସଲି ମିନ୍ସ ହତାଶ ହେଇ କାନ୍ଦିବା, ଯେଉଁଟାକି ନିରାଶ ହେଇ କାନ୍ଦିବା। ସପୋଜ ଗୋଟେ ଲୋକ ଜଣକୁ ଯେଉଁଟାକି ହାର୍ଟଲି ଲଭ୍ କରୁଛି, ଯେତେବେଳେ କ'ଣ ତା ଲଭ୍ ଫେଲର ହେଇଯିବ, ସେ କ'ଣ କରେ ପୁରା ନିରାଳ, ଯେଉଁଟାକି କ'ଣ ହତାଶ ହେଇ କାନ୍ଦୁଛି। ସିମିଲାରଲି ଗାନ୍ଧିଜୀ କ'ଣ କିଛି କ'ଣ ଭୁଲ ନ କରି, ଯେହେତୁ କ'ଣ ଟିଚର ଠାରୁ ଗାଳି ଗଲଜ ଶୁଣିଥିଲେ, ଆଉ କ'ଣ ସେ ତାକୁ କ'ଣ ଯୋଉଟା କ'ଣ ବେଶୀ ବାଧିଥିଲା ଜିନିଷ ଗୁଡ଼ିକ, ସେଥିପାଇଁ କ'ଣ କରିଥିଲେ ଗାନ୍ଧିଜୀ ପୁରା ନିରାଶ ହେଇ ଯୋଉଟା କ'ଣ କାନ୍ଦୁଥିଲା। ଆଇ ୱେପ୍ଟ ପିଟିୟସ୍ ମିନ୍ସ ହତାଶ ହେଇ କାନ୍ଦିବା, ଯୋଉଟାକି ନିରାଶ ହେଇ କାନ୍ଦିବା। ଦ୍ୟାଟ୍ ୱାଜ୍ when I was in the second or first or second standard। এই ସମୟରେ କେତେବେଳେ ଘଟିଥିଲା, ସେତେବେଳେ କ'ଣ ପଢ଼ିଥିଲେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ ଯୋଉଟା କଥା ଯାହା କହିଥିଲେ ହେଲା। ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ ଯେତେବେଳେ ପଢ଼ୁଥିଲେ ଏଇସବୁ ଜିନିଷ ଗୁଡ଼ିକ ତାଙ୍କର ଘଟି ଯାଇଛି। ଆମେ କହୁଛୁ ଦେର୍ ୱାଜ୍ another such incident during the time when I was the seventh standard। ସେଭେନ୍ଥ ଷ୍ଟାଣ୍ଡାର୍ଡ ପଢ଼ୁଥିବା ସମୟରେ ତାଙ୍କର ଆଉ ଗୋଟେ ଇନସିଡେଣ୍ଟ ଯୋଉଟାକି ମହାତ୍ମା ଗାନ୍ଧୀଙ୍କର ଘଟିଛି। ଆମେ କହୁଛୁ ଦରାବେଜି ଇଜୁଲି ଜିମି ୱାଜ୍ ଦ ହେଡ୍ ମାଷ୍ଟର। ତ ଦରାବେଜି ଇଜୁଲି ଜିମି କ'ଣ ଥିଲେ, ଯୋଉଟାକି ହେଡ୍ ମାଷ୍ଟର ଥିଲେ। ତ ପରୀକ୍ଷାରେ ପଚାରିବ ହୁ ଇଜ୍ ଦ ହେଡ୍ ମାଷ୍ଟର ଆଟ୍ ଦ ଟାଇମ୍ ଅଫ୍ ଗାନ୍ଧୀ। ତ କିଏ ଥିଲେ ତାଙ୍କର ଦରାବେଜି ଇଜୁଲି ଜିମି। ସେ କ'ଣ ଥିଲେ, ହି ୱାଜ୍ ପପୁଲାର ଏମଙ୍ଗ ଦ ବଏଜ୍, ବାଳକମାନଙ୍କ ଭିତରେ ଯୋଉଟା କ'ଣ ସେ ପପୁଲାର ଥିଲେ ବା ଜନପ୍ରିୟ ଥିଲେ। ଏଜ୍ ହି ୱାଜ୍ ଏ ଡିସିପ୍ଲିନର ଆଣ୍ଡ ଏ ମ୍ୟାନ୍ ଅଫ୍ ମେଥଡ଼ ଆଣ୍ଡ ଗୁଡ୍ ଟିଚର ବୋଲି ଥିଲେ। ତ ଦରାବେଜି ଇଜୁଲି ଜିମି କୋଉ ଟାଇପ୍ର ଟିଚର ଥିଲେ, ମାନେ ସମସ୍ତ ଟିଚର ଭିତରେ ଯୋଉଟା କ'ଣ ପପୁଲାରଲି ଥିଲେ। ଆଉ ସେ କ'ଣ ଥିଲେ, ଯୋଉଟାକି ଡିସିପ୍ଲିନର ମିନ୍ସ ଶୃଙ୍ଖଳିତ ଯୋଉଟାକି ଶିକ୍ଷକ ଥିଲେ। ମ୍ୟାନ୍ ଅଫ୍ ମେଥଡ଼ ମିନ୍ସ କ'ଣ ପୁରା ଅନୁଶାସିତ ଲୋକ ଥିଲେ। ଏବଂ ଗୁଡ୍ ଟିଚର ମାନଙ୍କ ଭିତରେ ଯୋଉଟା କ'ଣ ସବୁଠାରୁ ବେଷ୍ଟ ଟିଚର ଥିଲେ। ସେ କ'ଣ ମାଣ୍ଡାଟୋରି କରିଥିଲେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ହି ମ୍ୟାଡ୍ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ କମ୍ପଲସରି ଫର ଦ ବଏଜ୍ ଅଫ୍ ଅପର ଷ୍ଟାଣ୍ଡାର୍ଡ। ଯୋଉମାନେ ଅପର ଷ୍ଟାଣ୍ଡାର୍ଡ ପଢ଼ନ୍ତି, ମାନେ ଯୋଉମାନେ କୁହାଯାଉଛି ହାଇସ୍କୁଲ ପିଲାମାନଙ୍କୁ, ଯୋଉମାନେ ହାଇସ୍କୁଲ ପିଲାମାନେ ଥିବେ ସେମାନଙ୍କୁ ଦିଟା ଜିନିଷ ଯୋଉଟାକି ମାଣ୍ଡାଟୋରି ରଖାଯାଇଥିଲା। କ'ଣ କ'ଣ, ଗୋଟେ ହେଉଛି ଜିମ୍ନାଷ୍ଟିକ୍ କ୍ଲାସେସ୍, ଆଉ ଗୋଟେ କ୍ରିକେଟ। ଜିମ୍ନାଷ୍ଟିକ୍ କ୍ଲାସେସ୍ ମିନ୍ସ ଯୋଉଟାକି କୁହାଯାଉଛି ତମର ବ୍ୟାୟାମ ହେଲା। ଜିମ୍ନାଷ୍ଟିକ୍ କ୍ଲାସେସ୍ ମିନ୍ସ କ'ଣ ବ୍ୟାୟାମ କାର୍ଯ୍ୟ ଯୋଉଟାକି ହେଉଛି, ଆଉ ଗୋଟେ କ'ଣ କ୍ରିକେଟ। ତ ଦିଟା କ୍ଲାସ୍ ଯୋଉଟା କ'ଣ ସମସ୍ତଙ୍କ ପିଲାମାନଙ୍କ ପାଇଁ, ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ଯୋଉଟା କମ୍ପଲସରି ରଖିଥିଲେ କି ହେଡ୍ ମାଷ୍ଟର। ତାକୁ ଆଇ ଡିସଲାଇକ୍ଡ ବହୁତ, ଆଇ ମିନ୍ସ ଗାନ୍ଧିଜୀ, ଡିସଲାଇକ୍ଡ ମିନ୍ସ ପସନ୍ଦ କରିନଥିଲେ, ମାନେ ଯୋଉଟାକି ହୃଦୟରୁ ପସନ୍ଦ ନ କରିବେ, ଯୋଉଟା କୁହାଯାଉଛି ଡିସଲାଇକ୍ଡ, ମାନେ ହୃଦୟରୁ ପସନ୍ଦ କରିନଥିଲେ ବହୁତ। ଦିଟା ଯାକ ମାନେ ଜିମ୍ନାଷ୍ଟିକ୍ କ୍ଲାସେସ୍କୁ ଆଉ କ୍ରିକେଟ କ୍ଲାସେସ୍, ଏ ଦିଟା ଯୋଉଟା କ'ଣ ପସନ୍ଦ କରିନଥିଲେ ମହାତ୍ମା ଗାନ୍ଧୀ। ଆଇ ନେଭର ଟୁକ୍ ପାର୍ଟ ଇନ୍ ମାଇ ଏକ୍ସରସାଇଜ କ୍ରିକେଟ ଆଣ୍ଡ ଫୁଟବଲ ବିଫୋର ଦେ ୱେର୍ ମେଡ୍ ଅଫ୍ କମ୍ପଲସରି, ଯେହେତୁ ବାଧ୍ୟ ଥିଲା ତ ଦିଟା ଯାକ ସେ ପସନ୍ଦ କରିନଥିଲେ। ତ ମାଇ ସାଇନେସ୍ ୱାଜ୍ ୱାନ୍ ଅଫ୍ ଦ ରିଜନ୍ ଫର ଦ ଆଲଫନେସ୍ which I now see wrong। ମାଇ ସାଇନେସ୍ ମାନେ ମୋର ଯୋଉ ଧାରଣା ଥିଲା, ମାନେ କି ଧାରଣା ଥିଲା କ'ଣ, was one of the reason for his alertness which is I now see wrong। ଏସବୁ ଜିନିଷ ଗୁଡ଼ିକ ଯୋଉଟା କ'ଣ ଆମର କୋର୍ସ ଅଫ୍ ଷ୍ଟଡି ନାହିଁ, ଯୋଉଟା କ'ଣ ମହାତ୍ମା ଗାନ୍ଧୀ ଏଇଟା ତାଙ୍କର କ'ଣ ଯୋଉଟା ବକାମି ଥିଲା ହେଲା। ଆଲଫନେସ୍ ମିନ୍ସ ଯୋଉଟା କୁହାଯାଉଛି କ'ଣ ହୃଦୟରୁ ପସନ୍ଦ ନ କରିବା। ଯେହେତୁ ସେ ହୃଦୟରେ ପସନ୍ଦ କରିପାରୁନଥିଲେ ଏ ଦିଟା କ୍ଲାସେସ୍କୁ, ଜିମ୍ନାଷ୍ଟିକ୍ ଆଣ୍ଡ କ'ଣ କ୍ରିକେଟକୁ, ସେଇପାଇଁ ତାଙ୍କ କ'ଣ ଯୋଉଟାକି ଲଜ୍ଜିତ ହେବାକୁ ପଡ଼ୁଥିଲା ପିଲାମାନଙ୍କ ଆଗରେ। ସାଇନେସ୍ ମିନ୍ସ ଲଜ୍ଜିତ ଅନୁଭବ ହେବା। ୱିନ୍ସ ଆଇ ନାଉ ସି ରଙ୍ଗ, ଯୋଉଟା କ'ଣ ଗାନ୍ଧିଜୀ ପରବର୍ତ୍ତୀ ସମୟ ଯୋଉଟା କ'ଣ ରିଏଲାଇଜ୍ କରୁଥିଲେ ହେଲା, ଯୋଉଟାକି ଭୁଲ ଭାବୁଥିଲେ। ବର୍ତ୍ତମାନ ସମୟରେ ସେ ଭୁଲ ଭାବୁଥିଲେ, ପରବର୍ତ୍ତୀ ସମୟରେ ସେ ରିଏଲାଇଜ୍ ମଧ୍ୟ କରିଛନ୍ତି। ଆଇ ହ୍ୟାଡ୍ ଦେନ୍ ଦ ଫଲ୍ସ ନେସନ୍, ଯୋଉଟାକି ଭୁଲ ଧାରଣା ଥିଲା ଦ୍ୟାଟ୍ ଜିମ୍ନାଷ୍ଟିକ୍ସ ହ୍ୟାଡ୍ ନଥିଙ୍ଗ ଟୁ ଡୁ ୱିଥ୍ ଏଜୁକେସନ୍। ସେ କ'ଣ ଭାବୁଥିଲେ ଯେ ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ କ୍ରିକେଟରେ ଏ ଦୁଇଟା କ୍ଲାସେସ୍ କ'ଣ ଯୋଉଟାକି ଆମର ଏଜୁକେସନ୍ ଗୋଟେ ପାଠ ନୁହେଁ ବୋଲି ସେ ଭାବୁଥିଲେ କି ମହାତ୍ମା ଗାନ୍ଧୀ। ଟୁଡେ ଆଇ ନୋ ଦ୍ୟାଟ୍ ଫିଜିକାଲ ଟ୍ରେନିଂ should have much place in the circumstance in the mental training। ଟୁଡେ ଆଜି ଯୋଉଟାକି ଆଇ ନୋ ମୁଁ ଜାଣୁଛି ଯେ ଫିଜିକାଲ ଟ୍ରେନିଂ should have much place in the circumstance of the mental training। ଦ ଫିଜିକାଲ ଟ୍ରେନିଂ ଯୋଉ ଥିଲା, ଯାହା ବି ହଉଛି ଜିମ୍ନାଷ୍ଟିକ୍ କ୍ଲାସେସ୍ ହଉ କି କ୍ରିକେଟ ହଉ, ଏ ଜିନିଷ ଗୁଡ଼ା ଆମର ଯୋଉଟା କ'ଣ ଫିଜିକାଲ ଟ୍ରେନିଂ ଥିଲା, ଏହା ଆମର ଯୋଉଟା କ'ଣ ପାଠ୍ୟକ୍ରମରେ
ଥିଲା ଆକ୍ଚୁଆଲି ସାର୍କୁଲମ୍ ମିନ୍ସ କ'ଣ ପାଠ୍ୟକ୍ରମ, ଯେଉଁଟାକି ପାଠ୍ୟକ୍ରମର ଗୋଟେ କ'ଣ ଯେଉଁଟାକି ପାଠ ବୋଲି ସେ ପରବର୍ତ୍ତୀ ସମୟରେ ଗାନ୍ଧିଜୀ କ'ଣ ରିଏଲାଇଜ୍ କରିଲେ ହେଲା। ସେବେ କହୁଛି ଟୁଡେ ଆଇ ନୋ ଦ୍ୟାଟ୍ ଫିଜିକାଲ ଟ୍ରେନିଂ ସୁଡ୍ ଏ ମଚ୍ ପ୍ଲେସ୍ ଇନ୍ ଦ ସାର୍କୁଲମ୍, ଯେଉଁଟାକି ଆମର ପାଠ୍ୟକ୍ରମ ଯେଉଁଟାକି ଆଧାରିତ କଦିଟା କ୍ଲାସେସ୍ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ, ଯେଉଁଟାକି ମେଣ୍ଟାଲ ଟ୍ରେନିଂ, ଯେଉଁଟାକି ଆମେ ମେଣ୍ଟାଲ ଟ୍ରେନିଂ ପାଇବା ପାଇଁ ଆବଶ୍ୟକ, ଯେଉଁଟାକି ପଛେ ସେ ରିଏଲାଇଜ୍ କରିଥିଲେ। ଦେନ୍ 3 ନମ୍ବର କ'ଣ କହୁଛି, the reason for my dislike was my keen desire to serve as a nurse to my father। एक्चुअली गांधीजी କ'ଣ ପାଇଁ ଦୁଇଟା କ୍ଲାସ୍କୁ ଜଏନ୍ କରିବାକୁ ପସନ୍ଦ କରୁନଥିଲେ, ତ ରିଜନ୍ ଦେଇଥିଲା ରିଜନ୍ ଫର୍ ମାଇ ଡିସ୍ଲାଇକ୍, ଯେଉଁଟାକି ପସନ୍ଦ କରୁନଥିଲେ ୱାଜ୍ ମାଇ କିନ୍ ଡିଜାୟାର ଟୁ ସର୍ଭ ଏଜ୍ ଏ ନର୍ସ ଟୁ ମାଇ ଫାଦର। କାରଣ ହେଉଛି ତାର ସେ ଗାନ୍ଧୀଜୀ ତାଙ୍କ ବାପାଙ୍କୁ ଯେଉଁଟା କ'ଣ ନର୍ସ ରୂପରେ ସେବା କରିବା ପାଇଁ ବେଶୀ ପସନ୍ଦ କରୁଥିଲେ, ମାନେ କାମନା କରୁଥିଲେ। ସେଥିପାଇଁ ସେ କ'ଣ କରୁଥିଲେ ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ କ'ଣ କ୍ରିକେଟ କ୍ଲାସ୍କୁ କରିବା ପାଇଁ ପସନ୍ଦ କରୁନଥିଲେ। ସେପାଇଁ ସେ କହିଛି ମାଇ କିନ୍ ଡିଜାୟାର ଟୁ ସର୍ଭ ଏଜ୍ ନର୍ସ ଟୁ ମାଇ ଫାଦର, ନର୍ସ ହିସାବରେ କ'ଣ ମୁଁ ମୋର ବାପାଙ୍କ ଯେମିତି ଶୀଘ୍ର ସ୍କୁଲ ସରି ମୁଁ ଯାଇ ତାଙ୍କର କ'ଣ ସେବା ଯତ୍ନ କରିବି। as soon as the school closed I would hurry home and begin serving him। ଯେତେବେଳେ ସ୍କୁଲ କ୍ଲୋଜ୍ ହେଇଯିବ ଶୀଘ୍ର କ'ଣ ଗାନ୍ଧୀଜୀ ସ୍କୁଲରୁ ବାହାରି କୋଉଠି ପହଞ୍ଚିଯିବେ, ଘରେ ଯାଇ ପହଞ୍ଚିବେ ଏବଂ ତାଙ୍କର କ'ଣ ବାପାଙ୍କର ସେବା କାର୍ଯ୍ୟ ଯୋଉଟା କ'ଣ ନିୟୋଜିତ କରିଦେବେ ନିଜକୁ। Compulsory exercise came directly in the way of these services। I requested Mr. Jimmy to examine for my gymnastics so that I might to be free to serve my father। compulsory exercise came directly in the way of this service। exercise ଯୋଉଟା କ'ଣ ତା ପାଇଁ ପୁରା compulsory ଥିଲା, କିନ୍ତୁ I requested ଗାନ୍ଧୀଜୀ ରିକ୍ୱେଷ୍ଟେଡ୍ କରିଥିଲେ କାହାକୁ, ମିଷ୍ଟର ଜିମି କିଏ ନା ହେଡମାଷ୍ଟର, ତାଙ୍କୁ ରିକ୍ୱେଷ୍ଟେଡ୍ କ'ଣ କରିଥିଲେ ଟୁ ଏକ୍ସାପେଣ୍ଟ ମି ମିନ୍ସ କ'ଣ ଯେଉଁଟାକି ଏ ଯେଉଁ ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ କ୍ରିକେଟ କ୍ଲାସ୍ ଯେଉଁ ହେଉଛି ମୋତେ ତାହିଁ ଟିକେ କ'ଣ ଯେଉଁଟାକି ଛାଡ଼ କରାଯାଉ କେଉଁଥିପାଇଁ, କାରଣ ଯେତେବେଳେ ତମେ ମୋତେ ଛାଡ଼ କରିବ ମୁଁ ମୋର କ'ଣ ବାପାଙ୍କର ସେବା କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ପାରିବି। ଜିମ୍ନାଷ୍ଟିକ୍ ସୋ ଦ୍ୟାଟ୍ ଆଇ ମାଇଟ୍ ଟୁ ବି ଫ୍ରି ଟୁ ସର୍ଭ ମାଇ ଫାଦର, ମୁଁ ଯେଉଁଟା କ'ଣ ମୁକ୍ତ ଭାବରେ ଯେଉଁଟାକି ମୁଁ ବାବାଙ୍କୁ ସେବା କରିପାରିବି। ବଟ୍ ହି ଉଡ୍ ନଟ୍ ଲିସନ୍ ଟୁ ମି, କିନ୍ତୁ ମୋ ସେ କଥାକୁ କ'ଣ ଠିକ୍ ଭାବରେ ଗ୍ରହଣ କରିନଥିଲେ। କିଏ, ବଟ୍ ହି ଉଡ୍ ନଟ୍ ଲିସନ୍, ଏଇଟା କାହାକୁ ଇଣ୍ଡିକେଟ୍ କରିଛି, ହେଡମାଷ୍ଟରକୁ। ନାଉ ଇଟ୍ ହ୍ୟାପେଣ୍ଡ ଦ୍ୟାଟ୍ ୱାନ୍ ସଟରଡେ, ଦିନେ ଯେଉଁଟାକି କ'ଣ ଶନିବାର କ'ଣ ହେଇଛି, ୱେନ୍ ୱି ହ୍ୟାଡ୍ ସ୍କୁଲ ଇନ୍ ଦ ମର୍ଣ୍ଣିଂ, ଶନିବାର ଟାଇମ୍ରେ କ'ଣ ହେଇଛି ସ୍କୁଲଟା ମର୍ଣ୍ଣିଂ ଟାଇମ୍ରେ ହେଇଛି ହେଲା। I had to come from home to school for gymnastics at 4 o'clock in the afternoon। ତ ଯେହେତୁ ଶୀଘ୍ର ସ୍କୁଲ ଛୁଟି ହେଇଯାଇଛି ତାଙ୍କୁ କ'ଣ କୁହାଯାଇଥିଲା, ଯେଉଁମାନଙ୍କୁ ଅପରଚୁନିଟି ପିଲାମାନଙ୍କୁ କୁହାଯାଇଥିଲା ଯେ 4ଟା କ୍ଲକରେ ଯେଉଁଟା କ'ଣ ସମସ୍ତେ ଆସିକି ପହଞ୍ଚିବ ହେଲା। ତ ଶନିବାର ଦିନ କ'ଣ କୁହାଯାଇଥିଲା, ଯେହେତୁ ସ୍କୁଲ ଶୀଘ୍ର ଛୁଟି ହେଇଯାଇଥିଲା ତ ସେମାନଙ୍କୁ କେତେ ସମୟରେ ଆସିବାକୁ କୁହାଯାଇଥିଲା, 4ଟା ସମୟ ଯେଉଁଟା କ'ଣ ଆସିବା ପାଇଁ କୁହାଯାଇଥିଲା। କେଉଁଥିପାଇଁ, ଆମର ଯେଉଁ ଏକ୍ସଟ୍ରା କ୍ଲାସ୍ ହେଉଛି ଜିମ୍ନାଷ୍ଟିକ୍ କ୍ରିକେଟ କ୍ଲାସେସ୍ ପାଇଁ। ଗାନ୍ଧୀଜୀ କ'ଣ ଯିବା ପାଇଁ ବାହାରିଥିଲେ, କିନ୍ତୁ କ'ଣ ହେଇଥିଲା ଆଇ ହ୍ୟାଡ୍ ନ ୱାଚ୍, କିନ୍ତୁ ସେଇ ସମୟରେ କ'ଣ ଥିଲା ଗାନ୍ଧୀଜୀଙ୍କ ପାଖରେ କିଛି ଘଡ଼ି ନଥିଲା। ଆଉ କ'ଣ ହେଇଥିଲା ସେ ସମୟରେ, ଦ କ୍ଲାଉଡ୍ସ ଡିସାଇଡ୍ଡ ମି, ମେଘ ତାକୁ ଯେଉଁଟା କ'ଣ ଧକ୍କା ଦେଇଥିଲା। କିନ୍ତୁ ସେ ସମୟ ଯେତେବେଳେ 4ଟା ହେବାକୁ ଥିଲା ଠିକ୍ ପୂର୍ବରୁ ଯେଉଁଟା କ'ଣ ତାଙ୍କ ଅଞ୍ଚଳରେ ମେଘ ଯେଉଁଟା କ'ଣ ବାନ୍ଧି ଦେଇଥିଲା, ଯାହାଫଳରେ କ'ଣ ଗାନ୍ଧୀଜୀ ଠିକ୍ ଭାବରେ କ'ଣ କରୁଥିଲେ ନା ଯେଉଁ ସମୟଟାକୁ ଠିକ୍ ଭାବରେ ଜାଣିପାରୁନଥିଲା। କାରଣ ଆଗକାଳ ଲୋକମାନେ କ'ଣ କରୁଥିଲେ, ସୂର୍ଯ୍ୟ କିରଣକୁ ଦେଖି ଯେଉଁଟା କ'ଣ ସୂର୍ଯ୍ୟଙ୍କର ପ୍ରଖର କିରଣକୁ ଦେଖି ଯେଉଁଟାକି ଲୋକମାନେ କ'ଣ କରୁଥିଲେ ଟାଇମ୍ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ସେ ସମୟରେ କ'ଣ ହେଇଛି, ମେଘ ଯେହେତୁ ଘୋଡ଼େଇ ହେଇଯାଇଛି ଆକାଶରେ, ତ ଗାନ୍ଧୀଜୀ କ'ଣ ଆଉ ସମୟଟାକୁ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରିନଥିଲେ, ଯେଉଁଟା କ'ଣ ଗାନ୍ଧୀଜୀଙ୍କୁ କ୍ଲାଉଡ୍ ଧକ୍କା ଦେଇଥିଲେ ହେଲା, ଯିବା ପାଇଁ କ୍ଲାସ୍ ଯିବା ପାଇଁ ଯେଉଁଟା କ'ଣ ଧକ୍କା ଦେଇଥିଲା। କିନ୍ତୁ କ'ଣ ହେଇଛି ପରବର୍ତ୍ତୀ ସମୟରେ, ବିଫୋର୍ ଆଇ ରିଚ୍ଡ ଦ ସ୍କୁଲ ଦ ବଏଜ୍ ଅଲ୍ ଲେଫ୍ଟ, ଯେତେବେଳେ କ'ଣ ଗାନ୍ଧୀଜୀ ସ୍କୁଲରେ ଆସିକି ପହଞ୍ଚିଲେ ସବୁ ଯାକ କ'ଣ ପିଲାମାନେ ଯେଉଁଟାକି ଘରକୁ ଯାଉଛନ୍ତି। ଯେହେତୁ ତାଙ୍କର କ'ଣ ମେଘଟା ଧକ୍କା ଦେଇଥିଲା ସେ ଜାଣିପାରିଲେନି ସମୟଟା। ଦ ନେକ୍ସଟ ଡେ ମିଷ୍ଟର ଜିମି ଏକ୍ସାମିନିଂ ଦ ରୋଲ୍ ଆଣ୍ଡ ଫାଉଣ୍ଡ ଟୁ ବି ମାର୍କଡ ଆବସେଣ୍ଟ। ନେକ୍ସଟ ଦିନ କ'ଣ କରିଥିଲେ, ହେଡମାଷ୍ଟର ଆସିଲେ କୋଉଟେ ଏକ୍ସାମିନିଂ ଦ ରୋଲ୍ ନମ୍ବର ଯେଉଁଟା କ'ଣ ଡାକିଲେ, ଆଣ୍ଡ ଫାଉଣ୍ଡ ବି ମାର୍କଡ ଆବସେଣ୍ଟ, ଯେତେବେଳେ ଡାକିଲେ କିନ୍ତୁ ଯେତେବେଳେ ପ୍ରେଜେଣ୍ଟ ପଡ଼ିଲା ସେ ସମୟରେ କ'ଣ ହେଇଥିଲା, ଗାନ୍ଧୀ ଯେଉଁଟା କ'ଣ ସେ ଖେଳ ପିରିୟଡ଼ରେ ଆବସେଣ୍ଟ ଥିଲେ। ବିଙ୍ଗ ଆସ୍କଡ ଫର୍ ଦ ରିଜନ୍ ଅଫ୍ ଆବସେନ୍ସ, ସେ ସମୟରେ କ'ଣ କହିଥିଲେ, ଗାନ୍ଧୀଜୀ ଯେଉଁଟା ତାଙ୍କ ରିଜନକୁ ପଚାରିଥିଲେ, ହେଡମାଷ୍ଟର ଗାନ୍ଧୀଜୀଙ୍କ ରିଜନ ପଚାରିଥିଲେ କ'ଣ ପାଇଁ ଆସିନଥିଲେ। ଆଇ ଟୋଲ୍ଡ ହିମ୍ ହ୍ୱାଟ୍ ହ୍ୟାଡ୍ ହ୍ୟାପେନ୍, କ'ଣ ଘଟିଥିଲା ଗାନ୍ଧୀଜୀ ନିଜେ କ'ଣ ଜଣାଇକି ଏକ୍ସପ୍ଲେନ୍ କଲେ ଟିଚର ଆଗରେ। ହି ରେଫ୍ୟୁଜ୍ ଟୁ ବିଲିଭ୍ ମି ଆଣ୍ଡ ଅର୍ଡର ମି ଟୁ ପେ ଫାଇନ୍ ଅର୍
ପେ ଫାଇନ୍ ଅଫ୍ 1 or 2 hours। କିନ୍ତୁ ମିଷ୍ଟର ଜିମି କ'ଣ କଲେ ତାର କୌଣସି କଥାଟିକୁ ମଧ୍ୟ ଯୋଉଟା କ'ଣ ଗ୍ରହଣ କରିନଥିଲେ। ତାଙ୍କୁ କ'ଣ ଆଦେଶ ଦେଇଥିଲେ 1 or 2 hours ଯୋଉଟାକି ପେ ଫାଇନ୍ ଭରିବା ପାଇଁ କେତେ ଟଙ୍କା 1 or 2 hours ଯୋଉଟାକି କ'ଣ ପେ ଫାଇନ୍ ଭରିବା ପାଇଁ ଗାନ୍ଧିଜୀ ମହାତ୍ମା ଗାନ୍ଧୀକୁ କ'ଣ ଯୋଉଟାକି ଅର୍ଡ଼ର ଦେଇଥିଲେ। ଏସବୁ କୋଉ ଷ୍ଟାଣ୍ଡାର୍ଡ଼ କହୁଛି 7th ଷ୍ଟାଣ୍ଡାର୍ଡ଼ କଥା କହୁଛି ହେଲା। ତାହେଲେ କହୁଛି ଆଇ ୱାଜ୍ କନଭିକ୍ଟେଡ୍ ଅଫ୍ ଲାଇଂ ଦ ଡିପଲି ପେନ୍ଡ ମିନ୍ସ ଯେହେତୁ କ'ଣ ମିଷ୍ଟର ଜିମି ଯୋଉଟାକି ତା କଥାଟାକୁ ଗ୍ରହଣ କରିନଥିଲେ ଯୋଉଟା କ'ଣ ମହାତ୍ମା ଗାନ୍ଧୀକୁ ବହୁତ ବାଧିଥିଲା ଜିନିଷ ଯା ସେପାଇଁ କ'ଣ କନଭିକ୍ଟେଡ୍ ଅଫ୍ ଲାଇନ୍ସ ତାକୁ କହିଥିଲେ କ'ଣ ସବୁ ଯେତିକି ଯୋଉ କଥା କହୁ ସବୁ ଯାକ କ'ଣ ମିଛ କଥା ସେପାଇଁ ଡିପଲି ପେନ୍ଡ ମିନ୍ସ ଯୋଉଟା କ'ଣ ବେଶୀ କଷ୍ଟ ଦେଇଥିଲା। ଆଇ ଟୁ ପ୍ରୁଭ୍ ମାଇ ଇନୋସେନ୍ସ ଗାନ୍ଧିଜୀ ଭାବୁଥିଲେ ମୁଁ ମୋର ଯୋଉ ଇନୋସେନ୍ସଟା ଅଛି ମୋର ଜିନିଷଟାକୁ ମୋ ଇନୋସେନ୍ସଟା କେମିତି ମୁଁ କିପରି ପ୍ରୁଭ୍ କରିବି ଅନ୍ୟ ଆଗରେ ଦେର୍ ୱାଜ୍ नो वे ତାଙ୍କ ପାଖରେ କିଛି ରାସ୍ତା ମଧ୍ୟ ନଥିଲା। ଆଇ କ୍ରାଇଡ୍ ଇନ୍ ଡିପ୍ ଏଙ୍ଗୁଇସ୍ ଯୋଉଟା କ'ଣ ଡିପ୍ ଏଙ୍ଗୁଇସ୍ ମିନ୍ସ କ'ଣ ଯୋଉଟାକି ହତାଶ ହୋଇ ଯୋଉଟା କାନ୍ଦିବା ହେଲା ଡିପ୍ ଏଙ୍ଗୁଇସ୍ ମିନ୍ସ ହତାଶ ହୋଇ ଯୋଉଟାକି କାନ୍ଦିବା ମାନେ ଝିକ୍ ହେବା ଯୋଉଟା କ'ଣ କାହାକୁ ଦେଖେଇ ପାରୁନଥିଲେ ତାଙ୍କ ଲୁହ ଗୁଡ଼ିକୁ ସେଇ ଟାଇପ୍ର ସେ ଯୋଉଟା କ'ଣ କାନ୍ଦୁଥିଲେ ଡିପ୍ ଏଙ୍ଗୁଇସ୍। I saw that a man of truth must also be man of care ତାପରେ ସେ କ'ଣ କହିଥିଲେ I saw that ମୁଁ ଦେଖିଲି ଯେ a man of truth must also be man of care ତ ମଣିଷ ଯେତେବେଳେ ସତ୍ୟ କହିବା ଚେଷ୍ଟା କରୁଛି ସେ ନିଜକୁ ପ୍ରଥମେ କ'ଣ କରିବାର ଅଛି ଯତ୍ନ ନେବାର ଅଛି ଯେତେବେଳେ ନିଜକୁ ଯତ୍ନ ନେଇପାରିବ ସେ ଯେତେବେଳେ କ'ଣ ଅନ୍ୟ ଆଗରେ ସତ୍ୟ କଥା କହିଛି ବୋଲି ପ୍ରମାଣିତ ହୋଇପାରିବ ସେଟା କହିଛି A man of truth must also be man of care ଯେତେବେଳେ man of care ମିନ୍ସ ମଣିଷ ଯେତେବେଳେ ଯତ୍ନଶୀଳ ହେବ ଯତ୍ନବାନ ହେବ ସମୟକୁ ଜାଣିପାରିଥିବ ସେତେବେଳେ ସେ କ'ଣ ଅନ୍ୟ ଆଗରେ ଭଲ ଭାବରେ ପରିଚିତ ହେଇପାରିବ ମାନେ ସତ୍ୟ କହୁଛି ବୋଲି ଲୋକମାନେ ବିଶ୍ୱାସ କରିବେ ସେଇ ଟାଇପ୍ର ଯୋଉଟା କ'ଣ ସେ ପରିଶେଷରେ ପାଇବାକୁ ପାଇଲେ। ଦିସ୍ ୱାଜ୍ ଦ ଫାର୍ଷ୍ଟ ଟାଇମ୍ ଆଣ୍ଡ ଦ ଲାଷ୍ଟ ଇନଷ୍ଟାନ୍ସ ଅଫ୍ ମାଇ କ୍ୟାଲେଣ୍ଡର ସ୍କୁଲ ଏ ଥିଲା କ'ଣ ଗାନ୍ଧିଜୀଙ୍କର ପ୍ରଥମ ଆଉ ଶେଷ ଯୋଉଟାକି ଭୁଲ ବୋଲି ସେ ନିଜେ କହିଥିଲେ। ତାହେଲେ କହିଛି ଆଇ ହ୍ୟାଡ୍ ଏ ପେଣ୍ଟ ରିକଲେକ୍ସନ୍ ଦ୍ୟାଟ୍ ଆଇ ଫାଇନ୍ ସକ୍ସିଡ୍ ଇନ୍ ଗେଟିଂ ଦ ଫାଇନ୍ ଏମିଟେଡ୍ କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ତାଙ୍କର ଯେତିକି ଯୋଉ ଫାଇନ୍ ଥିଲା ଯୋଉ 1 or 2 hours ଦେବାକୁ ମିଷ୍ଟର ଜିମି ବାଧ୍ୟ କରିଥିଲେ ସବୁ ଯାକ କ'ଣ ହେଲା ରେମିଟେଡ୍ କରାଗଲା ମିନ୍ସ ଛାଡ଼ କରିଦିଆଗଲା। The exam portion from the exercise was of course obtained as my father wrote himself to the headmaster saying that he wanted to me at home after the school ଆଉ କ'ଣ କହୁଛି ତାଙ୍କ ବାପା ଯିଏ ଥିଲେ ସେଇଟା କ'ଣ ହେଡମାଷ୍ଟର ପାଖକୁ ଲେଟର ଲେଖିଥିଲେ କ'ଣ ଲେଟର ଲେଖିଥିଲେ ଯେତେବେଳେ କ'ଣ ସ୍କୁଲ ଛଡ଼ା ହେବ ମୋ ମହାତ୍ମା ଗାନ୍ଧୀ କ'ଣ କରି ସଙ୍ଗେ ସଙ୍ଗେ ଛାଡ଼ିଦେବ ସିଏ ଆସିଲେ କ'ଣ କରେ ମୋର ଯୋଉଟାକି ସେବା ଯତ୍ନ କରିବା ବୋଲି ସେ ଲେଟରରେ ଲେଖା ହେଇଥିଲା ଆଉ ତାଙ୍କ ବାପାଙ୍କ ଲେଟରଟାକୁ ଯୋଉଟା କ'ଣ ମିଷ୍ଟର ଜିମି ଯୋଉଟାକି ପଢ଼ିଥିଲେ ଆଉ ତାଙ୍କ କ'ଣ ଯୋଉ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ କ୍ଲାସେସ୍ ଯୋଉଟା କ'ଣ ରେମିଟେଡ୍ କରିଥିଲେ ଛାଡ଼ କରିଦେଇଥିଲେ ଆଉ କ'ଣ କରିଥିଲେ ତା ଯୋଉ ଫାଇନ୍ ଯୋଉ ଲଗେଇଥିଲେ 1 or 2 hours ସେଇଟା ମଧ୍ୟ କ'ଣ ଛାଡ଼ କରିଦେଇଥିଲେ କେତେବେଳେ ଯେତେବେଳେ ତାଙ୍କ ବାପା ଲେଟର ଲେଖିଥିଲେ କାହା ପାଖକୁ ହେଡମାଷ୍ଟର ପାଖକୁ। ହେଲା ଏତିକି ଯୋଉଟାକି କ'ଣ ତମ ଯୋଉଟାକି ଷ୍ଟୋରିରେ ଯୋଉଟାକି ଅଛି ଦେନ୍ ନେକ୍ସଟ ଯେତେବେଳେ ପଢ଼ିବା ଆଉ କ'ଣ କ'ଣ ସବୁ ଘଟିଥିଲା ମାନେ ଲଣ୍ଡନ ସମୟରେ କେମିତି ଘଟିଥିଲା ଆଉ ସାଂସ୍କ୍ରିଟ ଟିଚର ଉପରେ କେମିତି କ'ଣ ଆସିଥିଲା ଯୋଉଟାକି କ'ଣ ପରବର୍ତ୍ତୀ ଯୋଉଟାକି କ୍ଲାସରେ ଯୋଉଟାକି ଡିସ୍କସନ୍ କରିବା। ଥ୍ୟାଙ୍କ ୟୁ ଟୁ ଅଲ୍ ଷ୍ଟୁଡେଣ୍ଟସ୍ ପୂର୍ବ ଅଧ୍ୟାୟ ଯୋଉଟାକି ଆମେ ଏର୍ଦ୍ଧା ହାଇସ୍କୁଲର କ'ଣ ଟୋଟାଲ 4ଟା ପାରାଗ୍ରାଫ ଯୋଉଟାକି ପଢ଼ିଥିଲୁ ଗାନ୍ଧିଜୀଙ୍କର ଏଲିୟର ଏଜୁକେସନ୍ ଉପରେ କେମିତି ତାଙ୍କେ କ'ଣ ଦୁଇଟା ତ ଖେଳ ଥିଲା ଜିମ୍ନାଷ୍ଟିକ୍ କ୍ଲାସେସ୍ କ୍ରିକେଟ କ୍ଲାସ୍ କେମିତି ସେ ନେଗ୍ଲେକ୍ଟ କରିଥିଲେ ସେ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ କ୍ଲାସ୍ ନେଗ୍ଲେକ୍ଟ କରିକି ସେ କେମିତି ତାଙ୍କ ବାପାଙ୍କର ଯୋଉଟାକି ସେବା କରିଥିଲେ ଦେନ୍ ତାଙ୍କୁ କେମିତି ତାଙ୍କ ବାପାଙ୍କ ସେବା କରିବା ପାଇଁ ଯୋଉଟା କ'ଣ ସୁଯୋଗ ଦେଇଥିଲେ କିଏ ଆୱାର ହେଡମାଷ୍ଟର ଯୋଉଟାକି ଦରାବିଜି ଜୁଲି ଜିମି ସେ ବିଷୟ ଯୋଉଟା କ'ଣ ଅଲରେଡ଼ି ଆମେ 4ଟା ଯୋଉଟାକି ପାରାଗ୍ରାଫରେ ପଢ଼ି ଦେଇଥିଲୁ। ଏବେ 5 ନମ୍ବର ପାରାଗ୍ରାଫ ପଢ଼ିବା ଆକ୍ଚୁଆଲି ଗାନ୍ଧିଜୀ ଯୋଉ ଆମର ଯୋଉ ଅଛି ହ୍ୟାଣ୍ଡରାଇଟିଂ ପାର୍ଟକୁ ଯୋଉଟାକି ସେ ନେଗ୍ଲେକ୍ଟ କରିଥିଲେ ସେ କହିଥିଲେ ଯେ କ'ଣ ଏଜୁକେସନରେ ହ୍ୟାଣ୍ଡରାଇଟିଂ କ'ଣ ଇଜ୍ ନଟ୍ ପାର୍ଟ ଅଫ୍ ଆୱାର ଏଜୁକେସନ୍ ହ୍ୟାଣ୍ଡରାଇଟିଂ ଇଜ୍ ନଟ୍ ନେସେସାରୀ ଟୁ ପାର୍ଟ ଅଫ୍ ଆୱାର ଏଜୁକେସନ୍ ଗୋଟେ ମୁଖ୍ୟ ଅଂଶ ନୁହେଁ ବୋଲି ଗାନ୍ଧିଜୀ ଯୋଉଟାକି ଭୁଲ ଧାରଣା ଥିଲା ଯୋଉଟାକି ସେଇଟା କ'ଣ ଯୋଉଟାକି ପଛେ ରିଏଲାଇଜ୍ କରୁଛନ୍ତି ହେଲା ଯୋଉଟାକି 5 ନମ୍ବର ଷ୍ଟାଞ୍ଜାରେ ଆମେ ପଢ଼ିବା କହିଛି ବଟ୍ ଦୋ ଆଇ ୱାଜ୍ ନନ୍ ଅଫ୍ ଦ ରୋଜ୍ ଅଫ୍
द रज ऑफ हैविंग नेग्लेक्ट एक्सरसाइज ताकू जो कौन सब गांधीजी को सब प्रकार जोटा कि सुविधा देदेले कारण बापा चिठी लिखिते जे स्कूल तुरंत छड़ा हेले मत गांधीजी शीघ्र कौन जोटा कि घर को पठेदेवे जे सी मोर कौन सेवा कार्य नियोजित हे बट दो आई वाज नॉन द रोज फॉर हैविंग नेग्लेक्टेड एक्सरसाइज जोटा कि एक्सरसाइज कौन जोटा कि नेग्लेक्ट करते तो सिमिलरली आई एम स्टिल पेइंग द पेनाल्टी ऑफ अनदर नेग्लेक्ट तो सिमिलरली कौन करते आ गोटे पार्ट को जोटा कौन से नेग्लेक्ट करते आई एम स्टिल पेइंग द पेनाल्टी ऑफ अनदर नेग्लेक्ट भाई गांधीजी कौन जोटा कि आ गोटे जोटा कि नेग्लेक्ट करते जिनसटी को जो पेनाल्टी भरवा पड़ता किसी जोटा कि पैसा मत जोटा कौन भरवाई पड़ता I do not know whence I got the notion that good handwriting was not a necessary part of education कौन तांका भूल धारणा थिला नोशन मीन्स कौन जोटा कि भूल धारणा कौन भूल धारणा थिला गांधीजी गुड हैंडराइटिंग वाज नॉट ए नेसेसरी पार्ट ऑफ एजुकेशन ना सुंदर जो हैंडराइटिंग करी लिखिबाटा गोटे एजुकेशन पार्ट नै बोली जोटा कौन तांकर भूल धारणा थिला बट आई रिटेन इट अंटिल आई वेंट टू इंग्लैंड केतेबेले भाविले जे बट आई रिटेन इट अंटिल आई वेंट टू इंग्लैंड आई वेंट जोटा कि मु गली टू इंग्लैंड जो गांधीजी इंग्लैंड को जाइए सेते बेले कौन जोटा कौन सुंदर सुंदर हैंडराइटिंग देखी जोटा कि रिटर्न मीन्स कौन जोटा कि देखी कौन निजक से अनुताप मत करते है कौटे हैंडराइटिंग देखी इंग्लैंड व्हेन लाटर पर स्पेशली इन साउथ आफ्रिका मध्य पहुंचते देन सीट मत कौन देखी आई सो द ब्यूटीफुल हैंडराइटिंग ऑफ लॉयर्स तो साउथ आफ्रिका मत कौन जोटा कि हैंडराइटिंग देखी जोटा कि ब्यूटीफुल हैंडराइटिंग मीन सुंदर जोटा कि अक्षर गुड़िक देखी कौ मान पाखे जोटा कि सुंदर हैंडराइटिंग लिखुते लॉयर मान है एंड यंग मैन born and educated in साउथ आफ्रिका अधिकांश लोक मान जोटा कौन देखा युवक थे पूरा यंग मैन थे कौन पूरा एजुकेटेड पर्सन थे माने पूरा ज्ञानी लोक थे ज्ञानी लोक पूरा माने ज्ञानी विज्ञ लोक मान जोड़े कहीपर आई वाज ashamed for myself and repented of an imperfect education repented of my neglect आई वाज ashamed जोटा कि मु लज्जित थी ऑफ माई सेल्फ निजे निजे जोटा कि लज्जित अनुभव कली एंड रेपेंटेड ऑफ माई नेग्लेक्ट आउ रेपेंटेड मीन्स कौन जोटा कि अनुताप करवा अनुताप करता जो गांधीजी तो नेग्लेक्ट करते हैंडराइटिंग को जो कौन साउथ आफ्रिका लोक मान हैंडराइटिंग देखिले लॉयर मानकर निजक निजे जोटा कौन अनुताप कले जे ये जिन मुझे कौन जोटा कि नेग्लेक्ट करदे आई सो दैट बैड हैंडराइटिंग शुड बी रिगार्डेड एज ए साइन ऑफ इनपरफेक्ट एजुकेशन कौन कहला आई सो दैट बैड हैंडराइटिंग जोटा कि शुड बी रिगार्डेड जोटा कि चिन्हट कर एज ए साइन ऑफ इनपरफेक्ट एजुकेशन क्या चिन्हट कर ना जो मानकर बैड हैंडराइटिंग थो हैंडराइटिंग जो मान सुंदर न तो से कौन जोटा कि जिते भी पाठ पढ़ले एजुकेशन कौन हम जोटा कि इनपरफेक्ट माने कौन संपूर्ण हो न कि पूर्ण हो न एजुकेशन पूर्ण हो न जार हैंडराइटिंग कौन बहुत कदज थो जोटा कि असुंदर थो है जोटा कि गांधी निजक निज जोटा कि रियलाइज करता आई ट्राएड लाटर टू इम्प्रूव माइंड बट इट वाज टू लेट गांधीजी अब सचेष्टा कले आ कौन जोटा कि भूल टाक सुधारी पार ना कारण से समय जोटा कौन अतिबाहित हो जाए आई कुड नेभर रिपेयर द नेग्लेक्ट ऑफ माय अर्थ कौन कहला आई कुड नेभर रिपेयर आई कुड नेभर रिपेयर द नेग्लेक्ट ऑफ माय अर्थ मु मो युव समय जोटा कौन मुझे तैयारी कर पार्नी एवं मो पाखे समय ना मुझे केमी तैयारी करी लेट एवरी यंग मैन एंड वुमेन बी वार्नड बाय माय एग्जांपल आ समस्त जानतु जो मैंने भी हैंडराइटिंग सुंदर नथिबो से माने का मन पकार अच्छे मत मन पकातु आम भूल टाक जमी मुझे भूल करी आगामी जो मैंने वंशपीढ़ी मैंने आसबे से जमी कौन आउ से जिनसा केवल कौन भूल न करने गांधीजी निजे निजे जोटा कहते निजे निजक जोटा कौन प्रेरणा दौरान अन्य मान पाखक जे मु जो भूल कर भूलटा कौन केमी किए न करूँ लेट एवरी यंग मैन
and women be warned by my example. मोर example नहीं जोड़ा कौन सतर्क दियंतु and understand that good handwriting is a necessary part of education. तापर अंडरस्टैंड गांधी जी बुझी पाले जे गुड हैंडराइटिंग भलो हैंडराइटिंग इज ए नेसेसरी पार्ट ऑफ एजुकेशन गोटे एजुकेशन गोटे कौन जोटा कि पार्ट ए क्वेश्चन मध्य तुम जोटा कौन 5 मार्क मध्य आसपारे परीक्षा है कहते आई एम नाउ द ओपिनियन दैट चिल्ड्रेन शुड फर्स्ट बी टॉट द आर्ट ऑफ ड्राइंग बिफोर लर्निंग टू राइट तादे आज मानव समाज पे गांधीजी गोटे मतामत रखिते कौन मतामत रखिते बोले द चिल्ड्रेन शुड फर्स्ट बी टॉट चिल्ड्रेन मानक प्रथम कौन पढ़ेबार अच्छी आर्ट ऑफ ड्राइंग मीन्स विभिन्न प्रकार चित्र जोटा कि शिखेबार अच्छी बिफोर लर्निंग टू राइट माने लेखिबा शिखेबा पूर्वर गोटे पिला जदि लेखिबा जानिनी प्रथम तुम कौन कह आम पिला लेखिबा शिखे दौचु किंतु सी कौन कहते प्रथम पिला लेखिबार न शिखेके प्रथम आम कौन करिया किसी किसी ड्राइंग से शिखेबा आर्ट ऑफ ड्राइंग है तो आर्ट शिखा पिला जो जिते आर्ट शिखिजे तो से कौन ऑटोमेटिक जोटा कौन राइटिंग स्किल जोटा कौन बढ़ीज तो से प्रथम कौन कहते प्रथम आर्ट ऑफ कौन ड्राइंग शिखेबा देन राइट शिखेबा लर्निंग टू राइट लिखा शिखेबा ऑटोमेटिक कारण लेट द चिल्ड्रेन his letters by observation as he does different objects such as flowers, birds, etc. Let him learn handwriting only after he has learned to draw objects. He will then write a beautiful form hand. So कौन कहले जे देखि दिए आम समस्ते जो आम छोट छोट थिबा तो आमको प्रथम कौन शिखाती जोटा कि कौन लिखा शिखाती खड़ी पकेला समय जो जीव ओ शिखाती किंतु गांधीजी कौन कहते आम लिखा न शिखे किसी विभिन्न प्रकार चित्र जोटा कि आंकेबा शिखेबा कारण छोट छोट पिला देखिए से स्टडी को जी फोकस करेनि से कौन ऑब्जेक्ट उपर फोकस करेंगे मीन विभिन्न प्रकार ड्राइंग उपर कौन जोटा कि धारणा पिटिज मैंने फटाफट जोटा कि धरवे ऑब्जेक्ट देखले मैंने ड्राइंग जहाँ देखले तो तापर कौन से शिखेगी देन आम कौटी जा रईटिंग स्केल को शिखेबा तापर से कौन कह हि विल देन राइट ए ब्यूटीफुल फॉर्म लैंड आम जो हैंड रईटिंग रोचे आम खाली कौन ओनली सुंदरता ही रोचे किंतु आम थिंकिंग पावर पे किसी डिपेंड करूनी तो आम थिंकिंग पावर कौन रोचे पे आमर आक्ट जाऊँच आर्टा कौन आम थिंकिंग पावर आम गोटे जिन वस्तु देखा आम के थिंक कर थिंक करके जोटा कि एक्सप्लेन कर अन्य आगे केमती परिप्रकाश कर आम कौन जोटा कि स्ट्राटेजी और आमर कौन जोटा कहीपर आम कौन आम कैपेसिटी कौन है तो खाली आम जो लिखा आम कौन जोटा कि ब्यूटीफुल फॉर्म हैंड आम सुंदर सुंदर खाली अक्षर लिखी दौच तो कि आम थिंकिंग पावर कैपेसिटी सब कौन अधिक रही अच्छे कारण आम प्रत्येक जिनस को इमाजिन करके कम चलर अच्छे जोटा कि रट्टा मारदेले सब कौन भूल हो जाए प्रत्येक जिनस को ईच एंड एव्री लाइन जोटा कि कौन अंडरस्टांडिंग सहित बुझा किसी भी डाउट रोचे देन गूगल सर्च करिया ना टीचर तले पचारिबा ना टीचर माने तले इंटरेक्शन करिया तो एमिति करी फाला कहले आमे तना दिने दिने देखिया पिला आमे गोटे जगह जोडा कोन सफलता कंफर्म पाइबा देन आले 6 नंबर कहि संस्कृत हाउएवर प्रूव्ड ए हार्डर टास्क Sanskrit, however, proved a harder task. In geometry, there was nothing to memorize, whereas in Sanskrit, I thought bhabili everything had to be learnt by heart. Which is Sanskrit, however, proved a harder task. देखो however जेपरी संस्कृत हाउएवर प्रूव्ड हार्डर टास्क संस्कृत शब्दटा कौन जोटा कि पे अधिकांश पे हार्डर टास्क था माने बहुत कठिन था इन जेमेट्री देयर वाज नथिंग टू मेमोराइज जेमेट्री पार कौन किसी जोटा कि नथिंग ना माने किसी नथिला जोटा कि जिमी देले मते कौन सहज पिला माने पे जेमेट्री पार्ट वेयर इज इन संस्कृत अपेक्षा आई थॉट संस्कृत देखिए पिला माने अधिकांश ब्राह्मण छुआ मान को जोटा कि भल लगे अट्राक्शन बेस संस्कृत हिंदी अपेक्षा संस्कृत पे सहज किंतु संस्कृत स्कोरिंग करा बहुत इजी 100 टू 100 रहे कि हिंदी जोटा कौन 100 टू 100 रही किसी जोटा कि बान्ना शुद्धि माने जोटा कौन मात्रा शुद्धि बन्ना ये सब कौन जोटा कि कटि जाए मार्क है गांधीजी कौन जेमेट्री पार्ट किसी जोटा कौन किसी फरक पड़ना पूरा इजी से मन पाए कि संस्कृत कौन अधिकांश पे जोटा कि कठिन सब्जेक्ट था द सब्जेक्ट वाज आल्सो कमेंसेटेड फ्रॉम द 4th स्टैंडर्ड गांधीजी संस्कृत केते स्टैंडर्ड जोटा कि पढ़ी पढ़ी आसुंती 4th स्टैंडर्ड जोटा कि पढ़ी पढ़ी आसुंती है कहते एज सुन एज आई एंटर द 6
as soon as I entered the sixth, ଯେତେବେଳେ 6th standard ପହଞ୍ଚିଲି, I became disheartened. The teacher was a harder text master, anxious, as I thought the force of the boy. I became disheartened means ହତାଶ ହେଇଯିବା ହେଲା, ମାନେ ବୁଦ୍ଧି ବାଟ ଯୋଉଟାକି ଦେଖା ନ ଯିବା, ଯୋଉଟାକି ଯେତେବେଳେ 6th standard ହେଲେ ପୁରା କ'ଣ ହତାଶ ହେଇଗଲେ, ଆଉ ବୁଦ୍ଧି ବାଟ ଗାନ୍ଧିଜୀକୁ ଦେଖାଗଲାନି। କାରଣ the teacher was a hard text master, anxious as I thought the force of the boy. କାରଣ ଯେ ସଂସ୍କୃତ ଟିଚର ଥିଲେ ସେ କୋଉ ଟାଇପ ଥିଲେ, ହାର୍ଡ ଟେକ୍ସ ମାଷ୍ଟର, ମାନେ ପୁରା କ'ଣ କଠୋର ଥିଲେ ହେଲା, ମାନେ ପୁରା ତାଙ୍କ ସବଜେକ୍ଟ ପ୍ରତି ପୁରା କ'ଣ କଠୋରତା ଥିଲେ, ପୁରା ପୁରା ଷ୍ଟ୍ରିକ୍ଟଲି ଯୋଉଟା କହିପାରିବା। ଆନକ୍ସିୟସ୍ ମିନ୍ସ ଟିକେ ଆତୁର ରହୁଥିଲେ ପିଲାମାନଙ୍କ ପ୍ରତି। ଏଜ୍ ଆଇ ଥଟ୍ ଦ ଫୋର୍ସ ଅଫ୍ ଦି ବୟ, ଆଉ ଅଧିକାଂଶ ପୁଅମାନଙ୍କୁ କ'ଣ ଯୋଉଟାକି ଫୋର୍ସଫୁଲି ବାଧ୍ୟ କରିଥିଲେ ଯେ କ'ଣ ସଂସ୍କୃତ ନେବା ପାଇଁ। ଦେର୍ ୱାଜ୍ ଏ ସର୍ଟ ଅଫ୍ ରିଭରାଲ୍ ଗୋଇଂ ଅନ୍ ବିଟୱିନ୍ ଦ ସଂସ୍କୃତ ଆଣ୍ଡ ପର୍ସିଆନ୍ ଟିଚର। ତ ସଂସ୍କୃତ ଟିଚର ଆଉ ପର୍ସିଆନ୍ ଟିଚର ଭିତରେ କ'ଣ ଯୋଉଟାକି କିଛି ସମୟ ପାଇଁ ଯୋଉଟା କ'ଣ କନଭରସେସନ ଚାଲିଲା ହେଲା, କଥୋପକଥନ। ତାପରେ ପର୍ସିଆନ୍ ଟିଚର ଉପରେ ଯୋଉଟା କୁହାଯାଇଛି, ପର୍ସିଆନ୍ ଟିଚର ୱାଜ୍ ଲିନିଏଣ୍ଟ। ସେ ସମୟ ଯୋଉଟା ଗୋଟେ ପର୍ସିଆନ୍ ଗୋଟେ ଯୋଉଟାକି ସବଜେକ୍ଟ ଥିଲା, ସେ ସବଜେକ୍ଟ ଯିଏ ପଢ଼ୁଥିଲା ତାକୁ କ'ଣ କୁହାଉଛି ପିଲେ, ପର୍ସିଆନ୍ ଟିଚର ବୋଲି କୁହାଉଛି ହେଲା। ତ ପର୍ସିଆନ୍ ଟିଚର କୋଉ ଟାଇପ ଥିଲା, ଯୋଉଟାକି ତାଙ୍କର ବ୍ୟବହାର ୱାଜ୍ ଲିନିଏଣ୍ଟ, ପୁରା ଦୟାଳୁ ଥିଲେ। ଦ ବଏଜ୍ ୟୁଜ୍ ଟୁ ଟକ୍ among themselves that person was very rich and the Persian teacher was very good and considered to the students. ଆଉ କ'ଣ କରୁଥିଲେ ପିଲାମାନେ, ପର୍ସିଆନ୍ ଶିକ୍ଷକ ଥିଲେ ଯୋଉଟା କ'ଣ ବେଶୀ କନଭରସେସନ କରୁଥିଲେ, କଥୋପକଥନ ମଧ୍ୟରେ କରୁଥିଲେ। ଆଉ କ'ଣ ତାଙ୍କର ବ୍ୟବହାର କୋଉ ଟାଇପ ଥିଲା, ଭେରି ଗୁଡ୍, ପୁରା ଓକେ ଥିଲା। ଆଣ୍ଡ କନସିଡର୍ଡ ଟୁ ଦ ଷ୍ଟୁଡେଣ୍ଟସ୍, ଆଉ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଯୋଉଟା କ'ଣ ସହାନୁଭବତା, ଯୋଉ କ'ଣ ଆତୁରତା ଯୋଉଟା କ'ଣ ଥିଲା, କାହା ପ୍ରତି, ଷ୍ଟୁଡେଣ୍ଟ ଟିଚର ପ୍ରତି ଯୋଉଟାକି ସମ୍ମାନ ରଖୁଥିଲା। ଆଉ ଟିଚର ମଧ୍ୟ କ'ଣ ଷ୍ଟୁଡେଣ୍ଟ ପ୍ରତି ଯୋଉଟା କ'ଣ ଭଲ ପାଇବା ମଧ୍ୟ ତାଙ୍କ ଭିତରେ ବହୁତ ଭଲ ଥିଲା। କୋଉ ଟିଚର ପାଇଁ, ପର୍ସିଆନ୍ ଟିଚର ପାଇଁ। କିନ୍ତୁ ସଂସ୍କୃତ ଟିଚର ଯୋଉଟା କ'ଣ ହାର୍ଡ ଟେକ୍ସ ମାଷ୍ଟର ଥିଲା ଆଣ୍ଡ ଆନକ୍ସିୟସ୍ ଥିଲା, ଆଉ ପିଲାମାନଙ୍କୁ ବାଧ୍ୟ କରିଥିଲେ ସଂସ୍କୃତ ନେବା ପାଇଁ। କିନ୍ତୁ ପର୍ସିଆନ୍ ଟିଚର କୋଉମାନେ ମଧ୍ୟ ବାଧ୍ୟ କରୁନଥିଲା ହେଲା। ଦ ଇଜିନେସ୍ ଟେମ୍ପରେଟେଡ୍ ମି ଆଣ୍ଡ ୱାନ୍ ଡେ ଆଇ ସାଟ୍ ଇନ୍ ପର୍ସିଆନ୍ କ୍ଲାସେସ୍। ଇଜିନେସ୍ ମିନ୍ସ ଟେମ୍ପରେଟେଡ୍, ମାନେ ଗାନ୍ଧିଜୀଙ୍କୁ ପର୍ସିଆନ୍ ଟିଚର ଯୋଉ କ'ଣ ଯୋଉଟାକି କ୍ୱାଲିଟି ଦେଖି, ପର୍ସିଆନ୍ ଟିଚର ଯୋଉ ପ୍ରକାର ଯୋଉ କ୍ୱାଲିଟି ଜିନିଷ ଗୁଡ଼ିକ ଅଛି ତାକୁ ଦେଖିକି କ'ଣ କରିଥିଲେ, ଗାନ୍ଧିଜୀଙ୍କ ମନରେ କିଛି ଲୋଭ ଯୋଉଟାକି ଜାଗ୍ରତ ହେଲା। କୋଉ ଟାଇପର ଲୋଭ ଜାଗ୍ରତ ହେଇଥିଲା ନା, ୱାନ୍ ଡେ ଆଇ ସାଟ୍ ଇନ୍ ଦ ପର୍ସିଆନ୍ କ୍ଲାସେସ୍। ଦିନ କ'ଣ ହେଇଛି, ଗାନ୍ଧିଜୀ ଯାଇକି ପର୍ସିଆନ୍ କ୍ଲାସେସ୍ରେ ବସି ପଢ଼ିଛନ୍ତି। ତାପରେ କହୁଛି ଦ ସଂସ୍କୃତ ଟିଚର ୱାଜ୍ ଗ୍ରିଭ୍ଡ। ତ ସଂସ୍କୃତ ଟିଚର ଦେଖି ଯୋଉଟା କ'ଣ ଗ୍ରିଭ୍ଡ, ପୁରା ଗମ୍ଭୀରତାରେ ପଡ଼ିଗଲେ, ମାନେ ପୁରା ତାଙ୍କ ଯେମିତି ଗୋଟେ ଆଘାତ ପ୍ରାପ୍ତ ହେଲା। କାରଣ ଗାନ୍ଧିଜୀ ଥିଲେ କ'ଣ ଯୋଉଟାକି ବୈଷ୍ଣବ ଘରର ପରିବାର ଛୁଆ, ଯେହେତୁ ସେ ବୈଷ୍ଣବ ଘରର ଫ୍ୟାମିଲିରେ ଯୋଉଟାକି ରହୁଥିଲେ ଗାନ୍ଧିଜୀ, ତ ବୈଷ୍ଣବ ଘରର ପିଲା ହେଇ ଯଦି ଗୋଟେ ପର୍ସିଆନ୍ କ୍ଲାସରେ ରହିବ, ତ ତାକୁ ଯୋଉଟା କ'ଣ ଯେ ସଂସ୍କୃତ ଟିଚର ଥିଲେ ତାଙ୍କୁ ଯୋଉଟା କ'ଣ ସହ୍ୟ କରିପାରୁନଥିଲେ, ଯୋଉଟାକି ଗମ୍ଭୀରତା ଆଘାତ ପ୍ରାପ୍ତ ମିଳିଥିଲା ଦେଖିକି। ହି କଲ୍ ମି ଟୁ ହିଜ୍ ସାଇଡ୍ ଆଣ୍ଡ ସାଇଡ୍, ଗାନ୍ଧିଜୀ କ'ଣ କଲେ, ଗୋଟେ ସାଇଡ୍କୁ ଡାକିଲେ, କହିଲେ, ହାଉ କ୍ୟାନ୍ ୟୁ ଫରଗେଟ୍ ଦାଟ୍ ୟୁ ଆର୍ ଦ ସନ୍ ଅଫ୍ ବୈଷ୍ଣବ ଫାଦର। ତମେ ବୈଷ୍ଣବ ଫାଦରଙ୍କ ପୁଅ ବୋଲି କେମିତି ନିଜକୁ ଯୋଉଟା କ'ଣ ଭୁଲିଗଲ। ଓ ନଟ୍ ୟୁ ଲର୍ନ ଦ ଲାଙ୍ଗୁଏଜ୍ ଅଫ୍ ୟୋର ଓନ୍ ରିଲିଜନ୍, ଯୋଉଟାକି ତମର ଧାର୍ମିକ ଯୋଉଟା କ'ଣ ଭାଷା ବୋଲି କୁହାଯାଉଛି, ତମ ଯୋଉଟାକି ଧାର୍ମିକ ଶିକ୍ଷା, ଯୋଉଟାକି ତମେ ଧାର୍ମିକ ଶିକ୍ଷା ଛାଡ଼ିକି ତମେ କେମିତି ପର୍ସିଆନ୍ ଟିଚରରେ ବସିଗଲ, ପର୍ସିଆନ୍ କ୍ଲାସେସ୍ ହେଲା। ଇଫ୍ ୟୁ ହ୍ୟାଭ୍ ଏନି ଡିଫିକଲ୍ଟି ୱାଇ ନଟ୍ କମ୍ ଟୁ ମି। ଇଫ୍ ୟୁ ହ୍ୟାଭ୍ ଏନି ଡିଫିକଲ୍ଟି, ଯଦି ତମେ କିଛି ଡିଫିକଲ୍ଟି ଅନୁଭବ କରୁଛ, ତ ୱାଇ ନଟ୍ କମ୍ ଟୁ ମି, ତମେ ମୋ ପାଖକୁ କାହିଁକି ଆସିଲନି। ଆଇ ୱାଣ୍ଟ ଟୁ ଟିଚ୍ ୟୁ ଷ୍ଟୁଡେଣ୍ଟ ସଂସ୍କୃତ ଟୁ ଦ ବେଷ୍ଟ ଅଫ୍ ମାଇ ଏବିଲିଟି। ଆଇ ୱାଣ୍ଟ ଟୁ ଟିଚ୍, ଆଇ ୱାଣ୍ଟ ଟୁ ଟିଚ୍ ମିନ୍ସ କ'ଣ, ମୁଁ ଯୋଉଟାକି ଇଚ୍ଛା କରୁଛି, ମୁଁ ମୋର ଦକ୍ଷତା ଅନୁସାରେ, ମୁଁ ମୋ ଦକ୍ଷତା ଅନୁସାରେ ତମେ ମୋତେ ଯୋଉ ପ୍ରକାର ଡାଉଟ୍ ପଚାରେ, ମୁଁ ମୋ ଦକ୍ଷତା ଅନୁସାରେ ମୁଁ ତମ ସମସ୍ତ ଡାଉଟ୍କୁ କ'ଣ ଯୋଉଟାକି ପୂରଣ କରିବାକୁ ଯୋଉଟାକି ଚେଷ୍ଟା କରିବି। ଏଜ୍ ୟୁ ଫର୍ସଡ୍ ଫର୍ଦର ୟୁ ୱିଲ୍ ଫାଇଣ୍ଡ ଇନ୍ ଇଟ୍ ଥିଙ୍ଗସ୍ ଅଫ୍ ଅବଜର୍ଭିଂ ଇଣ୍ଟରେଷ୍ଟିଂ। ୟୁ ସୁଡ୍ ନଟ୍ ଲସ୍ ହାର୍ଟ କମ୍ ଆଣ୍ଡ ସିଟ୍ ଆଗେନ୍ ଦ ସଂସ୍କୃତ କ୍ଲାସେସ୍। এই ଜିନିଷଟା ଯେତେବେଳେ କିଏ କହିଥିଲେ, ସଂସ୍କୃତ ଟିଚର ଗାନ୍ଧିଜୀଙ୍କୁ କହିଥିଲେ। ଗାନ୍ଧିଜୀକୁ ବହୁତ କ'ଣ ଯୋଉଟାକି ଆଘାତ ପ୍ରାପ୍ତ ମିଳିଥିଲା, ମାନେ ବହୁତ କ'ଣ ଦୁଃଖିତ ଅନୁଭବ କରୁଥିଲେ, ନିଜକୁ କ'ଣ ଲଜ୍ଜିତ ଅନୁଭବ କରୁଥିଲେ, ଯେ ଗୋଟେ ଶିକ୍ଷକ ମୋତେ ଯୋଉଟା କ'ଣ ବୁଝୁଛନ୍ତି ଯେ ମୁଁ କେତେ ମୋର ଯୋଉଟାକି ଭୁଲ କରିଦେନି, ଯୋଉଟାକି ପର୍ସିଆନ୍ କ୍ଲାସେସ୍ରେ ମୁଁ ବସି ପଡ଼ିଲି। ସେ ପର୍ସିଆନ୍ କ୍ଲାସେସ୍ ସାର୍ଙ୍କ ପ୍ରତି ଯୋଉ ଲୋଭଟା ମୋତେ ଯୋଉଟା କ'ଣ ଗ୍ରାସ କରିଦେଇଥିଲା, ବଢ଼େଇ ଦେଇଥିଲା ହେଲା, ସେ ନିଜକୁ ନିଜ ଯୋଉଟାକି ଅନୁତପ୍ତ କରିଛନ୍ତି। ତାପରେ କହିଲେ, ଦିସ୍ କାଇଣ୍ଡନେସ୍ ପୁଟ୍ ମି ସେମ୍, I would not disregard my teacher's affection. କହିଲା, ଦିସ୍ କାଇଣ୍ଡନେସ୍ ପୁଟ୍ ମି ଟୁ ସେମ୍, ତାଙ୍କର କାଇଣ୍ଡନେସ୍ ପାଇଁ ଯୋଉଟାକି ମୁଁ ନିଜକୁ ନିଜ ଯୋଉଟା କ'ଣ
ଲଜ୍ଜିତ ଅନୁଭବ କରୁଛି। ଆଇ କୁଡ୍ ନଟ୍ ଡିସରିଗ୍ରେଡ୍ ମାଇ ଟିଚର୍ସ ଆଫେକ୍ସନ୍। ମୁଁ ମୋ ଟିଚର୍ସ ଆଫେକ୍ସନ୍କୁ କେବେ ମଧ୍ୟ କ'ଣ ଯେଉଁଟାକି ଅବମାନନା କରିପାରିବି ନାହିଁ। ଡିସରିଗ୍ରେଡ୍ ମିନ୍ସ ଅବମାନନା କରିବା। ଟୁଡେ ଆଇ କ୍ୟାନ୍ ନଟ୍ ବଟ୍ ଥ୍ୟାଙ୍କ ୱିଥ୍ ଗ୍ରାଟିଚ୍ୟୁଡ୍ ଅଫ୍ କୃଷ୍ଣ ଶଙ୍କର ପଣ୍ଡେ। ବଟ୍ ଟୁଡେ ଯେଉଁଟାକି ଆଜି ଦିନ ପାଇଁ ଆଇ କ୍ୟାନ୍ ନଟ୍ but thank to the gratitude of Krishna Shankar Pandey. Who is the Krishna Shankar Pandey? Krishna Shankar Pandey is a Sanskrit teacher ହେଲା। Sanskrit teacher ନାଁ କ'ଣ ଥିଲା? କୃଷ୍ଣ ଶଙ୍କର ପଣ୍ଡେ। ଯେଉଁଟା କ'ଣ କୃଷ୍ଣ ଶଙ୍କର ପଣ୍ଡେକୁ ଯେଉଁଟାକି ଧନ୍ୟବାଦ ଦେଉଛନ୍ତି। For if I had not acquired the little Sanskrit that I learnt then, I should have found it difficult to take an interest of our scared books. which for if I had not acquired ଯଦି ମୁଁ କିଛି ବି ଗ୍ରହଣ କରିନଥାନ୍ତି the little Sanskrit that I learnt then, କ'ଣ କହୁଛନ୍ତି ଗାନ୍ଧିଜୀ? ମୁଁ ତାଙ୍କଠାରୁ କିଛି ନା କିଛି ଯେଉଁଟା କ'ଣ ସାଂସ୍କ୍ରିଟରେ ଯେଉଁଟାକି ଗ୍ରହଣ କରିଛି, ଯେଉଁଟା କ'ଣ ଆଗକୁ ମୋ ପାଇଁ କିଛି ମଧ୍ୟ ଡିଫିକଲ୍ଟ ହେବ ନାହିଁ। ଏବେ କହିଛି I should have found it difficult to take any interest in our scared books. In fact, I deeply regret that I was not able to acquire a more thorough knowledge of the language. ତାପରେ ଗାନ୍ଧୀ ନିଜେ କ'ଣ କହିଲେ ଯେ ମୁଁ ଅବଶ୍ୟ ତାଙ୍କଠାରୁ ଶିକ୍ଷା ଲାଭ କରିଛି କିନ୍ତୁ ଏତେ ବି ପ୍ରପରଲି ଯେଉଁଟା କ'ଣ ନଲେଜ ଏକ୍ୱାର କରିପାରିନାହିଁ ହେଲା। କହିଛି ଇନଫ୍ୟାକ୍ଟ ଆଇ ଡିପଲି ରିଗ୍ରେଟ୍, ମୁଁ ଯେଉଁଟାକି ଡିପଲି ଗଭୀରତା ସେଇଟା ଯେଉଁଟା କ'ଣ ରିଗ୍ରେଟ୍ କରିଛି ଦ୍ୟାଟ୍ ଆଇ ୱାଜ୍ ନଟ୍ ଏବଲ୍ ଟୁ ଏକ୍ୱାର, ଯେଉଁଟାକି ପ୍ରପରଲି ଗ୍ରହଣ କରିନି ଏ ମୋର୍ ଥରଲି ନଲେଜ ଅଫ୍ ଦ ଲାଙ୍ଗୁଏଜ, ସଂସ୍କୃତ ଲାଙ୍ଗୁଏଜ ଉପରେ ଥରଲି ଯେଉଁଟା କ'ଣ ଗାନ୍ଧିଜୀ ମାନେ ଠିକ୍ ଭାବରେ ଯେଉଁଟାକି ଜାଣିନାହାନ୍ତି, ଜଷ୍ଟ ଇନ୍ ଅଳ୍ପ ଅଳ୍ପ ଯେଉଁଟାକି ଶିକ୍ଷା ଯେଉଁଟାକି ଗ୍ରହଣ କରିଛନ୍ତି। ये थिला जोड़ा कौन एट द हाईस्कल गांधीजी एलियर एजुकेशन ऑफ टॉपिक्स। आर पे ग्लसरी पढ़ो और लॉन्ग क्वेश्चन कौन कौन इंपोर्टेंट जोटा कि परवर्ती जोटा कि अध्याय जोटा कौन आम डिस्कसन करें देन एमएसक्यू कौ टाइप आसे से टाइप मतलब जोटा कि डिस्कसन करवा देन देखा कौन जोटा कि नेक्स्ट वीडियो रे देन किसी डाउट रहे देन कमेंट सेक्शन में पचार पारे भला। देन पूर्वर जोटा कि जो फास्ट लेक्चरटा जोटा कि मैं कौन डिस्क्रिप्शन में पिन दे देबी देन तुम जाए कौन फास्ट लेक्चर फास्ट देखिबो देन सेकंड लेक्चर को जाई पारे। फास्ट लेक्चर न देखि सेकंड लेक्चर गले किछि मते जोटा कौन बुझिबो ना। थैंक यू टू ऑल माय डियर स्टूडेंट्स, टुडे आई रीड about the topic in the non-detailed part of our 10th class, a tiger in the house. दशम श्रेणी जोड़ा कौन फास्ट स्टोरी नॉन डिटेल फास्ट स्टोरी कौन ए टाइगर इन द हाउस। तो टाइगर इन द हाउस मीन्स कौन हाउस रे कौन अच्छी गोटे भागटी रखा जाता तापर जोटा कौन स्टोरीटा को पढ़ा। तो स्टोरीटा पढ़ा पूर्व तुम्हें कह गोटे क्वेश्चन मत कमेंट सेक्शन मत रिप्लाई देव मत द टाइगर इज ए डोमेस्टिक एनिमल और नॉट। भाग गोटे गृहपालित पशु कि नाई जोटा कौन तुम कमेंट सेक्शन मत आंसरटा दे पार जदि यस तो एनी पार्टिकुलर रीजन जदि नो देन एनी पार्टिकुलर रीजन। समटाइम्स देखि केत जन लोक मैंने जोटा कौन भाग मत पशि थे और समटाइम्स मैं देखि भाग को किसी लोक मैंने मान जोटा कि रखी न जोटा कि जंगल रही था है। तो मत आंसर देव है जे रखिले भल ना खराब मैंने डोमेस्टिक एनिमल और नॉट जदि ये देन कमेंट सेक्शन तार पर्टिकुलर रीजन देव तो मु रीड करी जार सक्सेस थी माने पॉइंटा ताको मु कौन कमेंट सेक्शन में पिन देवी है। तो प्रथम कौन करे जोटा कि स्टोरीटा को पढ़ा है। तो पाठ ना कौन टाइगर इन द हाउस। तो आर प्रथम लिखी थे कि टाइगर इन द हाउस ना कौन रक्सकिन बॉन्ड है राइट रे रक्सकिन बॉन्ड जोटा कि पढ़ा फास्ट स्टांजा। तो कही यू आर गोइंग टू रीड ए टाइगर इन द हाउस व्हाट डू यू थिंक द स्टोरी विल अबाउट a tiger entered a house or someone pets a tiger in the house or something less read the story check your guess about the story। ये सब कौन कही कविता टी पढ़ जे टाइगरटा आमर पेट एनिमल ना कौन भलसे कविता टी पढ़ी बुझ आ कौन बुझ लास्ट कौन समरी हिसाब से व्याख्या परिप्रकाश कर ए सब जोटा कि यात्रा देती बिफोर यू रीड पूर्व है। तो आम जा जोटा कि टॉपिक ऊपर कही
Timothy, the tiger cub, was discovered by grandfather on hunting expedition in the Terai jungle near Dehra. ତ ତିମୋଥି କ'ଣ ଥିଲା ଗୋଟେ ଟାଇଗର କପ୍ ମିନ୍ସ ଭାଗର ଗୋଟେ ଛୁଆ ଥିଲା ୱାଜ୍ ଡିସ୍କଭର୍ଡ ବାଇ ଗ୍ରାଣ୍ଡଫାଦର। ତ ତିମୋଥିକୁ କିଏ ଡିସ୍କଭର୍ଡ କରିଥିଲେ? ଗ୍ରାଣ୍ଡଫାଦରଙ୍କ ଦ୍ୱାରା ତିମୋଥି ଯୋଉଟା କ'ଣ ଡିସ୍କଭର ହେଇଥିଲେ। କେତେବେଳେ? ଅନ୍ ଏ ହାଉଣ୍ଟିଂ ଏକ୍ସପେଣ୍ଡିସନ୍ ଇନ୍ ଦ ତେହରାଇ ଜଙ୍ଗଲ ନିୟର ଡେହରା ମିନ୍ସ ତେରାଇ ଜଙ୍ଗଲରେ ଯେତେବେଳେ ଯାତ୍ରା ଅଭିମାନ ବା କ'ଣ ଶିକାରୀ ଅଭିଯାନ ଯାଇଥିଲେ। ସେଇଟା କେଉଁଠି ଅଛି? ଦେହରାଠାରେ ହେଲା। ତ ଦେହରାଠାରେ ଯେତେବେଳେ କ'ଣ ତେରାଇ ଜଙ୍ଗଲରେ ଗ୍ରାଣ୍ଡଫାଦର କ'ଣ ଶିକାରୀ ଅଭିଯାନ ଯାଇଥିଲେ ସେତେବେଳେ ତିମୋଥି ନାମକ ଗୋଟେ କ'ଣ ଭାଗ ଛୁଆକୁ ଗ୍ରାଣ୍ଡଫାଦର କ'ଣ ଆବିଷ୍କାର କରିଥିଲେ ହେଲା। ତ କିଏ ଆବିଷ୍କାର କରିଥିଲେ? ଗ୍ରାଣ୍ଡଫାଦର ଯେଉଁଟାକି ଆବିଷ୍କାର କରିଥିଲେ। କେଉଁଠୁ ଆବିଷ୍କାର କରିଥିଲେ? ତେରାଇ ଜଙ୍ଗଲରୁ। ସେଇଟା କେଉଁଠି ଅବସ୍ଥିତ? ନା ଦେହରା ପାଖରେ, ନିୟର ଦେହରା ପାଖରେ ହେଲା। ତାତ୍ପଦ କହିଛି ଗ୍ରାଣ୍ଡଫାଦର ୱାଜ୍ ନୋ ଶିକାରୀ ବଟ୍ ଏଜ୍ ହି ନ୍ୟୁ ଦ ଫରେଷ୍ଟ ଫର୍ ଦ ସିଆଲି ହିଲ୍ସ ବେଟର ଦେନ୍ ମୋଷ୍ଟ ପିପୁଲ। କହିଥିଲେ ଗ୍ରାଣ୍ଡଫାଦର ୱାଜ୍ ନୋ ଶିକାରୀ। ଗ୍ରାଣ୍ଡଫାଦର ସେତେ ମଧ୍ୟ କ'ଣ ଶିକାରୀ କରିବା ସେତେ ମଧ୍ୟ ଜଣାଶୁଣା ନଥିଲେ। ବଟ୍ ଏଜ୍ ହି ନ୍ୟୁ ବଟ୍ ସେ କିନ୍ତୁ ଜାଣିଥିଲେ ଦ ଫରେଷ୍ଟ ଅଫ୍ ଦ ସିଆଲିକ୍ ହିଲ୍ସ ମାନେ ସିଆଲିକ୍ ପର୍ବତର ପ୍ରତ୍ୟେକ ଅଣୁକଣକୁ ଯୋଉଟା କ'ଣ ଗ୍ରାଣ୍ଡଫାଦର ଭଲ ଭାବରେ ଜାଣିଥିଲେ। ବେଟର ଦେନ୍ ମୋଷ୍ଟ ଅଫ୍ ପିପୁଲ ଯେତିକି ତାଙ୍କ ଥିଲେ କ'ଣ ଶିକ୍ଷାର ଅଭିଯାନ ଯାଇଥିଲେ ଲୋକମାନେ ସେମାନଙ୍କ ଠାରୁ ଗ୍ରାଣ୍ଡଫାଦର କ'ଣ ଯୋଉଟାକି ବେଷ୍ଟ ଜାଣିଥିଲେ। କେଉଁ ଜଙ୍ଗଲ ଉପରେ? ସିଆଲିକ୍ ହିଲ୍ସ ହେଲା। କିନ୍ତୁ ସେ ଶିକାରୀ ନଥିଲେ ହେଲା। ଶିକାରୀ ନଥିବା ଜାଣିଥିଲେ। ହି ୱାଜ୍ ରିକ୍ୱେଷ୍ଟେଡ୍ ଟୁ ଏକମ୍ପାନୀ ଦ ପାର୍ଟି। ତାଙ୍କୁ କ'ଣ କରାଯାଇଥିଲା? ଅନୁରୋଧ କରାଯାଇଥିଲା ଯେ ଆମେ ଶିକାରୀ ଅଭିଯାନ ଯାଉଛୁ, ଆପଣ ମଧ୍ୟ କ'ଣ ଆମ ସହିତ ସହଯୋଗ କରନ୍ତୁ। ଇଟ୍ କନସିଷ୍ଟେଡ୍ ଅଫ୍ ସେଭରାଲ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଫ୍ରମ୍ ଦିଲ୍ଲୀ ଟୁ ଆଡଭାଇସ୍ ଅନ୍ ଦ ଲ୍ୟାଣ୍ଡ ଆଣ୍ଡ ଡିରେକ୍ସନ୍ ଅଫ୍ ଦ ବିଟର୍ସ ସୁଡ୍ ଟେକ୍ ୱାନ୍ସ ଏ ଟାଇଗର ହ୍ୟାଡ୍ ବିନ୍ ସ୍ପଟେଡ୍। କ'ଣ କହିଥିଲା? ଏଠି କନସିଷ୍ଟେଡ୍ ଅଫ୍ ସେଭରାଲ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ଫ୍ରମ୍ ଦିଲ୍ଲୀର କ'ଣ ବିଭିନ୍ନ ପ୍ରକାର ଯେଉଁଟା ଲୋକମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପର୍ସନକୁ ମଧ୍ୟ ଯୋଗଦାନ କରିଥିଲେ ହେଲା। ଏଇଠି ଟୁ ଆଡଭାଇସ୍ କ'ଣ ଦେଇଥିଲେ? ଅନ୍ ଦ ଲ୍ୟାଣ୍ଡ ଉପରେ କ'ଣ ଆଡଭାଇସ୍ ଦେଇଥିଲେ? ତାଙ୍କ ଲୋକମାନେ ଜମି ଜମା ଉପରେ ଯୋଉଟା କ'ଣ ଆଡଭାଇସ୍ ଦେଇଥିଲେ। ଆଣ୍ଡ ଡିରେକ୍ସନ୍ ଦେଇଥିଲେ କ'ଣ? ଦ ବିଟର୍ସ ସୁଡ୍ ଟେକ୍ ୱାନ୍ସ ଟାଇଗର ହ୍ୟାଡ୍ ବିନ୍ ସ୍ପଟେଡ୍। ଆଉ କ'ଣ ଡିରେକ୍ସନ୍ ଦିଆଯାଇଥିଲା? ବିଟର୍ସ ମିନ୍ସ ଯୋଉଟା କ'ଣ ଶିକାରୀ ବୋଲି କହୁଛୁ ହେଲା। ସୁଡ୍ ଟେକ୍ ୱାନ୍ସ ଏ ଟାଇଗର ହ୍ୟାଡ୍ ବିନ୍ ସ୍ପଟେଡ୍। ଗୋଟେ ଯୋଉଟା କ'ଣ ସ୍ପଟେଡ୍ ଟାଇପ୍ର ଟାଇଗର ଛୁଆକୁ କେମିତି ସେମାନେ ଶିକାରୀ କରିବେ ସେଇ ପ୍ରକାର ସେମାନଙ୍କୁ କ'ଣ ଯୋଉଟାକି ଟ୍ରେନିଂ ଦିଆଯାଇଥିଲା। କେଉଁ ଲୋକମାନଙ୍କୁ? ଦିଲ୍ଲୀର କିଛି ଲୋକମାନେ ଯେଉଁ କ'ଣ ଯୋଗଦାନ କରିଥିଲେ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଥିଲା ଯେ ଗୋଟେ କ'ଣ ପଟପଟିଆ ଯେଉଁଟାକି ଦାଗ ଥିବା ଭାଗ ଛୁଆମାନଙ୍କୁ କେମିତି ଶିକାରୀ କରିବା ଯେଉଁଟାକି ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଥିଲା, ଡିରେକ୍ସନ୍ ଦିଆଯାଇଥିଲା ହେଲା। ଦ କ୍ୟାମ୍ପ ଇଟସେଲ୍ଫ ୱାଜ୍ ସମ୍ପଟିୟସ୍। କ୍ୟାମ୍ପ ଗୋଟେ ଯେଉଁଟାକି ବନାଯାଇଥିଲା। କ୍ୟାମ୍ପ ଇଟସେଲ୍ଫ ୱାଜ୍ ସମ୍ପଟିୟସ୍ ମିନ୍ସ କ'ଣ ଯେଉଁଟାକି ରାଜକୀୟ ପ୍ରସାଦ ଟାଇପ୍ ଦେଖିବାକୁ ମିଳିଥିଲା ହେଲା। ସମ୍ପଟିୟସ୍ ମିନ୍ସ କ'ଣ ରାଜକୀୟ। 7 ଲାର୍ଜ ଟେଣ୍ଟ କେତେଟା ଯେଉଁଟାକି ଟେଣ୍ଟ ବନାଯାଇଥିଲା? 7ଟା ହେଲା। ୱାନ୍ ଅଫ୍ ଇଚ୍ ଶିକାରୀ ପ୍ରତ୍ୟେକଙ୍କ ଶିକାରୀ ପାଇଁ ଗୋଟେ ଯୋଉଟା କ'ଣ ଟେଣ୍ଟ ବନାଯାଇଥିଲା। ଟୋଟାଲ କେତେଟା ବନାଯାଇଥିଲା? 7। ଏ ଡାଇନିଂ ଟେଣ୍ଟ ଆଣ୍ଡ ଏ ନମ୍ବର ଅଫ୍ ସର୍ଭାଣ୍ଟ ଟେଣ୍ଟ। କେଉଁ ଟାଇପ୍ର ଟେଣ୍ଟ ବନାଯାଇଥିଲା? ଗୋଟେ ଡାଇନିଂ ଟେଣ୍ଟ ମାନେ ଯେଉଁମାନେ ଲୋକମାନେ ଯେଉଁଠି ମିଶି ବସି ଖାଇବେ। ଆଉ ଗୋଟେ କ'ଣ ବନାଯାଇଥିଲା? ସର୍ଭାଣ୍ଟ ସେଟ୍ ଯେଉଁଠି ଚାକରମାନେ ରହିବେ ସେ ଟେଣ୍ଟ ବନାଯାଇଥିଲା ହେଲା। ଦ ଡିନର ୱାଜ୍ ଭେରି ଗୁଡ୍। ଡିନର ଟିକେ ଯେଉଁ ରାତ୍ର ଭୋଜନ ସମୟଟା କ'ଣ ଥିଲା? ଯେଉଁଟାକି ଡିନରଟା ବହୁତ ଭଲ ଥିଲା। ଏଜ୍ ଗ୍ରାଣ୍ଡଫାଦର ଆଡମିଟେଡ୍ ଆଫ୍ଟରୱାର୍ଡସ୍ ଇଟ୍ ୱାଜ୍ ନଟ୍ ଅଫ୍ଟେନ୍ ଦାଟ୍ ୱାନ୍ ସୋ ହଟ୍ ୱାଟର ପ୍ଲେଟ୍ସ ଫିଙ୍ଗର ଗ୍ଲାସେସ୍ 7 or 8 କୋର୍ସେସ୍। କ'ଣ କରିଥିଲେ? ପରିଶେଷରେ କ'ଣ ଯେଉଁଟାକି ପଛା ଆସି କ'ଣ ଗ୍ରାଣ୍ଡଫାଦର ଯେଉଁଟାକି ଯୋଗଦାନ କରିଥିଲେ। କେଉଁ ସମୟ? ଯେତେବେଳେ ସେମାନେ ଡିନର କରୁଥିଲେ ହେଲା। ସେ କହୁଛି ଆଜି ଗ୍ରାଣ୍ଡଫାଦର ଆଡମିଟେଡ୍ ଆଫ୍ଟରୱାର୍ଡସ୍ ପରେ ଯେଉଁଟାକି ଆସି ଯୋଗଦାନ ଦେଇଥିଲେ। ଇଟ୍ ୱାଜ୍ ନଟ୍ ଅଫ୍ଟେନ୍ ଦାଟ୍ ୱାନ୍ ସୋ ଆଉ କ'ଣ ଦେଖିଲେ ସେଇଟା? ଗ୍ରାଣ୍ଡଫାଦର ହଟ୍ ୱାଟର ପ୍ଲେଟ୍ସ ରହୁଥିଲା, ଆଉ କ'ଣ ଫିଙ୍ଗର ଗ୍ଲାସେସ୍ ରହୁଥିଲା, 7 or 8 କୋର୍ସେସ୍ ରହୁଥିଲା। ଇନ୍ ଏ ଟେଣ୍ଟ ଇନ୍ ଦ ଜଙ୍ଗଲ। କେଉଁ ଜଙ୍ଗଲରେ? ଆଉ କ'ଣ ଇନ୍ ଏ ଟେଣ୍ଟ ଇନ୍ ଏ ଜଙ୍ଗଲ ଯେଉଁଟା କ'ଣ ଟେଣ୍ଟ ମୋଟେ ଭିଡ଼ା ହେଇଥିଲା। କ'ଣ କ'ଣ ଦେଖିଲେ? ହଟ୍ ୱାଟର ପ୍ଲେଟ୍ସ ରଖିଥିଲେ ହେଲା। ଗରମ ପାଣି ଯେଉଁଟାକି କ'ଣ ପ୍ଲେଟ୍ ଗୁଡ଼ିକ କେମିତି ରଖାହେଇଥିଲା ସେଇଟା। ଫିଙ୍ଗର ଗ୍ଲାସେସ୍ ରଖାହେଇଥିଲା। 7 or 8 କୋର୍ସେସ୍ 7-8 ପ୍ରକାର ଯେଉଁଟା କ'ଣ କୋର୍ସ ସେମାନଙ୍କୁ ଦିଆଯାଉଥିଲା। In a tent in the jungle, but that was how things were done in the days of viceroys. Which but
That was how things were done in the days of the viceroy। ଯେଉଁ ଦିନ ଭାଇସରା ଆସେ ମାନେ ଭାଇସରା ଯିଏ ମୁଖ୍ୟ ଥିବ ହେଲା, ତ ତାଙ୍କ ଦିନଟି କେଉଁ ଟାଇପ୍ର କଟୁଥିଲା ବୋଲି ସେ କହୁଛନ୍ତି ହେଲା, କେଉଁ ଟାଇପ୍ର ଯାଉଥିଲା ଦିନ ଗୁଡ଼ିକ। ବଟ୍ ଡାଟା ହାଜ୍ ହାଉ ଥିଙ୍ଗସ୍ ୱେ ଡୋନ୍ ଇନ୍ ଦ ଡେଜ୍ ଅଫ୍ ଦି ଭାଇସରାୟସ୍। ତ ଭାଇସରା ଆସେ ତାଙ୍କ ଦିନ ଗୁଡ଼ିକ କେଉଁ ଟାଇପ୍ର ଯେଉଁଟାକି ଯାଉଥିଲା, କିପରି ଯେଉଁଟାକି କଟୁଥିଲା ବୋଲି କହୁଛନ୍ତି, ପଚାରୁଛନ୍ତି ହେଲା, ଯେଉଁଟାକି ଗ୍ରାଣ୍ଡ ଫାଦର ଇମାଜିନ୍ କରୁଛନ୍ତି ହେଲା। ତ କହୁଛି ଦେର୍ ୱେର୍ ଅଲସୋ ସମ୍ 15 ଏଲିଫେଣ୍ଟ। କେତେଟା ଏଲିଫେଣ୍ଟ ଥିଲା ଆମର ଟୋଟାଲ୍? 15ଟି ଏଲିଫେଣ୍ଟ ଥିଲା। ଦେନ୍ 4 ଅଫ୍ ଦେମ୍ ୱିଥ୍ ହାୱାର୍ଡାସ୍। ହାୱାର୍ଡ ମିନ୍ସ କ'ଣ ପିଲେ? ପିଠି ଉପରେ ବସି ଯେଉଁଟାକ ତାଙ୍କର ଯେଉଁ କ'ଣ ଏଲିଫେଣ୍ଟ ଥିଲେ, ଏଲିଫେଣ୍ଟର ପିଠି ଉପରେ ବସି ଯେଉଁଟାକି ଶିକାର କରିବାକୁ ଯାଉଥିଲେ। କେତେଟା? 4ଟି ଏଲିଫେଣ୍ଟସ୍ ନିଆଯାଉଥିଲା ଫର୍ ଦ ଶିକାରିସ୍ ପାଇଁ ହେଲା। ଆଣ୍ଡ ଦ ଅଦର ସ୍ପେଶାଲ ଟ୍ରେନିଂ ଫର୍ ଦ ଟେକିଂ ପାର୍ଟ ଅଫ୍ ଦି ବିଟ୍। ଆଉ ଯେଉଁ ଟୋଟାଲ୍ କେତେଟା ଟ୍ରେନିଂ ଥିଲେ? ଟୋଟାଲ୍ 15ଟି ଏଲିଫେଣ୍ଟ ଥିଲେ। 4ଟା ଏଲିଫେଣ୍ଟ କ'ଣ ହେଉଥିଲା? ଶିକାର ପାଇଁ ନେଉଥିଲା। ଆଉ ଟୋଟାଲ୍ କେତେଟା ଏଲିଫେଣ୍ଟ ଥିଲା? 11ଟି ଏଲିଫେଣ୍ଟ, ଯେଉଁଟାକି ତାଙ୍କୁ କ'ଣ ପ୍ରପର ଟ୍ରେନିଂ ଦିଆଯାଉଥିଲା ହେଲା। ପରୀକ୍ଷାରେ ପଚାରେ କେତେଟା ଏଲିଫେଣ୍ଟ ଟୋଟାଲ୍ ଥିଲା? 15ଟି। 4ଟା ଦେଉଥିଲା ପିଠି ଉପରେ ବସି ଯେଉଁଟା ଶିକାରୀ ପାଇଁ, ଆଉ 11ଟା କ'ଣ କରୁଥିଲା? ପ୍ରପର ଟ୍ରେନିଂ ଦିଆଯାଉଥିଲା ହେଲା। ଦ ସ୍ପୋର୍ଟସମ୍ୟାନ୍ ନେଭର ସୋ ଏ ଟାଇଗର। ସ୍ପୋର୍ଟସମ୍ୟାନ୍ ମିନ୍ସ ଯିଏ ତାଙ୍କୁ ଯିଏ ଶିକାରୀ ଯିଏ ମୁଖ୍ୟ ଯିଏ ଥିଲା ହେଲା। ଦ ସ୍ପୋର୍ଟସମ୍ୟାନ୍ ନେଭର ସୋ ଟାଇଗର। କେବେ ମଧ୍ୟ କ'ଣ ଟାଇଗର ଦେଖିନଥିଲେ। ନଟ୍ ଡିଡ୍ ଦେ ସୁଟ୍ ଏନିଥିଙ୍ଗ ଲେସ୍। କେବେ ମଧ୍ୟ କ'ଣ ଟାଇଗର ଛୁଆ ପ୍ରତି ଯେଉଁଟାକି ସୁଟ୍ ମଧ୍ୟ କରିନଥିଲେ, ମାନେ ଶିକାରୀ ମଧ୍ୟ କେବେ କରିନଥିଲେ। ଦୋ ଦେ ସୋ ନମ୍ବର ଅଫ୍ ଡିଅର। କ'ଣ ଦେଖିଲେ ଜଙ୍ଗଲରେ? ନମ୍ବର ଅଫ୍ ଡିଅର, ହରିଣ ଗୁଡ଼ିକ ଦେଖିଲେ। ପିକକ୍ସ ମଧ୍ୟ ଦେଖିଲେ। ୱାଇଲ୍ଡ ବୋର ମଧ୍ୟ ଦେଖିଲେ। କ'ଣ କ'ଣ? ନମ୍ବର ଅଫ୍ ଡିଅର ମାନେ କ'ଣ? ଅଧିକରୁ ଅଧିକ ସଂଖ୍ୟା ଯେଉଁଟା କ'ଣ ହରିଣ ଦେଖିଲେ, ମୟୂର ଦେଖିଲେ, ଆଉ ଜଙ୍ଗଲୀ ବାରହା ମଧ୍ୟ ଦେଖିଲେ। କିନ୍ତୁ ସବୁ ଦେଖିଲେ ସତ, କିନ୍ତୁ ତାଙ୍କୁ କ'ଣ ସୁଟ୍ କରିବାକୁ ଆସୁନଥିଲା। କାହାକୁ? ସ୍ପୋର୍ଟସମ୍ୟାନ୍କୁ ହେଲା। ଦେ ୱେର୍ ଗିଭିଂ ଅଫ୍ ଅଲ୍ ହୋପ୍ ଅଫ୍ ଫାଇଣ୍ଡିଂ ଏ ଟାଇଗର। ଯେତେବେଳେ ସେ ଦେଖିଲେ, ତାଙ୍କ ଯେତିକି ଯେଉଁ ଆଶା ଦେଖିଥିଲେ ମନ ଭିତରେ, ଯେ ମୁଁ ଟାଇଗର ଛୁଆ କ'ଣ ସୁଟ୍ କରିଦେବି, ତ ସବୁ ଯେ ଆଶା କ'ଣ ହେଲା, ତାଙ୍କର ନିରାଶରେ ପାଲଟି ଯାଇଥିଲା ହେଲା। ଦେ ୱେର୍ ଗିଭିଂ ଅଫ୍ ଅଲ୍ ହୋପ୍ ଅଫ୍ ଫାଇଣ୍ଡିଂ ଏ ଟାଇଗର। ତାଙ୍କର ଗୋଟେ ମାସ ଆଶା ଥିଲା କ'ଣ, ଯେଉଁଟାକି ମୁଁ ଟାଇଗର ଛୁଆଟିକୁ ଯେମିତି କ'ଣ ଖୋଜିଦେବି। ଆଣ୍ଡ ୱେର୍ ବିଗିନିଂ ଟୁ ସୁଟ୍ ଆଟ୍ ଜାକାଲ୍ସ। କିନ୍ତୁ ପରିଶେଷରେ କ'ଣ ହେଇଥିଲା? ପ୍ରଥମେ ସେ କାହାକୁ ସୁଟ୍ କରିଥିଲେ? ହଁ, ଜାକାଲ୍ସକୁ ସୁଟ୍ କରିଥିଲେ ହେଲା। ସେ ଭାବିଥିଲେ କ'ଣ, ଗୋଟେ ଭାଗ ଛୁଆଟେ ଅଛି, ମୁଁ ତାକୁ ସୁଟ୍ କରିଦେବି, କିନ୍ତୁ ସେ ଭାଗ ଛୁଆ ନଥିଲା। କ'ଣ ଥିଲା? ଗୋଟେ ଜାକାଲ୍ ଥିଲା। ପ୍ରଥମେ ସେ କାହାକୁ ସୁଟ୍ କରିଥିଲେ? ସ୍ପୋର୍ଟସମ୍ୟାନ୍ରେ ଜାକାଲ୍କୁ। When grandfather strolling down the forest path at some distance from the rest of the party. When grandfather, ଯେତେବେଳେ grandfather କ'ଣ strolling down means କ'ଣ? ଗୋଟେ ବସି ପଡ଼ିଲେ, କାରଣ ଗ୍ରାଣ୍ଡଫାଦର ପୁରା ଯେଉଁଟା କ'ଣ ହାଲିଆ ହେଇଯାଇଥିଲେ। ଷ୍ଟ୍ରୋଲିଂ ଡାଉନ୍ ଦ ଫରେଷ୍ଟ ପାଥ୍। ଫରେଷ୍ଟ ପାଥ୍ ମିନ୍ସ ଯେତେବେଳେ ଜଙ୍ଗଲ ରାସ୍ତାରେ ଯାଉଥିଲେ, ଗ୍ରାଣ୍ଡଫାଦର କ'ଣ କିଛି ଡିଷ୍ଟାନ୍ସ ଯେଉଁଟାକି କ'ଣ ସେ ବସି ପଡ଼ିଥିଲେ, ଯେଉଁଠି ତାଙ୍କ ରେଷ୍ଟ ଅଫ୍ ଦି ପାର୍ଟି, ମାନେ ସେ ତାଙ୍କର ଯେଉଁ ସଂଘ ଥିଲା, ସଂଘରେ କ'ଣ କିଛି ଲୋକମାନେ ଯେଉଁଟାକି ବିଶ୍ରାମ ନେଇଥିଲେ, ସେ ସମୟରେ କ'ଣ ହେଇଥିଲା? ଗ୍ରାଣ୍ଡଫାଦର ଯେହେତୁ ଥକି ପଡ଼ୁଛନ୍ତି, ଗୋଟେ ଜାଗାରେ ଯାଇ କ'ଣ ବସି ପଡ଼ୁଛନ୍ତି, ଯେଉଁ ଫରେଷ୍ଟ ପାଥ୍ ରାସ୍ତାରେ। ଆଣ୍ଡ ଡିସ୍କଭର୍ଡ ଲିଟିଲ୍ ଟାଇଗର। ସେ ସମୟ କ'ଣ ଯେତେବେଳେ ବସି ପଡ଼ୁଛନ୍ତି ଗ୍ରାଣ୍ଡଫାଦର ଗୋଟେ ଜାଗାରେ, ସେ କ'ଣ ବାହାର କରିଥିଲେ? ଡିସ୍କଭର୍ଡ ଗ୍ରାଣ୍ଡଫାଦର ଡିସ୍କଭର୍ଡ ଦ ଟାଇଗର। ଗୋଟେ ବାଘ ଛୁଆଟି କ'ଣ ଆବିଷ୍କାର କରିଦେଇଥିଲେ। ସେଇଟା କେଉଁଟା ଆବିଷ୍କାର ହେଇଥିଲା ସେଇଟା ମଧ୍ୟ ଲେଖିଛି ହେଲା। ଏବାଉଟ୍ ଦ 8 inches ଲଙ୍ଗ୍ ଏଜ୍। କେତେ ଇଞ୍ଚ ଲଙ୍ଗ୍ ଥିଲା ଟାଇଗର ଛୁଆଟି? 18 ଇଞ୍ଚର ଲଙ୍ଗ୍ ଥିଲା ହେଲା। 18 ଇଞ୍ଚ ଲମ୍ବା ଥିଲା ଟାଇଗରଟି। ହାଇଡିଂ ଏମଙ୍ଗ ଦ ଇଣ୍ଟ୍ରିକେଟ୍ ରୁଟ୍ସ ଅଫ୍ ବାନିୟାନ୍ ଟ୍ରି। ତ କେଉଁଠି ଯେଉଁ ଭାଗ ଛୁଆଟିକୁ ଆବିଷ୍କାର କରିଥିଲା, ଏଇଟା ମଧ୍ୟ ପରୀକ୍ଷାରେ ପଚାରିବ। କେଉଁ ଗଛ? ବାନିୟାନ୍ ଟ୍ରି। ବାନିୟାନ୍ ଟ୍ରି ମିନ୍ସ ବର ଗଛଠାରୁ ଟାଇଗର ଛୁଆଟିକୁ ଗ୍ରାଣ୍ଡଫାଦର ଆବିଷ୍କାର କରିଥିଲେ। କେତେବେଳେ? ଯେତେବେଳେ ଗଛ ତଳେ ବସି ପଡ଼ିଥିଲେ ହାଲିଆ ହେଇକି ହେଲା। ଗ୍ରାଣ୍ଡଫାଦର ପିକ୍ଡ ହିମ୍ ଅପ୍। ଗ୍ରାଣ୍ଡଫାଦର କ'ଣ ଯେଉଁଟାକି ପିକ୍ଡ ହିମ୍, ତାକୁ ଯେଉଁଟାକି ଉଠେଇ ଆଣିଲେ। ଆଣ୍ଡ ବ୍ରଟ୍ ହିମ୍ ହୋମ୍ ଆଫ୍ଟର ଦ କ୍ୟାମ୍ପ ହ୍ୟାଡ୍ ବ୍ରୋକେନ୍ ଅପ୍। କ'ଣ କରିଥିଲେ? ସେହି ସମୟରେ ଗ୍ରାଣ୍ଡଫାଦର ଆଣିନଥିଲେ, ଗୋଟେ ଜାଗାରେ କ'ଣ ଉଠେଇ ଆଣିକି ତାକୁ ଲୁଚେଇ ରଖିଥିଲେ, ହିଡେନ୍ ରଖିଥିଲେ। ତାପରେ କ'ଣ ତାଙ୍କ ଯେତେବେଳେ କ'ଣ କ୍ୟାମ୍ପ ପୁରା ସରିଗଲା, ଭାଗ ଛୁଆଟି କ'ଣ ଯେଉଁଟା ଗ୍ରାଣ୍ଡଫାଦର ନେଇଗଲେ। Here the distinction of being the only member of the party to have bagged any game, deer and alive. ତାକୁ କ'ଣ ଯେଉଁଟାକି ଗୋଟେ ଜାଗାରେ କ'ଣ alive, ଯେଉଁଟା କ'ଣ ଜୀବନ୍ତ ଭାବରେ ରଖିଥିଲେ, ତ କ୍ୟାମ୍ପ ସରିଗଲା, ତାକୁ ନେଇ କୁଆଡ଼େ ପହଞ୍ଚିଗଲେ? ଘରକୁ ନେଇ ପଳେଇଲା ଆଉ। ଇଏ ଦ ଡିଷ୍ଟିଂସନ୍ ଅଫ୍ ବିଙ୍ଗ ଦ ଓନ୍ଲି ମେମ୍ବର ଅଫ୍ ଦି ପାର୍ଟି ଟୁ ହାଭ୍ ବ୍ୟାଗ୍ଡ ଏନି ଗେମ୍। ଯଦି କ'ଣ ଯଦି କହିଦେବା ଆମେ, ଯଦି ଗୋଟେ ତାଙ୍କର ଯେହେତୁ ଗୋଟେ କ୍ୟାମ୍ପ ଅଛି, କ୍ୟାମ୍ପ ଯଦି ଲୋକମାନେ କହିଦେବେ, ସେମାନେ କ'ଣ କରିବେ? ଗ୍ରାଣ୍ଡଫାଦର ଅନୁପସ୍ଥିତିରେ ଭାଗ ଛୁଆଟିକୁ କ'ଣ ମାରିଦେବେ। ସେଥିପାଇଁ ଗ୍ରାଣ୍ଡଫାଦର ତାକୁ ଲୁଚେଇକି ରଖିଥିଲେ। କୋଉଟେ ଆବିଷ୍କାର ହେଇଥିଲା ଭାଗ ଛୁଆଟିକୁ? ବାନିୟାନ୍ ଟ୍ରି ହେଲା। ଇଏ ଥିଲା ତମ ଯେଉଁଟା କ'ଣ ଫାଷ୍ଟ ଆନ୍ସର।
Then second sentence कौन कहछि at father tiger cub who was named Timothy by grandmother आविष्कार किए करथिला ग्राना जोड़ा कि टाइगर कौन तिमोथी को ग्रांड फादर किंतु तिमोथी बोले ना के देथिला प्रथमे ग्रांड मदर हला एना मन रखियो तिमोथी ना के देथिले ग्रांड मदर was brought up entirely on milk given to him feeding bottle by our cook was brought up कौन खुआ जाउतला खाइबा को दिया जाउतला भाग छोटे को कौन दिया जाउतला मिल्क खाइबा दिया जाउतला काहे ने बटल किए नहीं दउतला कुक तांकर कुक जे थिला ताको नै कोन भाग छोटे को मिल्क के जोड़ा कि बटल जोड़ा भरी करके नहीं दउतला तो मो कुक रो ना कौन थिला मोहम्मद कौन ना थिला मोहम्मद but the milk proved too rich for him he was put on a diet raw mutton and called liver oil ତାର କ'ଣ କହିଛି but the milk proved too rich for him ତାକୁ କ'ଣ ଅଧିକ କ'ଣ ମିଲ୍କ ଦେଇପାରୁନଥିଲେ ଭୋକ ଲାଗୁଥିଲା ଯେହେତୁ ଦିନ ଦିନ କ'ଣ ତାର ବୟସ ମଧ୍ୟ ବଢ଼ୁଥିଲା ଭାଗ ଚଟି କ'ଣ ହେଉଥିଲା ଆସ୍ତେ ଆସ୍ତେ ବିକଶିତ ହେଉଥିଲା ସେଥିପାଇଁ କ'ଣ ତାକୁ ଠିକ୍ ଭାବରେ ପଡ଼ି ମାନେ ଯେଉଁଟାକି କ'ଣ ଖାଇବାକୁ ଦେଇପାରୁନଥିଲେ ତାର ସେ କ'ଣ ଦେଲେ ହି ୱାଜ୍ ଏ ପୁଟ୍ ଅନ୍ ଡାଏଟ୍ ତ ଡାଏଟ୍ ତାକୁ କ'ଣ ଖାଇବା ଦେଉଥିଲେ ର ମଟନ୍ କଲ୍ଡ ଲିଭର ଅଏଲ୍ ये तुम डाइट क्वेश्चन पचे भला ही वाज पुट ऑन ए डैश पुट ऑन ए डाइट ऑफ डैश तो रॉ मटन और कौन कॉल्ड लिवर ऑयल रॉ मटन मीन्स कंचा मांस जोड़ा कि कॉल्ड लिवर ऑयल मीन्स जोड़ा कॉल्ड लिवर ऑयल गोटे कॉल्ड लिवर ऑयल जोड़ा कौन सुस्वाद खाद्य प्रस्तुत करवा खाद्य प्रस्तुत कर जोड़ा कौन कंचा मांस जोड़ा कि दौले है तो रॉ मटन और कौन कॉल्ड लिवर ऑयल टू बी फॉलो लाटर बाय टेम्परेटिंग डाइट ऑफ पिगन्स एंड रैबट्स पर पदा कौन देले टेम्परेटिंग डाइट जोटा कौन टेम्परेटिंग डाइट मीन खाद्य मैंने लभनीय खाद्य कौन देते पिगन एंड रैबिट्स प्रथम कौन देते मिल्क देते डाइट रे कौन देले रॉ मटन कॉल्ड लिवर ऑयल कि टेम्परेटिंग डाइट कौन थी मतलब परीक्षा पचार टेम्परेटिंग डाइट कौन थी तार पिगन्स एंड रैबिट्स कौन खाଇବା देते पिगन तारा रैबिट्स ठेकुआ है तापर तिमोथी वाज प्रूव्ड विथ टू कंपेनियंस तिमोथी दी जन सांग थे कौन सांग थे गोटे टट सी कौन था टंट मंकी वाज बोल्ड एनफ टू पुल यंग टाइगर बाय द टेल ये बोल्ड एनफ टू पुल द यंग टाइगर बाय द टेल टट देखिए कौन पूरा छोट था मंकी मैंने छोट टाइप गोटे मंकी थी तो द नेम ऑफ द मंकी इज टट दुईटा सांग थे तार गोटे टट पक्षी टट मीन्स मंकी गोटे सांग था सी कौन कहला टाइगर छुआर जाकि लांगटा जोड़ा कौन झिकी दूसरा है से कहे एनफ टू पुल द यंग टाइगर बाय द टेल एंड देन क्लाइंबिंग ऑफ द कर्टेन्स इफ तिमोथी लॉस्ट हिज टेम्पर आउ कौन कहला मंकीटा क्लाइंबिंग ऑफ द कर्टेन्स कर्टेन मीन्स जोड़ा कि आम जो चादर नहीं चादर जोड़ा कि गोटे कौन थो झरका थो झरका जोड़ा कौन गोटे फारदा पकाई थो से फारदा पछपट जोड़ा कौन रही जाऊला किए मांकड़ छुआटी आउ कौन कहला तापर से कौन परदा पछकान रही चढ़ा चेष्टा करता जो चढ़ी पड़ा से भाग चढ़ी कौन करता जोटा कि गर्जन करता टेम्पर एंड ए स्मॉल मंग्रेल पपी मीन जोटा कि हाइब्रिड कुकुर बोली कहूँ फाउंड ऑन द रॉड बाय ग्रांड फादर तो मंग्रेल पपी कौड़ किए आविष्कार करते ग्रांड फादर से कौटे यहाँ मन रखियो रड रहा ऑन द रड मंग्रेल पपी कौड़ आविष्कार करता ऑन द रड जोड़ा कौन किए आविष्कार करते ग्रांड फादर आविष्कार करते एट फर्स्ट तिमोथी appeared to be quite afraid of the puppy प्रथम मत तिमोथी कौ टाइप देखा पूरा शांत शिष्ट नर्म जोड़ा कि देखा जाता है पूरा क्वाइट मीन शांत एफ्राइड ऑफ द पपी माने पपी को देखिकी मंग्रेल पपी को देखी तिमोथी कौन करते जोटा कि भय करते जेहेतु कौन पूरा शांत शिष्ट था एंड डाटेड बैक विथ ए स्प्रिंग इफ इट कैम टू नियर जो कौन करता कुकुरटी पूरा आगु आगु जाता मंग्रेल पपी जो आगु आगु जाता भाग चटे कौन करता पछु पछु जोटा कि जाता है कारण से भय करता क्या देखिए मंग्रेल पपी को देखिए फाइनाली अलाउड द पपी टू क्रॉल ऑन हिज बैक एंड रेस्ट देयर परिशेष कौन है ही अलाउड टू द पपी टू क्रॉल ऑन हिज बैक पपी कौन करता परिशेष मंग्रेल पपी टू क्रॉल ऑन हिज बैक क्रॉल मीन्स कौन गुरुंडी गुरुंडी चलवा एंड रेस्ट देयर जो से आगु आगु जाऊला बाघ जड़े मतलब पछु पछु जाऊला जोड़ा गुरुंडी गुरुंडी चलता किए स्मॉल मंग्रेल पपी बाघ जड़े मतलब कौन करता पछु जाता तो ये रेस्ट पोजिशन रही जाता सी मतलब कौन जोड़ा कि रेस्ट रहीगला वन ऑफ Timothy's favorite amusements was to stalk anyone who should pay with him and so when I came to live with grandfather
वन ऑफ तिमोथीज फेवरेट अम्यूजमेंट तिमोथीर पसंद जोड़ा कौन अम्यूजमेंट टू स्टॉक एंड वन शुड पे विथ हिम कौन कह वन ऑफ द तिमोथीज फेवरेट अम्यूजमेंट्स फेवरेट अम्यूजमेंट ता कौतल जिन कौन था वाच टू स्टॉक डर क्या एनी वन हु शुड पे विथ हिम सो व्हेन आई केम टू लिव विथ ग्रैंडफादर कौन कह वन ऑफ द फेवरेट्स तिमोथीज फेवरेट अम्यूजमेंट्स तिमोथीर फेवरेट मीन्स कौन जोड़ा कि पसंद जोड़ा कौतल कौन थी वाच टू स्टॉक मैंने लोक मान डरवा हूँ तार कौन जोड़ा कि जो लोक मैंने डर पूरा आनंद लगुला तार कौन फेवरेट अम्यूजमेंट्स है जोटा कि पसंदर कौतल खेल कौन थी वाच टू स्टॉक मीन्स डरवा लोक मैंने डरवा एंड वन हु शुड प्ले जी खेलुला कौन जोड़ा कि डराउला विथ हिम एंड सो व्हेन आई केम टू लिव विथ ग्रैंडफादर जहाँफल कौन ग्रैंडफादर जहाँ कौन जोटा कि बजार को नहीं जाते आई बिकेम वन ऑफ द टाइगर्स फेवरेट्स आई बिकेम वन ऑफ द टाइगर्स फेवरेट जहाँफल कौन आई बिकेम एट आई का इंडिकेट प्ले कर रस्किन बॉर्न राइटर को बुझे है आई बिकेम वन ऑफ द टाइगर्स फेवरेट्स जहाँफल कौन मो टाइगर गोटे फेवरेट है ग्रैंडफादर बुलिया को नौले जहाँफल कौन कह व्हेन आई केम टू लिव विथ ग्रैंडफादर जिते बड़े आई केम मीन्स आई केम आईटा क्या इंडिकेट कर राइटर गला आई केम मीन्स राइटर जो आसिले कौटी टू लिव रही कौटी ग्रैंडफादर को जो कौन राइटर आसिले कौन है आई बिकेम मीन्स मुझे गली वन ऑफ द टाइगर्स फेवरेट माने टाइगर कौन जोड़ा कि से फेवरेट होगा with a crafty look in his glittering eyes and his body crouching he would creep closer and closer to me with a crafty look means चोरा चाणी his glittering eyes माने जोड़ा कौन देखी पूरा मत पूरा कौन आखिटा देखी जिन कौन मत जोड़ा कि ग्लिटरिंग आइस मीन्स जोड़ा चकमक करथिला है चोरा चाणी मत जोड़ा कौन पागल कर देथिला एंड हिज बॉडी क्रचिंग ता बॉडीटा कौ टाइप देखा क्रचिंग तो कौन कहला विथ ए क्राफ्टी लुक मीन्स कौन शैतानी चाणी कौन शैतानी चाह इन जे ग्लिटरिंग आइस तो आखिरी मतलब जोड़ा कौन शैतानी चाह रे मत से कौन जोड़ा कि चाह रोला एंड इज बॉडी क्रचिंग ही वुड क्रीप क्लोजर टू मी ता बॉडी गुड क्रचिंग मीन्स जोड़ा कौन पाद थापड़ जोड़ा कौन आसूला पाक आगु आगु है मैंने राइटर पाक जोड़ा मिसवाक आसूला his body crouching he would creep closer and closer to me आउ कौन कहला राइटर पाक जोड़ा कौन पूरा क्लोजली जोड़ा कि पाखु पाखु आसूला है सडनली मेकिंग ए डार्क्स फॉर माय फीट डार्क्स मीन्स कौन जोड़ा कि पादरे थापुड़ दौला तार जो पाद गुड़ी को जोड़ा कौन पादरे थापुड़ दौला एंड रोलिंग ओवर हिज बैक एंड किकिंग द डेलाइट एंड प्रेटेंडिंग टू बाइट माय एंकल्स आउ कौन कहला रोलिंग ओवर हिज बैक ता पछ पिटी जोड़ा कौन चढ़ी पड़ता एंड किकिंग नात मार दूसरा पूरा आनंद एंड प्रेटेंडिंग टू बाइट माय एंकल्स खुशी कौन कहला तो आंकेल गुड़क माने आंठू गुड़ जोड़ा कौन चाटुला है ये टाइप जोड़ा कौन राइटर को से करूला कहे ही वाज बाय दिस टाइम द साइज ऑफ फुल ऑफ ग्रोन रिट्राइवर से समय कौन होता फुल ग्रोन ऑफ रिट्राइवर मीन्स पूरा हिंस हो जाता and when I took him out for walks ଯେତେବେଳେ I took him out of walk ଯେତେବେଳେ ମୁଁ ଚାଲିବାକୁ ମାନେ ବାହାର ଯେତେବେଳେ ଚାଲିବାକୁ ଯାଉଥିଲି ତାକୁ ମୁଁ ଧରି ଯାଉଥିଲି ଗ୍ରାଣ୍ଡଫାଦର ଥିଲେ ନଥିବା ସମୟରେ ହେଲା ସେବେ କହିଥିଲା when I took him out for walks people on the road would give us a wide breath ଯେହେତୁ କ'ଣ ଗୋଟେ ଭାଗ ଛୁଆଟିକୁ ଧରି କିଏ ଯାଉଥିଲେ ଲେଖକ ଧରି ଯାଉଥିଲେ ତ ଲୋକମାନେ ତାକୁ ଦେଖି କ'ଣ କରୁଥିଲେ ପୁରା ସାଇଡ୍ ରୋଡ୍ର ବହୁତ ଦୂରରେ ସେମାନେ କ'ଣ ଯୋଉଟା କି ଚାଲିବାକୁ ଆରମ୍ଭ କରୁଥିଲେ ହେଲା ମାନେ ତା ପାଖାପାଖି ଜାଣୁଥିଲେ ଗୋଟେ ଭାଗ ଚଢ଼ି ଯାଉଥିବ ତମେ ତା ପାଖକୁ କେବେ ଯିବ କି ସେଥିପାଇଁ କ'ଣ କରୁଥିଲେ ଲୋକମାନେ ତାର ପୁରା କ'ଣ ଦୂରେ ଯୋଉଟା କ'ଣ ରୋଡ୍ରେ ଚାଲୁଥିଲେ when he pulled hard on his chain ଆଉ ତାକୁ କ'ଣ ଯୋଉଟା କି ଟ୍ରେନ୍ ତା ଚେନ୍ଟାକୁ ଟାଣିବା ବହୁତ କଷ୍ଟ କରାଯାଉଥିଲା I had a difficult in keeping with him ଆଉ କ'ଣ ଯୋଉଟା କି ଡିଫିକଲ୍ଟ ବହୁତ କଷ୍ଟକର ହେଇଯାଉଥିଲା ତାକୁ ନେବା ପାଇଁ ବାହାରକୁ
तो हिज फेवरेट प्लेस इन द हाउस वाज द ड्राइंग रूम। ता फेवरेट प्लेस कौन थिला हाउस भितर मन रख ड्राइंग रूम ये मते तुम परीक्षा पचार दे तिमोतीर फेवरेट प्लेस कौन थिला ड्राइंग रूम। ही वुड मेक हिमसेल्फ कंफर्टेबल फॉर द लंग सोफा आ से लंग सोफा पर जोटा जो से बसी पड़े जोटा कौन कंफर्टेबल आराम लगे एंड रिसाइक्लिंग देयर वाज ग्रेट डिग्निटी एंड स्लार्लिंग एट एनीबॉडी हु ट्राइड टू गेट हिम अप। रिसाइक्लिंग मीन्स जोटा पुनर्भूति देखा ग्रेट डिग्निटी मीन्स जोटा कि आम जानते दक्षता हिसाब से किंतु अलग मीनिंग कौन डिग्निटी कौन कहे when he pulled hard on his chain, I had a difficulty in keeping with him. His pebble player's house was the drawing room. He would make himself comfortable on the long sofa. Recycling there was a great dignity. ମାନେ ତାର ଦକ୍ଷତା ଯୋଉଟାକି ଜାଣିପାରୁଥିଲା ମାନେ ଯେତେବେଳେ ସେ ପୂର୍ଣ୍ଣ ବିକଶିତ ହେଇଗଲା ସେ ଠିକ୍ ଭାବରେ କ'ଣ ଯୋଉଟାକି ହିଂସ୍ର ହେବାକୁ ଯୋଉଟାକି କ'ଣ ଆରମ୍ଭ କଲା ସେଇ ପାଖ ହେଉଛି ରିସାଇକ୍ଲିଂ ଦେର୍ ୱାଜ୍ ଏ ଗ୍ରେଟ୍ ଡିଗ୍ନିଟି ଯୋଉଟାକି ପରିବର୍ତ୍ତନ ହେଲା ବୟସର ଅଭିବୃଦ୍ଧି ଅନୁସାରେ ତାର କ'ଣ ଯୋଉଟାକି ପରିବର୍ତ୍ତନ ହେଇଥିଲା ଆଣ୍ଡ ସ୍ନାର୍ଲିଂ ମାନେ ଗର୍ଜନ କରିବା ଏଟ୍ ଏନିବଡି ହୁ ଟ୍ରାଏଡ୍ ଟୁ ଗେଟ୍ ହିମ୍ ଅପ୍ ଯେତେବେଳେ ଗୋଟେ ଲୋକଟି ଯେତେବେଳେ ପୁରା କ୍ଳାନ୍ତ ହୋଇପଡ଼େ ଯେତେବେଳେ ତା ପାଖକୁ ଯାଇ ବସି ପଡ଼ିବ ସେ ଯୋଉଟା କ'ଣ ଗର୍ଜନ କରୁଥିଲା। ତାହେଲେ କହୁଛି ତିମୋଥୀ ହ୍ୟାଡ୍ କ୍ଲିନ୍ ହ୍ୟାବିଟ୍ସ and would scrub his face with his paws exactly like a cat। ତିମୋଥୀ କ'ଣ ହେଲା had clean habits ପୂର୍ବେ କ'ଣ ଥିଲା ତିମୋଥୀ ବହୁତ ଭଲ ଅଭ୍ୟାସ ଥିଲା and would scrub his face ତାର ଫେସ୍ ଗୁଡ଼ା ଯୋଉଟା କ'ଣ ପୁରା ସ୍କ୍ରବ୍ ହେଇଗଲାଣି ମିନ୍ସ ଯୋଉଟାକି କ'ଣ ଗୋଟେ ହିଂସ୍ର ଟାଇପ୍ ଦେଖିବାକୁ ମିଳିଥିଲା with his paws exactly like a cat ତାର ପଞ୍ଜା ଗୁଡ଼ିକ କେଉଁ ଟାଇପ୍ ଦେଖାଯାଉଥିଲା ଯେମିତି ଗୋଟେ ବିଲେଇ ଦେଖିଥିବ ବିଲେଇର ପଞ୍ଜା ଗୁଡ଼ିକ ନଖ ଗୁଡ଼ିକ ସେଇ ଟାଇପ୍ ଦେଖାଯାଉଥିଲା ହେଲା। ହି ସ୍ଲେପ୍ଟ ଆଟ୍ ନାଇଟ୍ ଇନ୍ ଦ କୁକ୍ସ କ୍ୱାର୍ଟର ସେ ସବୁବେଳେ ତିମୋଥୀ କୋର୍ଟ ଶୋଉଥିଲା ପାଖରେ କୁକ୍ସ କ୍ୱାର୍ଟର ଯୋଉଟେ ରୋଷେଇଆ ଶୋଉଥିଲା ହେଲା ଆଣ୍ଡ ୱାଜ୍ ଅଲସୋ ଡିଲାଇଟେଡ୍ ଆଟ୍ ବିଙ୍ଗ ଲେଟ୍ ଆଉଟ୍ ବାଇ ହିମ୍ ଇନ୍ ଦ ମର୍ଣ୍ଣିଂ। ରୋଷେଇଆ ଉଠିଯିବା ପୂର୍ବରୁ ସେ କ'ଣ କରୁଥିଲା ପୁରା ଉଠି ଯାଉଥିଲା ଯେତେବେଳେ ଦେଖୁଥିଲା ସକାଳ ଟାଇମ୍ରେ ରୋଷେଇଆ ତାକୁ କ'ଣ ଯୋଉଟାକି ଦେଖିକି ପୁରା ଗର୍ଜନ କରୁଥିଲା ହେଲା। ଏବେ କହୁଛି ୱାଜ୍ ଅଲସୋ ଡିଲାଇଟେଡ୍ ଆଟ୍ ବିଙ୍ଗ ଲେଟ୍ ଆଉଟ୍ ବାଇ ହିମ୍ ଇନ୍ ଦ ମର୍ଣ୍ଣିଂ ସେ ଶୀଘ୍ର ଯୋଉଟା କ'ଣ ଉଠି ପଡ଼ିଥିଲା କ'ଣ ରୋଷେଇଆ ନ ଉଠିବା ପୂର୍ବରୁ ସେ କୋର୍ଟ ଶୋଉଥିଲା କୁକ୍ସ କ୍ୱାର୍ଟର ପାଖରେ ହେଲା। ୱାନ୍ ଅଫ୍ ଦିନେ କ'ଣ ହେଇଛି ଡିକ୍ଲେୟାର୍ଡ ଗ୍ରାଣ୍ଡଫାଦର ଇନ୍ ଏଜ୍ ପ୍ରଫେଟିକ୍ ମ୍ୟାନର ଗ୍ରାଣ୍ଡଫାଦର କ'ଣ କରିଥିଲେ ପ୍ରଫେଟିକ୍ ମ୍ୟାନର ମିନ୍ସ କ'ଣ ଯୋଉଟାକି ଗୋଟେ ମିଟିଂ କରିକି ଯୋଉଟା କ'ଣ ପ୍ରଫେଟିକ୍ ମ୍ୟାନର ମାନେ ଠିକ୍ ଭାବରେ ଯୋଉଟାକି ଚିନ୍ତା କରିକି ଯୋଉଟାକି ଗୋଟେ ନିଷ୍ପତ୍ତି ଘୋଷଣା କଲେ ହେଲା। we are going to find Timothy sitting on Muhammad's bed। we are going ଆମେ ଯୋଉଟା କ'ଣ ଯାଉଛୁ ଟୁ ଫାଇଣ୍ଡ କରିବାକୁ Timothy sitting on Muhammad's bed and no sign of the cook's expertise clothes and sauce। ପ୍ରଫେଟିକ୍ ମ୍ୟାନର ମିନ୍ସ ଗୋଟେ ଯୋଉଟାକି ତମେ କହିପାରିବ ଗୋଟେ ଯୋଉଟାକି ପ୍ରେଡିକ୍ସନ୍ ଲଗେଇ ଯୋଉଟା କାମଟି କରିବ ହେଲା। ସେ ସମୟ ସେ କହିଥିଲେ ଯେ we are going to find ଯେତେବେଳେ ଆମେ ତିମୋଥୀକୁ ଫାଇଣ୍ଡ କରିବାକୁ ଯାଉଛୁ କୋଉଠିକୁ ମହମ୍ମଦ's ବେଡ୍କୁ and no sign of the cook expertise clothes and sauce ଦିନ ଇନ୍ଦ ଆସିବ ତାର ଗୋଟେ ମଧ୍ୟ କ'ଣ ଯୋଉଟାକି ଚିହ୍ନ ମିଳିବ ନାହିଁ କାହାର କୁକ୍ସର କାହିଁକି କହିଥିଲେ କାରଣ ଦିନକୁ ଦିନ କ'ଣ ହେଉଛି ଭାଗ ଛୁଆଟି କ'ଣ ଯୋଉଟାକି ହିଂସ୍ର ହେବା ଲାଗିଛି ସେଥିପାଇଁ ସେ କହିଥିଲେ ଯେ ଯେତେବେଳେ କ'ଣ ଆମେ ଗୋଟେ ତିମୋଥୀକୁ ଯେତେବେଳେ ପରିଶେଷରେ ଖୋଜିବାକୁ ଯିବୁ ତ ଗୋଟେ ଆମର ଯେଉଁ ଅଛନ୍ତି କୁକ୍ସ ମହମ୍ମଦ ତାର ଗୋଟେ ମଧ୍ୟ ଯୋଉଟା କ'ଣ ସାଇନ୍ ଆମେ ଆଉ ଚିହ୍ନ ମଧ୍ୟ ପାଇପାରିବା ନାହିଁ ସେ ରୁମ୍ରେ ହେଲା ତା ଗୋଟେ ମଧ୍ୟ ଲୁଗା ମଧ୍ୟ ଦେଖିପାରିବା ନାହିଁ। ଅଫକୋର୍ସ it never came to that but when Timothy was about 6 months old a change came over him। କିନ୍ତୁ ପରିଶେଷରେ କ'ଣ ହେଇଥିଲା ଅଫକୋର୍ସ ବାସ୍ତବରେ it never came to that ବର୍ତ୍ତମାନେ ଏଇ ସମୟ ଯୋଉଟାକି ଆସିନାହିଁ ବଟ୍ when Timothy was about 6 months ତାହେଲେ କ'ଣ ତିମୋଥୀକୁ 6 ମାସ ହେଇଯିବ କେତେ କ'ଣ ତାର କିଛି ପରିବର୍ତ୍ତନ ଦେଖାଯିବ। he grew steadily less faint ତ 6 ମାସ ହେଇଗଲା ତ he grew steadily less faint ମାନେ ଯୋଉଟା କ'ଣ ସାଙ୍ଗସାଥି ହେବା ଯୋଉଟା କ'ଣ ଯୋଉଟାକି କମିଗଲା ଗ୍ରାଣ୍ଡଫାଦର ଥିଲେ ସାଙ୍ଗସାଥି ହେବା ଯୋଉଟା ଥିଲା ଯେଉଁ କ'ଣ ତମେ ଯୋଉଟା କହିପାରିବ ଇଂଲିଶରେ କମ୍ପାନିସିସ୍ ହେଲା ଯେତେବେଳେ କ'ଣ କମ୍ପାନିସିସ୍ ଯେତେବେଳେ କ'ଣ ଯୋଉଟାକି କମିବାକୁ ଲାଗିଲା କାହା ଭିତରେ ଗ୍ରାଣ୍ଡଫାଦର ଆଉ କ'ଣ ତିମୋଥୀ ଭିତରେ when out of a walk with him ଯେତେବେଳେ କ'ଣ ଯୋଉଟାକି when out of walk with him ଯେତେବେଳେ ମୁଁ ତା ଚାଲିବାକୁ ଯାଉଥିଲି he would try to steal away to stalk a cat or someone pet picnic ଯେତେବେଳେ ମୁଁ କ'ଣ ତାକୁ ବାହାରକୁ ଚଲେଇବାକୁ ଯାଉଥିଲି କିନ୍ତୁ ସେ ସମୟ କ'ଣ କରୁଥିଲା ଭାଗ ଚଢ଼ି ଯାଇକି ଷ୍ଟିଲ୍ ମିନ୍ସ ଚୋରି କରୁଥିଲା କେଉଁଠି ଗୋଟେ ଆଉ ଗୋଟେ ଘରକୁ ଯାଇକି କ'ଣ ଚୋରି କରୁଥିଲା ଟୁ ଷ୍ଟକ୍ ଚୋରି କରୁଥିଲା କେଟ୍ ଆଉ କ'ଣ ପେଟ୍ ଅଫ୍ ପେକ୍ନିକ୍ସକୁ ଚୋରି କରୁଥିଲା ଆଉ କ'ଣ କ୍ୟାଟ୍କୁ ମଧ୍ୟ ଚୋରି କରି ଖାଇଦେଉଥିଲା। ସମଟାଇମ୍ସ ଏଟ୍ ନାଇଟ୍ ହି ଉଡ୍ ହିଅର୍ ଫ୍ରେଜେନ୍ କ୍ଲାକେଲିଂ ଫ୍ରମ୍ ଦ ପୋଲ୍ଟ୍ରି ହାଉସ୍ ଦିନେ ରାତିରେ କ'ଣ ହେଇଛି
आम जो पोल्ट्री होता कुकुड़ा फार्म रो फ्राजान क्लाकरी मीन्स जोटा कौन गोटे गर्जन शोभिला कौ टाइप गोटे मैंने गोटे भयंकर गर्जन जोटा कि शुणा पाइले इन द मॉर्निंग देयर वुड बाय feathers lying on over the baranda ता बाद सकाଳେ कौन है पर गुड़िक feathers मीन्स पर गुड़िक कूटे पड़ी रही बारंदा जोटा कौन सबुजा पर आसी पड़ जाए जो राति जोटा कौन गर्जन होता ठीक ता परदिन सकाଳେ पर गुड़े कूटे पड़ी अच्छे बारंदार तिमोटी हैड टू बी चेन्ड अप मोर ऑफ्टन तापर ठार कौन होता तिमोती को पूरा चेन रे बंदी कर रखा जाता एंड फाइनली when he began to talk Muhammad about the house with what looked like villain's intents. And finally process कौन देखा when he began to talk Muhammad ଯେତେବେଳେ କ'ଣ ମହମ୍ମଦ କଥାବାର୍ତ୍ତା ହେଉଥିଲେ about the house ଭିତରେ with what looked like villain's intent ତା ଚାହାଁଟା କେଉଁ ଟାଇପ୍ ଦେଖାଉଥିଲା ଭାଗ ଚୋଟ villain's intent means ପୁରା ଭୟଙ୍କର ଦେଖାଉଥିଲା ତାପରେ ଗ୍ରାଣ୍ଡଫାଦର କ'ଣ ଡିସାଇଡ୍ କରିଥିଲେ it was time to transfer into Zoom आर समय होगला कार भाग चुआटर समय होगलानी कौट ट्रांसफर करने जो मीन्स चिड़ियाखाना को ट्रांसफर करने ग्रांडफादर घर पाख सब नियरेस्ट जू कौन थी जोटा कि लखनऊ अवस्थित है नियरेस्ट जू जोटा कि पाखापाख जोटा कि जू थी के किलोमीटर जोटा कि माइल्स आवे थी घर ठार 200 माइल्स माने 200 माइल्स जोटा कौन डिस्टेंस थी कौटे जू टू घर भितर है कौट नहीं लखनऊ रिजर्विंग ए फर्स्ट क्लास कंपार्टमेंट प्रथम क्लास कंपार्टमेंट जोटा कि बगे जोटा कौन रिजर्व करते क्या भाग्य चोटा फॉर हिमसेल्फ से निजे आउ तिमोती आउ कौन तिमोती जोटा ग्रांडफादर कौन फर्स्ट क्लास कंपार्टमेंट जोटा कि रिजर्वेशन टिकट करते नो वन वुड शेयर ए कंपार्टमेंट विथ देम ग्रांडफादर टुक हिम टू लखनऊ व्हेन द जू अथॉरिटीज वेन ओनली टू ग्लाड टू रिसीव कौन करते माने ग्रांडफादर आउ कौन तिमोती जोटा कौन फर्स्ट क्लास कंपार्टमेंट टिकट करते से कंपार्टमेंट आउ किए कौन जोटा कि बसी पारे ना सेमती से रिजर्वेशन कर जाइए नो वन वुड शेयर कंपार्टमेंट विथ देम कहते ग्रांडफादर टुक हिम टू लखनऊ वेर जो ग्रांडफादर कौन लखनऊ में पहुँचले द जू अथॉरिटीज वेरे टू ग्लेड बहुत आनंदित होते कौन टू रिसीव ग्रहण करेंगे एज ए गिफ्ट वेल फेल्ड एंड फेयरली सिविलाइज्ड टाइगर कौन आनंदित होते कारण गोटे जोटा कौन गिफ्ट जोटा कि उपहार पाइले वेल फेड माने पूरा सुस्थ सबल भारती मान जोटा कि भागटी माने फेयरली सिविलाइज्ड टाइगर मीन्स पूरा पूरा विकसित टाइगर है पूरा सुस्थ सुबल थी मोटा फोटा हुष्टपुष्ट थी आ कौन जोटा कि पूरा गाँवली टाइप जोटा कौन भाग जोटे पाइले है सिविलाइज्ड टाइगर पूर्ण विकसित जोटा कि ये तुम जोटा कि सेकेंड स्टांजा देन थर्ड स्टांजा कौन कौन सब देखी दिया वन शॉट आफ्टर 6 months later when grandfather was visiting relatives in Lucknow कौन है दिने ना आफ्टर 6 months later 6 मास पर ग्रांडफादर कोड विजिट माने बुलवा जाते लखनऊ को बुलवा जाते है ग्रांडफादर टुक द अपॉर्चुनिटी ऑफ कॉलिंग एट द जू अप टू सी हाउ तिमोती वाज गेटिंग नाउ ग्रांडफादर तो लखनऊ को बुलवा जाते से कौन कहते जेहतु लखनऊ में भागचुआटी को छाड़ी भागचुआटी को देखा कौटे बुलवा गले जू को बुलवा जाते सुजोग मिले आई वाज नॉट देयर टू एक्कम्पानी हिम बट आई हर्ड ऑल अबाउट इट व्हेन रिटर्न टू देहारा जो से देहारा रिटर्न होते गोटे जो कौन भागचाटी थी मैंने जोटा सांग गोटे कि जो सी गले कौटी लखनऊ जू को किए ए कंपानी थे सांग साथी कि नथिले बट आई हर्ड ऑल अबाउट इट व्हेन ही रिटर्न टू देहारा Arriving at the zoo, grandfather made straight for the particular cage. डायरेक्ट कौट पहुँचले जाए ग्रांडफादर तो लखनऊ आसी पहुँचले अराइविंग एट द जू डायरेक्ट जू रे पहुँचले ग्रांडफादर मेड स्ट्रेट फॉर द पार्टिकुलर कैच ग्रांडफादर प्रथम स्ट्रेटली कौट जाए पहुँचले जोटा कि भागचुआटी को छाड़ते जो पंजरा से डायरेक्ट पहुँचले है एनिवेज तिमोटी हैड बीन लॉक्ड अप से जो पंजरा भाग जो पहुँचले तिमोती कौन कर लॉक कर रखा द टाइगर वाज देयर एंड क्रॉच्ड इन ए कॉर्नर कौटे बसला गोटे कण जोटा कि बसला फुल ग्रोन एंड विथ ए मैग्निफाइंग स्टिफ्ड कोट है फुल ग्रोन मीन्स जिन प्रथम जो छाड़ी जाते माने बिफोर 6 months जो छाड़ी जाते जो टाइप थी जो से आगे कौन जो लखनऊ जू को विजिट करने आसते
ତାଠାରୁ କ'ଣ ଯେଉଁଟାକି ପୁରା ବିକଶିତ ଥିଲା, ମାନେ ପୁରା ଆହୁରି ଯେଉଁଟାକି କ'ଣ ଯେଉଁଟାକି ଭୟଙ୍କର ଦେଖାଯାଉଥିଲା ହେଲା, ଫୁଲ୍ ଗ୍ରୋନ୍ ପୁରା ବଢ଼ି ଯାଇଥିଲା ୱିଥ୍ ଏ ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରିପ୍ଡ କଟ୍ ମିନ୍ସ ଯେଉଁଟାକି କ'ଣ ତା ଯେଉଁ କଭରିଂ ଯେଉଁ ଥିଲା ଭାଗ ଚଟର ପୁରା ଯେଉଁଟା କ'ଣ ଦେଖିବାକୁ ପୁରା ପଟେ ଯେଉଁଟାକି ଦାଗ ଟାଇପ୍ର ବସୁଥିଲା ହେଲା। ତାହେଲେ ସେ ଦେଖି କ'ଣ କହିଲେ, ହ୍ୟାଲୋ ତିମୋଥି ସେଡ୍ ଗ୍ରାଣ୍ଡଫାଦର କ'ଣ କହିଲେ, ହ୍ୟାଲୋ ତିମୋଥି and climbing the male with easy he put his arm through the bars of the cage। ଯେତେବେଳେ ସେ କ'ଣ ହ୍ୟାଲୋ ତିମୋଥି ଡାକିଥିଲା, କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜି, ତା ହାତ ଉପରେ ଯେଉଁଟା କ'ଣ କ୍ଲାଇମ୍ବିଂ ଚଢ଼ି ପଡ଼ିଲେ, ଦ ମେଲିଂ ୱିଥ୍ ଇଜି ଯେଉଁଟାକି ସହଜରେ, ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଅଫ୍ ଦି କେଜ୍, ଆଉ ସେ କ'ଣ ଯେଉଁଟାକି ସେ ଝର ପାଖରେ ରହିକି କ'ଣ ତା ବାହୁରେ ଯେଉଁଟାକି କ'ଣ ତା ପିଠିଟା କ'ଣ ଯେଉଁଟାକି ସେ ଆଉଁସି ଦେଉଥିଲେ ହେଲା। ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଅଫ୍ ଦି କେଜ୍ ଦ ଟାଇଗର ଆପ୍ରୋଚଡ୍ ଦ ବାର୍। ଡାକ ପକାଇଲେ ନା, କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜି ମାନେ କ'ଣ ଯେଉଁଟାକି ଚଢ଼ିବାକୁ ଚେଷ୍ଟା କରୁଥିଲା ଭାଗ ଛୁଆଟି, ଆଉ କ'ଣ କରୁଥିଲା ମାନେ କବେ ଚଢ଼ୁଥିଲା, କାରଣ ସେ ପଞ୍ଜରା ଟିକେ ବାହାରିବା ପାଇଁ, ତୁମକୁ ଗୋଟେ ଜାଗା ଯେଉଁଟା ବନ୍ଦୀ କରି ରଖିବ ତୁମେ କ'ଣ କର ସେଇଟା ନା, ତ ସିଏ ମଧ୍ୟ କ'ଣ ଚେଷ୍ଟା କରୁଥିଲା କେମିତି ଟିକେ ବାହାରେ ବୁଲିବି। ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଦ ଟାଇଗର ଆପ୍ରୋଚଡ୍ ଦ ବାର୍। ଯେତେବେଳେ କ'ଣ ହ୍ୟାଲୋ ତିମୋଥି ବୋଲି ଡାକ ପକାଇଲେ କିଏ ଗ୍ରାଣ୍ଡଫାଦର, ଟାଇଗର କେଉଁଟା ଆସି ପହଞ୍ଚିଲା, ବାର୍ ପାଖକୁ, ମାନେ ଯେଉଁଟାକି ଲୁହା ରଡ଼୍ ପାଖକୁ ହେଲା, ଯେଉଁଟା ରଖା ହେଇଥିଲା ତାକୁ ବନ୍ଦୀ କରି। allowed grandfather to put both hands around his head। ଗ୍ରାଣ୍ଡଫାଦର କ'ଣ ଥିଲା, ଦିଟା ହାତ କୋଉଠି ନେଇକି ପହଞ୍ଚିଲେ ତିମୋଥିର ମୁଣ୍ଡ ଉପରୁ। ଗ୍ରାଣ୍ଡଫାଦର ଷ୍ଟ୍ରକ୍ ଟୁ ଦ ଟାଇଗର ଫରେଡ୍ ମିନ୍ସ ତା କପାଳକୁ କ'ଣ ଯେଉଁଟାକି ଆଉଁସିଲେ, ଆଣ୍ଡ ଟେକ୍ଡ ହିଜ୍ ଇୟର୍ ମିନ୍ସ ତା କାନ ଗୁଡ଼ି ଯେଉଁଟା କ'ଣ ଟିକ୍ ମାରିଥିଲେ, ମାନେ ଯେଉଁଟାକି ଟିପ ମାରିଥିଲେ ହେଲା। ୱେନ୍ ଏଭର୍ ହି ଗ୍ରୋଲ୍ଡ ସ୍ମାକ୍ଡ ହିମ୍ କ୍ରସ୍ ଦ ମାଉଥ୍, ଯେତେବେଳେ କରିଥିଲେ ସେ କ'ଣ କରିଥିଲା ତିମୋଥି, ସ୍ମାକ୍ଡ ହିମ୍ ଆକ୍ରସ୍ ଦ ମାଉଥ୍ and which was his old way of keeping him quiet ହେଲା। ସେ କ'ଣ କହିଛି, କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜି ମିନ୍ସ କ'ଣ ଯେଉଁଟାକି ପାହାଚ ଚଢ଼ି ଚାଲିଯିବ ହେଲା। ସେ କ'ଣ କହିଛି, ଗ୍ରାଣ୍ଡଫାଦର ଟୁ ପୁଟ୍ ବୋଥ୍ ହିଜ୍ ଦିଟା ହାତ ନେଇକି କ'ଣ ଯେଉଁଟାକି ଭିତରେ ମାରିଲେ, ଆଉ କ'ଣ ତା କପାଳ ମଧ୍ୟ ଆଉଁସି ଦେଉଥିଲେ। ଟିକ୍ଡ ହିଜ୍ ଇୟର୍ ମିନ୍ସ ଯେଉଁଟା କ'ଣ ଟିକ୍ ମାରିଥିଲେ, ମାନେ ଯେଉଁଟାକି ଥାପଡ଼ା ମାରିଥିଲେ ହେଲା, ଯେଉଁଟାକି ବାଡ଼ଉଥିଲେ ତା କାନଟାକୁ। ୱେନ୍ ଏଭର୍ ହି ଗ୍ରୋଲ୍ଡ ମିନ୍ସ କ'ଣ ଯେଉଁଟାକି ଗର୍ଜନ କରୁଥିଲା। ସ୍ମାକ୍ଡ ମିନ୍ସ କ'ଣ ଥାପଡ଼ା ଦେଉଥିଲେ ତା ପାଟିଟା କ'ଣ ଯେଉଁଟାକି ଆଉଁସି ଦେଉଥିଲେ ହେଲା। which was old way keeping him quiet, ଏସବୁ ଦେଖି କ'ଣ କରୁଥିଲେ, ପୁରା ଶାନ୍ତ ଶିଷ୍ଟ ଭାବେ ସେ ଭାଗଟି ଦେଖାଉଥିଲେ। କିନ୍ତୁ ତା ଭିତରେ ଗୋଟେ ଟୁଇଷ୍ଟ ଅଛି ହେଲା, ଯେଉଁଟାକି ପଛେ ଜାଣିବା। ହି ଗ୍ରୋଲ୍ଡ ମିନ୍ସ ଗର୍ଜନ କରୁଥିଲେ ହେଲା, ଯେଉଁଟାକି ଆନନ୍ଦରେ ପୁରା ଯେମିତି କେବେ ଭେଟି ନଥିଲେ, ଯେମିତି ଖୁସିରେ ଯେଉଁଟାକି ହେଲା। ସ୍ମାକ୍ଡ ମିନ୍ସ ଥାପଡ଼ା ଦେଉଥିଲେ ହେଲା। ହି ଲିକ୍ଡ ଗ୍ରାଣ୍ଡଫାଦର ହ୍ୟାଣ୍ଡସ୍, ଭାଗ ଚଢ଼ି କ'ଣ କରୁଥିଲା, ଗ୍ରାଣ୍ଡଫାଦର ହାତଟିକୁ କ'ଣ ଯେଉଁଟାକି ଚାଟି ଦେଉଥିଲା। and only sprang away when a leopard in the next cage of snared at him। ଆଉ କ'ଣ କରୁଥିଲା, sprang away means କ'ଣ ଯେଉଁଟାକି ଦୂରକୁ ପଳେଇ ଯାଉଥିଲା। କେତେବେଳେ, ଯେତେବେଳେ when a leopard means ଚିତା ଭାଗ in the next cage snared at him, ତାର ପରବର୍ତ୍ତୀ ଯେଉଁଟାକି କ'ଣ ପରବର୍ତ୍ତୀ ଯେଉଁଟା କ'ଣ କେଜ୍ରେ ଗୁମ୍ଫାରେ ଯେଉଁଟା କ'ଣ ରଖା ହେଇଥିଲା, ଗୋଟେ ଆଉ ଗୋଟେ ଯେଉଁଟାକି ଲିଓପାର୍ଡ ରଖା ହେଇଥିଲା, ଯେତେବେଳେ ସେ ଗର୍ଜନ କରୁଥିଲା, ଇଏ ଭାଗ ଚୋଟି କ'ଣ କରୁଥିଲା, ପଛକୁ ଯେଉଁଟା କ'ଣ ଘୁଞ୍ଚି ଯାଉଥିଲା, ତାକୁ ଡରି ଯାଉଥିଲା। ଗ୍ରାଣ୍ଡଫାଦର ସଟ୍ ଦେଖିଲେ ଦ ଲିଓପାର୍ଡ ଆୱେ ଦ ଟାଇଗର ରିଟର୍ନ ଟୁ ଲିକ୍ ହିଜ୍ ହ୍ୟାଣ୍ଡସ୍। ଯେତେବେଳେ କ'ଣ ଲିଓପାର୍ଡ ପୁରା ପଛକୁ ପଳାଉଥିଲା, ଆଉ ସେ ଭାଗ ଚୋଟି କ'ଣ ହେଉଥିଲା, ଗ୍ରାଣ୍ଡଫାଦର ଭାଗ ଚୋଟି କ'ଣ ତା ପାଖକୁ ଆଉଥରେ ପଳାଉଥିଲା, ତା ହାତଟିକୁ ଚାଟୁଥିଲା। ବଟ୍ ଏଭ୍ରି ନାଉ ଦେନ୍ ଦ ଲିଓପାର୍ଡ ଉଡ୍ ରଶ୍ ଆଟ୍ ଦ ବାର୍ଡସ୍, ଦ ଟାଇଗର ଉଡ୍ ସ୍ଲିଙ୍କ୍ ବ୍ୟାକ୍ ଟୁ ହିଜ୍ କର୍ଣ୍ଣର। ଏମିତି କ'ଣ ଯେଉଁଟାକି ବାର ଦେଖିବାକୁ ପାଇଲେ ହେଲା, ସେଇଟା ଆସି ଲେଖିଛି। ତାହା କହୁଛି ନମ୍ବର ଅଫ୍ ପିପଲ୍ ହ୍ୟାଡ୍ ଗ୍ୟାଦର୍ଡ ଟୁ ୱାଚ୍ ଦ ରିୟୁନିୟନ୍। ଏସବୁ କିଏ ଦେଖୁଛନ୍ତି, ନମ୍ବର ଅଫ୍ ପିପଲ୍ ଯେଉଁଟା କ'ଣ ହ୍ୟାଡ୍ ଗ୍ୟାଦର୍ଡ, ଅଧିକରୁ ଅଧିକ ଲୋକମାନେ ଯେଉଁଟା କ'ଣ ଏକାଠି ମାନେ ଗୋଟେ ଜାଗା ଯେଉଁଟାକି ଏକାଠି ରହିଛନ୍ତି, ଟୁ ୱାଚ୍ ଦେଖୁଛନ୍ତି କାହାକୁ, ଦ ରିୟୁନିୟନ୍ ମାନେ ତାଙ୍କ ପୁନର୍ମିଳନକୁ ଦେଖୁଛନ୍ତି। କାହାର, ଗ୍ରାଣ୍ଡଫାଦର ଆଉ ଭାଗ ଛୁଆଟିର। when a keeper pushed his way through the crowd and asked the grandfather what he was doing। ଜଣେ ସେ କିପର ଥିଲା ହେଲା, ସେ କ'ଣ କରୁଥିଲା, pushed his way through the crowd, ଯେଉଁ ଜନଗହଳି କରିଥିଲେ ତାକୁ କ'ଣ ଯେଉଁଟାକି ଦୂରେ ଥିଲେ, and asked ପଚାରିଲେ ଗ୍ରାଣ୍ଡଫାଦରକୁ what he was doing ମାନେ ସେ କ'ଣ କରୁଛ, ତୁମେ ଏଠାରେ କ'ଣ କରୁଛ। I am talking to Timothy said grandfather କ'ଣ କଲା, I am talking, ତିମୋଥି କଥାବାର୍ତ୍ତା କରୁଛି। were not you here
when I gave him to Jew 6 months ago ଯେତେବେଳେ ମୁଁ ଠିକ୍ 6 ମାସ ତଳେ ଯେତେବେଳେ ଭାଗ ଚଟିକୁ ଛାଡ଼ିଥିଲି ସେତେବେଳେ ତମେ ତ ନଥିଲ ଏଇଠି ମୁଁ ତମକୁ ତ ଏଇଟା କ'ଣ ଯେଉଁଟା ଭାଗ ଚଟିକୁ ଦେଇନି ବୋଲି ତାକୁ ପ୍ରଶ୍ନ ପଚାରୁଥିଲି ହେଲା କିପରଟିକୁ ଦେଖ ଅଛି I have not been here very long I have not been here very long said the surprise keeper please continue your conversation I have not been here very long ବହୁ କ'ଣ ବହୁ ବର୍ଷ ହେଲା ଯେଉଁଟା କ'ଣ ତାକୁ ଯେହେତୁ ମୁଁ ଦେଖିନି ଆଉ ତମେ କ'ଣ କହୁଛ ମୁଁ ଯେଉଁଟା କ'ଣ ଜାଣିପାରୁନି ସେଇଟ୍ ଦ ସରପ୍ରାଇଜ୍ କି ପଦକ୍ଷେପ ଶୁଣିଲା ଯେଉଁଟା କ'ଣ ଆଶ୍ଚର୍ଯ୍ୟ ହେଇଥିଲା ସବୁ କାହାଠାରୁ ଶୁଣିଲା ଗ୍ରାଣ୍ଡଫାଦର ଠାରୁ ଆଇ ହାଭ୍ ନଟ୍ ବିନ୍ ହିୟର୍ ଭେରି ଲଙ୍ଗ୍ ଯେହେତୁ କ'ଣ ଭାଗୁଛି ଏଠୁକୁ ବହୁତ ଦିନ ହେଲା କ'ଣ ଦେଖିନି ତାହେଲେ ମୋ ଯେଉଁଟା କ'ଣ କନଭରସେସନ୍ କରୁଛି କଥାବାକଥନ ହେଉଛି ଏସବୁ ଯେତେବେଳେ ଶୁଣିଲା ସରପ୍ରାଇଜ୍ ହେଇଗଲା ହେଲା କିପରଟି ତାପରେ କହିଲା ପ୍ଲିଜ୍ କଣ୍ଟିନ୍ୟୁ ୟର୍ କନଭରସେସନ୍ ତମେ କ'ଣ କନଭରସେସନ୍ ଆରମ୍ଭ କର କଣ୍ଟିନ୍ୟୁ କର ବଟ୍ I have never been able to touch him myself. I have never been able to ମୁଁ ସକ୍ଷମ ହୋଇପାରୁନି ଟୁ ଟଚ୍ କରିବା ପାଇଁ ହିଁ ମାଇସେଲ୍ଫ ମୋ ନିଜକୁ ନିଜ ଯେଉଁଟା କ'ଣ ଛୁଇଁବା ପାଇଁ ଯେଉଁଟାକି ସକ୍ଷମ ହୋଇପାରୁନି ହି ଇଜ୍ ଅଲୱେଜ୍ ଭେରି ବ୍ୟାଡ୍ ଟେମ୍ପର୍ଡ ହି ଇଜ୍ ଅଲୱେଜ୍ ସେ ସବୁବେଳେ କ'ଣ ଯେଉଁଟାକି ବ୍ୟାଡ୍ ଟେମ୍ପର୍ ଯେଉଁଟାକି କ'ଣ ଖରାପ ଯେଉଁଟାକି ଗର୍ଜନ କରୁଥିଲା କାହା ବିଷୟରେ କହୁଛି ଏଇଟା ଯେ ଯେଉଁ ଲିଓପାର୍ଟଟି ଥିଲା ଲିଓପାର୍ଟଟି ଦେଖି କ'ଣ ଯେଉଁଟାକି ଭାଗ ଯେଉଁଟା ପଛକୁ ପଳାଉଥିଲା ସେ ଜିନିଷ ଗୁଡ଼ିକ କ'ଣ ଯେଉଁଟାକି ପରିପ୍ରକାଶ କରୁଥିଲା କାହା ଆଗରେ କିପରଟି ଆଗରେ ହେଲା ଯେଉଁ କିପର ଆଗରେ ୱାଇ ଡୁ ନଟ୍ ୟୁ ପୁଟ୍ ହିମ୍ ସମୱେର୍ ଏଲ୍ସ ଏ ଭାଗ ଚଟିକୁ ଯେଉଁ ଲିଓପାର୍ଟକୁ ତୁମେ ଆଉ ଗୋଟେ ଜାଗାକୁ ଯେନି ଟ୍ରାନ୍ସଫର୍ କାହିଁ କରିଦେଉନ ସଜେଷ୍ଟେଡ଼ ଗ୍ରାଣ୍ଡଫାଦର ଯେଉଁଟା ଗ୍ରାଣ୍ଡଫାଦର କ'ଣ ସଜେସନ୍ ଦେଲା ଦ୍ୟାଟ୍ ଲିଓପାର୍ଟ କିପ୍ସ ଫ୍ରାଇଟେନିଂ ହିମ୍ ଯେଉଁଟାକି ପୁରା ଭୟଙ୍କର ଦେଖାଯାଉଥିଲା ଆଇ ସାଲ୍ ଗୋ ଆଣ୍ଡ ସି ଦ ସୁପରିଟେଣ୍ଡେଣ୍ଟ ଆବାଉଟ୍ ଇଟ୍ ତାପରେ ସେ କ'ଣ କହିଲା ଆଇ ସାଲ୍ ଗୋ ମୁଁ ଯେଉଁଟାକି ଯିବି କାହାକୁ ଭେଟିବା ପାଇଁ ସୁପରିଟେଣ୍ଡେଣ୍ଟ ଆବାଉଟ୍ ହିମ୍ ଯିଏକି ମାନେ ହେଡ଼୍ ଯିଏ ଥିଲା ହେଲା ତା ପାଖକୁ ଯେଉଁଟା କ'ଣ ଭେଟିବାକୁ ଯିବି ତାପରେ କହୁଛି ଗ୍ରାଣ୍ଡଫାଦର ୱେଣ୍ଟ ଇନ୍ ସର୍ଚ୍ଚ ଟୁ ଦ ସୁପରିଟେଣ୍ଡେଣ୍ଟ ଅଫ୍ ଦ ଜୁ ଗ୍ରାଣ୍ଡଫାଦର କ'ଣ କଲେ ଜୁର ସୁପରିଟେଣ୍ଡେଣ୍ଟ ଖୋଜିବାକୁ ଆରମ୍ଭ କଲେ ବଟ୍ ଫାଉଣ୍ଡ ଦ୍ୟାଟ୍ ହି ହେଡ୍ ଗନ୍ ହୋମ୍ ହେଲ୍ଦି କିନ୍ତୁ ସେଇଦିନ କ'ଣ କରିଛି ସୁପରିଟେଣ୍ଡେଣ୍ଟଟା ଦୁର୍ଭାଗ୍ୟବଶତଃ ଶୀଘ୍ର ଯେଉଁଟା କ'ଣ ଘରକୁ ପଳେଇଛି and so after wandering about the zoo for a little while he returned to Timothy's cage to say goodbye ଦିନେ କ'ଣ ହେଇଛି after wandering କ'ଣ ଲାଷ୍ଟ ବୁଲି ବୁଲି କିଛି ସମୟ ଯେତେବେଳେ କ'ଣ ଖୋଜି ବୁଲିଲେ ଆଉ ପାଇପାରିଲେନି ପରିଶେଷ ସେ କେଉଁଠି ଆସି ପହଞ୍ଚିଲେ ହି ରିଟର୍ନ ଟୁ ତିମୋଥିସ୍ କେଜ୍ ଆଜ୍ଞା କ'ଣ ତିମୋଥିସ୍ କେଜ୍କୁ ଆସି ପହଞ୍ଚିଲେ କ'ଣ ପାଇଁ ଟୁ ସେ ଗୁଡ୍ ବାଏ ତାକୁ ଗୁଡ୍ ବାଏ ଦେବା ପାଇଁ ଶୁଭ ବିଦାୟ ଦେବା ପାଇଁ ଇଟ୍ ୱାଜ୍ ଏ ବିଗିନିଂ ଟୁ ଗେଟ୍ ଡାର୍କ ଏ ସମୟ କ'ଣ ହେଇଥିଲା ପୁରା ସନ୍ଧ୍ୟା ହେବାକୁ ପଳାଇଲେ ହେଲା ମାନେ ଯେଉଁଟାକି ସନ୍ଧ୍ୟା ହେବାକୁ ଆସୁଥିଲା ସମୟଟା ହି had been stroking and slapping Timothy for about 5 minutes and he found another keeper observing him with some alarm. He had been stroking ତାକୁ କ'ଣ କରୁଥିଲା ତାକୁ ବାଡ଼ଉଥିଲା ଆଣ୍ଡ ସ୍ଲାପିଂ ମାନେ ଆଉଁଶ ଦେଉଥିଲା ତିମୋଥୀକୁ କାରଣ ଗୁଡ୍ ବାଏ ଜଣେକି ପଳେଇବେ ନା ସେଥିପାଇଁ ସେ କରୁଥିଲେ ଫର୍ ଆବାଉଟ୍ 5 minutes 5 ମିନିଟ୍ ଏମିତି ଯେଉଁଟା କ'ଣ କଣ୍ଟିନ୍ୟୁ ଚାଲିଲା ତାଙ୍କର when he found another keeper observing ଯେତେବେଳେ ସେ କରୁଥିଲେ ଆଉ ଗୋଟେ କିପର ଥିଲା ପ୍ରଥମେ ଯେ କିପର ଥିଲା ସିଏ ନାହିଁ ସେକେଣ୍ଡ କିପର ଯେଉଁ ସବୁ ଯାକ କ'ଣ କରୁଥିଲା ତାକୁ ଅବଜର୍ଭିଂ କରୁଥିଲେ ହେଲା ଯାହାକି ନିରୀକ୍ଷଣ କରିଥିଲେ ୱିଥ୍ ସମ୍ ଆଲାର୍ମ ଯେହେତୁ ସନ୍ଧ୍ୟା ହେବା ସମୟ ଆସିଲାନି ସେ କଥା କ'ଣ ଯେଉଁଟାକି ଆଲାର୍ମ ଦେଲା ହେଲା ଗ୍ରାଣ୍ଡଫାଦର ରେକଗ୍ନାଇଜ୍ଡ ହିମ୍ as the keeper who had been there when Timothy had first came to the jail. Grandfather recognized means କ'ଣ grandfather କ'ଣ କର ଯେତେବେଳେ ଦେଖିଲେ ଆଲାର୍ମ ଦେବାର ଗୋଟେ ଆଉ ଗୋଟେ another keeperଟି ଗ୍ରାଣ୍ଡଫାଦର ରେକଗ୍ନାଇଜ୍ ମନେ ପଡ଼ିଗଲା ହିମ୍ ତାଙ୍କର ମନେ ପଡ଼ିଗଲା as the keeper who had been there was Timothy had first come to jail. ଯେତେବେଳେ ତିମୋଥୀକୁ ପ୍ରଥମେ ଛାଡ଼ିବାକୁ ଆସିଥିଲେ ଯେଉଁଟିକୁ ସେଇ କିପରଟି ଯେଉଁଟା କ'ଣ ଆଲାର୍ମ ସେଟା ଦେଉଥିଲା ଯେଉଁଟାକି ରେକଗ୍ନାଇଜ୍ ମନେ ପଡ଼ିଗଲା ୟୁ ରିମେମ୍ବର ମି ତାକୁ ପଚାରିଲେ ୟୁ ରିମେମ୍ବର ମି ତମ ମନେ ପଡ଼ୁଛି ସେଠି ଗ୍ରାଣ୍ଡଫାଦର ନାଓ ୱାଇ ଡୁ ନଟ୍ ୟୁ ଟ୍ରାନ୍ସଫର୍ ଟିମୋଥୀ ଟୁ ଆନାଦର କେଜ୍ ଆଉ ଫ୍ରମ୍ ଦ ଷ୍ଟୁପିଡ୍ ଲିଓପାର୍ଡ ଠାରୁ ସେ କହିଲେ ନାଓ ୱାଇ ଡୁ ନଟ୍ ୟୁ ଟ୍ରାନ୍ସଫର୍ ତମେ ବର୍ତ୍ତମାନ ଠାରୁ କ'ଣ ବର୍ତ୍ତମାନ କାହିଁକି ତାକୁ ଟ୍ରାନ୍ସଫର୍ କରିଦେଉନ ତିମୋଥୀକୁ ଆଉ ଗୋଟେ କେଜ୍କୁ ଆଉ ଫ୍ରମ୍ ଦି ଷ୍ଟୁପିଡ୍ ଲିଓପାର୍ଡ ଠାରୁ ଷ୍ଟୁପିଡ୍ ଲିଓପାର୍ଡ ଠାରୁ ଯେମିତି ଆଉ ଗୋଟେ କେଜ୍କୁ ଯେଉଁଟା କ'ଣ ଟ୍ରାନ୍ସଫର୍ କାହିଁକି କରିଦେଉନ ବୋଲି ସେ ଗ୍ରାଣ୍ଡଫାଦର ତାଙ୍କୁ ରିକ୍ୱେଷ୍ଟ କରିଥିଲା ବଟ୍ ସାର୍ ଷ୍ଟାମର୍ଡ ଦ କିପର ଷ୍ଟାମର୍ଡ ମିନ୍ସ ଖନେଇ ଯେଉଁଟାକି କିପରଟି କହୁଥିଲା ମାନେ ପାଟି ଲାଗୁଥିଲା ଇଟ୍ ଇଜ୍ ନଟ୍ ୟୋର୍ ଟାଇଗର ମୁଁ ଯେଉଁଟା କହିଲି ଟିକେ ପୂର୍ବରୁ କ'ଣ ଟିକେ ଟୁଇଷ୍ଟ ଅଛି ଜାଣେ ତାକୁ କ'ଣ କହିଲା ଇଟ୍ ଇଜ୍ ନଟ୍ ୟୋର୍ ଟାଇଗର ଏଇଟା ତମର ଭାଗ ନୁହେଁ ଏ ଭାଗଟା ତମର ନୁହେଁ ହେଲା ଆଇ ନୋ ମୁଁ ଜାଣେ ସେଇଠି ଗ୍ରାଣ୍ଡଫାଦର ଟେଷ୍ଟଲି ଗ୍ରାଣ୍ଡଫାଦର ଜାଣିଦେଲା ହେଲା ଆଇ ନୋ ମୁଁ ଜାଣେ ଏସବୁ ସେଇଠି ଗ୍ରାଣ୍ଡଫାଦର ଟେଷ୍ଟଲି ଯେତେବେଳେ ମୁଁ କ'ଣ ସେ ମୋତେ ଛୁଇଁଲା ମୁଁ ସେଠି ଜାଣିଦେଲେନି ଯେ ମୋ ଭାଗ ନାହିଁ ଆଇ ରିୟଲାଇଜ୍ ହି ଇଜ୍ ନୋ ଲଙ୍ଗର ମାଇନ୍
ମୁଁ ଯେଉଁଟାକି ଅନୁତାପ ମଧ୍ୟ କରିଦେଲିନି ଇଜ୍ ନ ଲଙ୍ଗର ମାଇଣ୍ଡ ବଟ୍ ୟୁ ମାଇଟ୍ ଆଟ୍ ଲିଷ୍ଟ ଟେକ୍ ଏ ସଜେସନ୍ ଅର୍ ଟୁ ଫର୍ ମି। ମୁଁ ଜାଣିପାରୁଛି ଯେ ମୋର ଭାଗ୍ୟ ନୁହେଁ, କିନ୍ତୁ ମୁଁ ତତେ ଯେଉଁଟାକି ଦୁଇ ପ୍ରକାର ଯେଉଁଟାକି ସଜେସନ୍ ଦେଉଛି ଅପ୍ ଟୁ ଫ୍ରମ୍ ମି। ଆଇ ରିମେମ୍ବର ୟୋର୍ ଟାଇଗର ୱାର୍ ଭେରି ୱେଲ୍। ଆଇ ରିମେମ୍ବର ମିନ୍ସ ମୋ ଯେଉଁଟାକି ମନେ ପଡ଼ୁଛି ୟୋର୍ ଟାଇଗର ଯେଉଁଟା କ'ଣ ବହୁତ ଶାନ୍ତଶିଷ୍ଟ ଥିଲା, ସେଇଠି ଦ କିପର୍ ହି ଡାଏଡ୍ 2 months ago। ତମ ଯେଉଁ ଭାଗଟା ଦେଇଥିଲ ସେ ଭାଗଟା ଯେଉଁଟା କ'ଣ ପୁରା ଭଲ ଭାଗଟି ଥିଲା, ଯେଉଁଟା କ'ଣ 2 ମାସ ପୂର୍ବରୁ ଯେଉଁଟା କ'ଣ ମରିଯାଇଛି। ସେ ଭାଗଟା କ'ଣ ଯେଉଁଟାକି 2 ମାସ ପୂର୍ବରୁ ମରିଯାଇଛି। କିନ୍ତୁ ଯେତେବେଳେ କ'ଣ ଯେତେବେଳେ ଭାଗ ଚଟିକୁ କ'ଣ ଗ୍ରାଣ୍ଡଫାଦର ଚାଟୁଥିଲା, ସେତେବେଳେ ଗ୍ରାଣ୍ଡଫାଦର ଜାଣି ଦେଇଥିଲା ହେଲା ଏଇ ମୋର ଭାଗ ନୁହେଁ ବୋଲି। 2 ମାସ ଆଗରୁ ଯେଉଁଟା କ'ଣ ଭାଗ ଚଟା ମରିଯାଇଥିଲା, କେଉଁଥିରେ ମରିଯାଇଥିଲା? ଡାଏଡ୍ ଏକ୍ସକ୍ଲେମ୍ଡ ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର କ'ଣ ହେଇଥିଲା? ଏଇ ମୋ ଭାଗ ନୁହେଁ ସତ, କିନ୍ତୁ ମୋ ଭାଗ ଅଛି ବୋଲି ସେ ଭାବୁଥିଲେ ହେଲା, କିନ୍ତୁ ମରିଯାଇଛି ବୋଲି ଭାବିନଥିଲେ। ଡାଏଡ୍ ଏକ୍ସକ୍ଲେମ୍ଡ ଗ୍ରାଣ୍ଡଫାଦର। ଯେତେବେଳେ ଶୁଣିଲେ ଗ୍ରାଣ୍ଡଫାଦର ପୁରା କ'ଣ ଆଶ୍ଚର୍ଯ୍ୟ ହେଇଗଲେ। ୟେସ୍ ସାର୍। କେଉଁ ରୋଗରେ ମରିଥିଲା ଭାଗ ଚଟି? ନିମୋନିଆ। କେଉଁ ରୋଗ? ନିମୋନିଆ। ଦ ଟାଇଗର ୱାଜ୍ ଟ୍ରାପ୍ଡ ଇନ୍ ଦ ହିଲ୍ସ ଓନ୍ଲି ଲାଷ୍ଟ ମନ୍ଥ। ଏ ଯେଉଁ ଲିଓପାର୍ଡଟା ଦେଖୁଛ, ମାସେ ହେଲାଣି ଯେଉଁଟା କ'ଣ ଆକୁ ମାସେ ପୂର୍ବରୁ ଯେଉଁଟା କ'ଣ ଯେଉଁଟାକି ଟ୍ରାପ୍ ଗୁଡ଼ିକ ଧରା ହେଇକି ଆଣି ରଖାହେଇଛି ହେଲା। ହି ୱାଜ୍ ଭେରି ଡେଞ୍ଜରିୟସ୍, ବହୁତ ମାନେ ଭୟଙ୍କର ଭାଗ। ଗ୍ରାଣ୍ଡଫାଦର କୁଡ୍ ଥିଙ୍କ ଅଫ୍ ନଥିଙ୍ଗ ଟୁ ସେ। ମାନେ ଆଉ କ'ଣ କହିବି ତାକୁ ଯେଉଁଟାକି ଭାବି ପାରିନଥିଲା କହିବା ପାଇଁ। ଦ ଟାଇଗର ୱାଜ୍ ଷ୍ଟିକିଂ ଲିକିଂ ହି ଜାନ୍। କିନ୍ତୁ ଭାଗଟି ମୋତେ ଯେଉଁଟା କ'ଣ ଷ୍ଟିକ୍ ଲିକିଂ ଚାଟୁଥିଲା ମୋର ଭାଉ ଗୁଡ଼ିକ ୱିଥ୍ ଇନକ୍ରିଜିଂ ରିଲାକ୍ସେସ୍। ମାନେ ଯେମିତି ଯେଉଁଟା କ'ଣ ଆନନ୍ଦ ରିଲାକ୍ସେସ୍ ମାନେ ପୁରା ଯେଉଁଟା କ'ଣ ଭଲ ଲାଗୁଥିଲା। ଗ୍ରାଣ୍ଡଫାଦର ଟୁକ୍ what seemed to him an edge to withdraw his hands from the cage। ଆଉ କ'ଣ କଲେ? ଗ୍ରାଣ୍ଡଫାଦର ଟୁକ୍ ବାହାର କଲେ, ଗ୍ରାଣ୍ଡଫାଦର ନେଲେ what seemed to him, ମାନେ ଯେତେବେଳେ ଦେଖିଗଲେ ମାନେ ଦେଖିବାକୁ ଗଲେ ପୁରା ଭଲ ଲାଗୁଥିଲା ଭାଗ ଦେଖିବା ମଧ୍ୟ। ଏଜ୍ ଟୁ ୱିଥଡ୍ର ହିଜ୍ ହ୍ୟାଣ୍ଡସ୍ ଫ୍ରମ୍ ଦିସ୍ କେଜ୍। ତା ହାତଟି କ'ଣ ସେହି ସମୟରେ କଥା ଚାଲିଛି ହେଲା, କିନ୍ତୁ ଗ୍ରାଣ୍ଡଫାଦର ହାତଟି କ'ଣ କରୁଥିଲା? ପଛଆଡ଼େ ଥିଲା ହେଲା। ତା ହାତଟିକୁ ସେ ଭାଗଟି ମଧ୍ୟ ଚାଟୁଥିଲା ସେମାନେ ହେଲା। ଯେତେବେଳେ କାକା ଯେଉଁ କିପର ଆଉ ଗ୍ରାଣ୍ଡଫାଦର ଯେତେବେଳେ କଥୋପକଥନ ହେଉଥିଲେ, ତାଙ୍କ ହାତଟି କେଉଁଠି ଅଛି? ଗୋଟେ ଯେଉଁଟାକି କେଜ୍ ଭିତରେ ଅଛି ହେଲା। ସେ ହାତଟିକୁ କ'ଣ କରୁଛି? ଗୋଟେ ଭାଗ ଚୋରି ଚାଟୁଛି ସେ କହୁଛନ୍ତି ହେଲା। with his face near the tigers he mumbles। ଯେତେବେଳେ କ'ଣ ଲିଓପାର୍ଡ ପାଖକୁ ଆସିଲା, ତା ଟାଇଗର କ'ଣ ଯେଉଁଟାକି ମମ୍ବଲ ଗର୍ଜନ କଲା ଆଉ ପଛକୁ ପଡ଼ିଲା। ଯେତେବେଳେ ପଛକୁ ପଡ଼ିଲା, ଗ୍ରାଣ୍ଡଫାଦର କ'ଣ କଲା? ହାତଟିକୁ ବାହାର କାଢ଼ିଦେଲା ହେଲା। ପରିଶେଷ କ'ଣ କଲେ? ଗୁଡ୍ ନାଇଟ୍ ତିମୋଥି। ଗୁଡ୍ ନାଇଟ୍ ଜଣାଇଲା ତିମୋଥିକୁ। ଆଣ୍ଡ ଗିଭିଂ ଦ କିପର ଏ ସ୍କର୍ନଫୁଲ୍ ଲୁକ୍ ୱାଲ୍କଡ୍ ବ୍ରିସ୍କଲି ଆଉଟ୍ ଅଫ୍ ଦ ଜୁ। ଆଉ କ'ଣ କରିଥିଲା? ସ୍କର୍ନଫୁଲ୍ ଲୁକ୍ ମାନେ ଯେଉଁଟା କ'ଣ ଯେଉଁଟାକି ତୁମେ କହିପାରିବ ଗୋଟେ ବିରକ୍ତି ଭାବ ଚାହାଣି ଯେଉଁଟାକି ଧରିକି ଯେଉଁଟାକି ଗ୍ରାଣ୍ଡଫାଦର ଯେଉଁଟା କ'ଣ ଶୀଘ୍ର ଜୋରୁ ଚାଲିଗଲେ। ଆଉ ଗୋଟେ ଭାଗ ଚୋରି କ'ଣ ଯେହେତୁ ମରିଗଲେ, ଯେହେତୁ ତାଙ୍କ ପୁରୁଣା ସାଥୀ, ମୋ ସାଥୀ ଯେତେବେଳେ ତୁମକୁ ଛାଡ଼ି ପଡ଼ିବ ତୁମକୁ ଯେମିତି ପ୍ରକାର ଫିଲିଂ ହେବ, ସେଇ ଟାଇପ୍ର ଫିଲିଂ କାହାକୁ ହେଇଥିଲା? ଗ୍ରାଣ୍ଡଫାଦରକୁ ହେଇଥିଲା ହେଲା। ବହୁତ ସୁନ୍ଦର ଯେଉଁଟାକି ଷ୍ଟୋରି ଲେଖିଥିଲେ କି ଆମର ରସ୍କିନ୍ ବଣ୍ଡ। ଯଦି କିଛି ସ୍ପେଲିଂ ଡାଉଟ୍ରେ ଦେନ୍ ମୋତେ କମେଣ୍ଟ ସେକ୍ସନ୍ ପଚାରିଲେ ମୁଁ ତା'ର ମିନିଂ କହିଦେବି ହେଲା। If in doubt, then ask me in comment section। then join କର ଟେଲିଗ୍ରାମ ଚ୍ୟାନେଲରେ, ତାଙ୍କ ସବୁ କ'ଣ ଯେଉଁଟାକି PDF ମଧ୍ୟ ଛଡ଼ା ଅଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ।